କେବଳ ମାନେ କାଗଜ ସେ ଏସେସ୍ କରୁ ଯେ ବିଭିନ୍ନ ବର୍ଗର ଚାଷୀମାନଙ୍କର ବାର୍ଷିକ ଆୟଟା କେତେ ଯେନ୍ ମାନେ ବି ଏ କାର୍ଯ୍ୟକ୍ରମ କେ ଆସିଛନ୍ ସମସ୍ତେ ଏ ସଭାସ୍ଥଳ କେ ମୁଁ ଆସିଯିବାର ଲାଗି ନିବେଦନ କରୁଛେ। ଆମ ମାନଙ୍କର ମଞ୍ଚର ଯେନ୍ ଡାହାଣ ସାଇଡ଼ ଅଛି ଭୁଜନି ଆଡ଼େ ଯେନ୍ ଆତ୍ମହତ୍ୟା କରିଥିବାର ପରିବାରର ସଦସ୍ୟ ମାନେ ବସବେ, ଆଉ ଏଇ ସାଇଡ଼ରେ ଗଣମାଧ୍ୟମର ପ୍ରତିନିଧି ମାନେ, ପଛ ଆଡ଼େ ଯେନ୍ ଚୌକି ମାନ ଅଛେ ସେଥିରେ ଆମେ ଯେନ୍ ମାନେ ଆଜି ଏଇ ଜାଗାରେ ଶ୍ରୋତା ହିସାବରେ ଆସିଛୁ ସେମାନେ ବସମା। ଆଉ ଏଇ ମଞ୍ଚରେ ଆମେ ଯେନ୍ ପାଞ୍ଚ ଜଣ ବିଚାରକ ମଣ୍ଡଳୀଙ୍କୁ ଆଜି ଡାକିଛୁ, ଆତ୍ମହତ୍ୟା କରିଥିବାର ପରିବାରର ସଦସ୍ୟମାନଙ୍କର ବୟାନକେ ଶୁଣିକରି ତାଙ୍କର ରାୟ ଦେବାର ଲାଗି ସେମାନେ ବସବେ। ସପନ ଆମର ସପନରେ ଅଛି, ପାହିତ ଯାଉଛି ରାତି, ନିଜେ ବଛୁଥିବା ଶାସ କଟ ଯଦି କାଢ଼ିନିଏ ପାଦ ତଳ ମାଟି, କାଢ଼ିନିଏ ପାଦ ତଳ ମାଟି। ମାଟି ବିନା ଅବସ୍ଥିତି ନାହିଁ ସାଥୀ, ମାଟିରେ ମିଶିବୁ ଦିନେ, ରକ୍ତ ଦେଇ ଆମ ମାଟିକୁ ରଖିବୁ ଭୁଲି ତ ଯାଉଲି ତୁମେ। ବର୍ତ୍ତମାନ ଏ ଜନଶୁଣାଣି କାର୍ଯ୍ୟକ୍ରମ କେ ଆରମ୍ଭ କର୍ମା। ଯେନ୍ ବିଚାରକ ମଣ୍ଡଳୀଙ୍କୁ ଆମେ ଡାକିଛୁ ଏ ଜନଶୁଣାଣିରେ ତାଙ୍କର ଗୋଟେ ନିରପେକ୍ଷ ରାୟ ଦେବାର ଲାଗି, ସେ ବିଚାରକ ମଣ୍ଡଳୀର ସଦସ୍ୟମାନଙ୍କୁ ମୁଇଁ ବର୍ତ୍ତମାନ ନିମନ୍ତ୍ରଣ କରିବି। ସୁପରିଚିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ପ୍ରଫେସର ମନୋରଞ୍ଜନ ମହାନ୍ତି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରଫେସର, ସଦସ୍ୟମାନଙ୍କୁ ମୁଁ ନିବେଦନ କରୁଛେ ସେମାନେ ମଞ୍ଚକୁ ଆସିବେ। ପ୍ରଫେସର ଦିଲୀପ ପଣ୍ଡା, ଆପଣମାନେ ସମସ୍ତେ ତାଲି ବଜେଇ କରି ଆମ ବିଚାରକ ମଣ୍ଡଳୀଙ୍କୁ ସ୍ୱାଗତ କରୁ। ଏଇ ଜନଶୁଣାଣି କାର୍ଯ୍ୟକ୍ରମ କେ ଆମମାନଙ୍କର ସଂଗଠନର ସାଥୀମାନଙ୍କର ଭିତରେ ସାଥୀ ରମେଶ ମହାପାତ୍ର, ସାଥୀ ହରବଣିଆ ଆଉ ସାଥୀ ଉମେଶ ବିଶ୍ୱାଲ ସଂଯୋଜନା କରିବେ। ଆତ୍ମହତ୍ୟା କରିଥିବାର ପରିବାରର ସଦସ୍ୟମାନେ ଆସିଛନ୍, ସେମାନଙ୍କୁ ଜଣେ ପରେ ଜଣେ ଡାକବେ, ସେମାନେ ତାଙ୍କର ବୟାନ ଦେବେ। ଆଉ ତାଙ୍କର ବୟାନକେ ଲିପିବଦ୍ଧ କରିବାର ଲାଗି ଆମ ଓଡ଼ିଶାର ସୂଚନା ଅଧିକାର ମଞ୍ଚର ଆବାହକ ସାଥୀ ପ୍ରଦୀପ ପ୍ରଧାନ ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ। ଜନଶୁଣାଣି କାର୍ଯ୍ୟକ୍ରମକେ ବିଧିବଦ୍ଧ ଭାବରେ ବର୍ତ୍ତମାନ ଆରମ୍ଭ କରୁଛୁ। ତିଲକ ଚନ୍ଦନ ଦିହେ ମାରି ଭାଇ, ପୁଷୁଛେ ଦେଶର ବାସୀ। ମୁଇଁ ତ ଗୋଟେ ଚାଷୀ, କିନ୍ତୁ ସେ ଖେଲି ଦୋଷୀ, କେତେ ଗୋଲୁ ଗୋଲା କରୁଛ ରେ ମୋତେ ଦେଇ ନେବ କେ ସିଧା ସଲଗ ଫାଶୀ।
ମୁଇଁ ତ ଗୋଟେ ଚାଷୀ କିନ୍ତୁ ସେ ଘିଲି ଦୁଷି କେତେ ଗୁଲୁଗୁଲା କରୁଛରେ ମତେ ଦେଇ ନେବ କେ ସିଧା ସଲ ଫାସି ଏ ଘରେ ସେ ଘରେ ଧାନ ଭରି ଛେରେ ଅଟେ ନାଇ ନମୁର ଟକା ଛି ବିହାର ଲାଗି କାଁ କରସି ଲାଗୁଛେ ତ ବଡ଼ି ସଖା ଲାଗ ଭନ୍ ଭନ୍ ମାଛି ସନ ସନ ଇଜଦ ମହଦ ଗଲା ଉଷୁ କଷା ଟିକେ ପାଇ ନେଇ ପାରି ପରୁଆ ପୁଅ ମୋରୁ ମଲା ଗେରେନ୍ ଗୁଲା ଦେଲା ଲାଲ ନୋଟିସ ଗେରେନ୍ ଗୁଲା ଦେଲା ଲାଲ ନୋଟିସ ଧଣ୍ଡି କାଢ଼ ଆସିବ ଭାଇ ଆରୁ ଗୁଲୁ ଗୁଲା ନେଇ କର ମତେ ଦେଇ ନେବ କେ ସିଧା ସଲ ଫାସି ମୁଇଁ ତ ଗୋଟେ ଚାଷୀ କିନ୍ତୁ ସେ ଖେଳି ଦୁଷି କେତେ ଗୁଲୁ ଗୁଲା କରୁଛରେ ମତେ ଦେଇ ନେବ କେ ସିଧା ସଲ ଫାସି ମତେ ଦେଇ ନେବ କେ ସିଧା ସଲ ଫାସି ଇ ଚାଉଲ କେ ପରଶୁଥିଲି ପ୍ରଶାସନର ହାତେ ଖଲି ହଗେରିଏ ସବୁ ଭୁଲି ଗଲେ ଦୁଇ ପଇସାର ଘତେ ଇ ଚାଉଲ କେ ପରଶୁଥିଲି ପ୍ରଶାସନର ହାତେ ଖଲି ହଗେରିଏ ସବୁ ଭୁଲି ଗଲେ ଦୁଇ ପଇସାର ଘତେ ହରି ହୋ ହରି ସୁନ ହୋ ହରି ଗୁହାରି କର୍ମି ଚେନେ ସେ ପେଟ ପୋଷା ପଏରେନ୍ ପଡ଼ିଛେ ମିଲବାଲା କରଠାନେ ଦର ଭୁଲେ ନାଇଁ ପ୍ରଶାସନ ଦର ଭୁଲେ ନାଇଁ ପ୍ରଶାସନ କଲମେ ଦଉଛେ ଭୁସି ହୋ ଭାଇ ଆର ଗୁଲୁ ଗୁଲା ନେଇ କର ମତେ ଦେଇ ନେବ କେସି କେତେ ଗୁଲୁ ଗୁଲା କରୁଛରେ ମତେ ଦେଇ ନେବ କେସି ଦାସ ଲଗ ପାସି ମୁଇଁ ତ ଗୋଟେ ଚାଷୀ କିନ୍ତୁ ସେ ଘେଟି ତୁସି କେତେ ଗୁଲୁ ଗୁଲା କରୁଛରେ ମତେ ଦେଇ ନେବ କେସି ଦାସ ଲଗ ପାସି ହୋ ପ୍ରଶାସନ ଘଟିଆ ଶାସନ ନୌକର ଚାକର ମାନେ ଚାଷୀର ନିଶ୍ୱାସ ଛାଏ କରବାରେ ପଛତେଇ ହେବ ଦିନେ ତମେ କହୁଛ କିସାନ କାର୍ଡ ଆରେ ବୟଲା ଆମେ କେନ ଘାଟର ପାନ ପିମୁ ଛିଲେ ଆଲୁଛେ ଜର ତମର କର୍ମେ ଶିକାର ଭାଗ ତମର କର୍ମେ ଶିକାର ଭାଗ ଆମକୁ ନେଇ ମିଲେ ବାସିବୁ ଭାଇ କେତେ ଗୁଲୁ ଗୁଲା କରୁଛରେ ମତେ ଦେଲେ ବୋଟେ ସିଧା ସଭାପତି ମୁଇଁ ତ ଗୋଟେ ଚାଷୀ କିନ୍ତୁ ସେ ଗେଲି ଦୁଷି କେତେ ଗୁଲୁ ଗୁଲା କରୁଛରେ ମତେ ଦେଇ ନେବ କେ ସିଧା ସଲଗ ଫାସି ମାନବ ଅଧିକାର ଉଲ୍ଲଂଘନର ତୁଡ଼େ ଯଦି ବି ନେଇ ଦେବାର ଫାସି ମାନବ ଅଧିକାର ଉଲ୍ଲଂଘନର ତୁଡ଼େ ଯଦି ବି ନେଇ ଦେବାର ଫାସି ଅଦେଖା ଅନ୍ୟ ବିଚାର ରସିଥି ବାନ୍ଧି କଲ ମତେ ଖାସି ତୁମେ ଅଦେଖା ଅନ୍ୟ ବିଚାର ରସିଥି ବାନ୍ଧି କଲ ମତେ ଖାସି ମାଟିର ତିଲକ ଚଢ଼େଇ ସରୁଛେ ରେ ମୁଇଁ ମାଟିର ତିଲକ ଚଢ଼େଇ ସରୁଛେ ରେ ମୁଇଁ ଇଠୁ ମିଲୁ ତୁମକୁ ଖୁସି ଭାଇ କେତେ ଗୁଲୁ ଗୁଲା କରୁଛରେ ମତେ ଦେଇ ନେବ କେ ସିଧା ସଲଗ ପାସି ମୁଇଁ ତ ଗୋଟେ ଚାଷୀ କିନ୍ତୁ ସେ ଘେଲି ଦୁଷି କେତେ ଗୁଲୁ ଗୁଲା କରୁଛରେ ମତେ ଦେଇ ନେବ କେ ସିଧା ସଲଗ ପାସି ମତେ ଦେଇ ନେବ କେ ସିଧା ସଲଗ ଫାସି ନଳଗଡ଼ୁ ସଗଡ଼ ଢୁଲୁ ଚଷାର ତନ୍କେ ଉଷଦ ମିଲୁ ଫୁଟୁ ଖେତେ ଖେତେ ହଲିଆଗି ତୁଟୁ ହିଦ ରହୁ ଦେଶରେ ହି ଛେକରେ ଛେକ ସେ ଜୀବନ।
ଏବଂ ବରଗଡ଼ ଜିଲ୍ଲା ଶାଖା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ସତ୍ୟାସତ୍ୟ ଉପରେ ଯେନ୍ ଜନଶୁଣାଣି କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱ ଦିଆଯାଇଥିବାରୁ ମୁଇଁ ଜୟ କିଷାନ ଆନ୍ଦୋଳନର ସମସ୍ତ କର୍ମକର୍ତ୍ତାଙ୍କୁ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଆମ ଗହଣରେ ଅଛନ୍ ବିଚାରକ ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର ମହୋଦୟ। ବିଚାରକ ଭାବେ ଆମ ଗହଣରେ ଅଛନ୍ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ। ଆମ ଗହଣରେ ବିଚାରପତି ଭାବରେ ଅଛନ୍ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ମହୋଦୟ। ଆମ ଗହଣରେ ଅଛନ୍ ବିଚାରପତି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଦିଲୀପ ପଣ୍ଡା ମହୋଦୟ। ଆଉ ଆମ ଗହଣରେ ଆଜି ଅଛନ୍ ଏ ଜନଶୁଣାଣି କାର୍ଯ୍ୟକ୍ରମର ବିଚାରପତି ଭାବେ ଅଛନ୍ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ପୂର୍ବତନ ଆବାହକ ତଥା ବରଗଡ଼ ଜିଲ୍ଲାର ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଶିରିଶ ବଲ୍ଲଭ ମିଶ୍ର ମହୋଦୟ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଆତ୍ମହତ୍ୟା କରିଥିବାର ଚାଷୀ ପରିବାରର ସମସ୍ତ ସଦସ୍ୟବୃନ୍ଦ, ଆଉ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ବୁଦ୍ଧିଜୀବୀ ତଥା ଚାଷୀମାନଙ୍କର ଉପରେ ସମ୍ବେଦନଶୀଳ ବ୍ୟକ୍ତିବୃନ୍ଦ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ। ଆମେ 20 ଜଣଙ୍କୁ ଚାଷୀ ପ୍ରତି ପରିବାରର ଯେନ୍ ମାନେ ମୃତ୍ୟୁବରଣ କରିଛନ୍, ବରଗଡ଼ ଜିଲ୍ଲାର 20 ଜଣଙ୍କ ଭିତରୁ ଆମେ ନିମନ୍ତ୍ରଣ କରିଥିଲୁ, ସେଥିରୁ 15-16 ପରିବାରର ସଦସ୍ୟ ଆମ ପାଖେ ଏବେ ଉପସ୍ଥିତ ଅଛନ୍। ଯେହେତୁ ଓଡ଼ିଶାର ସବୁଠାରୁ ବେଶୀ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲାରେ, ଚଳିତ ବର୍ଷ ବିଭିନ୍ନ କାରଣରୁ ପାଖାପାଖି 26 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଟିଭି, ବିଭିନ୍ନ ଗଣମାଧ୍ୟମ, ଖବରକାଗଜରେ ସେଇଟା ପ୍ରକାଶିତ ହୋଇଛି। ଆଜି ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର ନାଇଁ କରବାର। ଆମର ବନ୍ଧୁମାନେ ଅଛନ୍, ଗଣମାଧ୍ୟମର କର୍ମୀମାନେ ଅଛନ୍, ଆମେ ବି ଆଜି କାଠଗଡ଼ାରେ। ଗୋଟେ ପଟେ ସରକାର ସ୍ୱୀକାର ନାଇଁ କରବାର, ଆଉ ଗୋଟେ ପଟେ ଆମେ କହୁଛୁ ଯେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି, ତାଙ୍କର ପରିବାରର ଅଭିଯୋଗ କରୁଛନ୍, ତ କେନ୍ଟା ଠିକ୍ କଥା? ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଚାଷୀ ଆତ୍ମହତ୍ୟାର ରିପୋର୍ଟ ଦେବାର ଲାଗି। ଆମେ ଅନେକ ଉଦ୍ୟମ କରିଥିଲୁ ଯେ କାଁ ରିପୋର୍ଟ ଦେଇଛନ୍ ସେଟା ଜାଣବାର ଲାଗି, କିନ୍ତୁ ଆମକୁ ସେ ରିପୋର୍ଟ ନାଇଁ ମିଳିଲା। ଏବେ ଆର୍ଟିଆଇରେ ବି ମାଗିଥିଲୁ, ସେଟା ନାଇଁ ମିଳିଲା। ସେଇ ରିପୋର୍ଟ ସବୁ ଯେନ୍ ରିପୋର୍ଟ ଦେଇଛନ୍ ଜିଲ୍ଲାପାଳମାନେ, ସେଟା ବିଧାନସଭାରେ ଯେତେବେଳେ ଚାଷୀ ଆତ୍ମହତ୍ୟା ଉପରେ ଆଲୋଚନା ହେଲା, ସେ ଜିଲ୍ଲାପାଳମାନଙ୍କ ରିପୋର୍ଟ ଦିଆହେଇଥିଲା ସାରା ରାଜ୍ୟର। ଆଉ ଆମେ ବରଗଡ଼ ଜିଲ୍ଲାର 21 ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ରିପୋର୍ଟ ଦେଇଛନ୍ ଚାଷୀ ଆତ୍ମହତ୍ୟାର ଯେନ୍ ତଦନ୍ତ ରିପୋର୍ଟ, ତାର କାରଣ ଫଳାଫଳ ଆମେ ସେ ଜାଗାରେ ଫ୍ଲେକ୍ସରେ ସେଟା ଲଗାଯାଇଛେ। 21 ଚାଷୀ ପରିବାରର ସେମାନେ କେବେ ମୃତ୍ୟୁବରଣ କରିଥିଲେ, କଲେକ୍ଟର ଯେନ୍ ଦେଇଥିଲେ ତାଙ୍କର ଚିଠି ସଂଖ୍ୟା, ଆଉ ଆତ୍ମହତ୍ୟା ତଦନ୍ତର ଫଳାଫଳ, ଆଉ ଚାଷର ଲାଗି ସେମାନେ କେତେ ଋଣ କରିଥିଲେ, ଆଉ ଫସଲ ନଷ୍ଟ ହେଇଥିଲା କି ନାଇଁ ହେଇଥିଲା, ଏଇଟା ଫ୍ଲେକ୍ସ ଜରିଆରେ ତାର ସୂଚନା ଦିଆଯାଇଛି। ମୁଁ ପହିଲା ଅନୁରୋଧ କରିମି ଭଟଲି ବ୍ଲକ ଟୁକୁଲା ଗାଁର, ମୁଁ ତାଙ୍କୁ ସୂଚନା ଦେବାକୁ ଚାହୁଁଛେ। ମକ୍ସିର ମାଝି 13/10/2015 ତାରିଖରେ ସେ ଆତ୍ମହତ୍ୟା କରିଥିଲେ। ତାଙ୍କର ସ୍ତ୍ରୀ ଅଛନ୍, ଆଉ ତାଙ୍କର ପୁଅ ବି ଅଛନ୍, 55 ବର୍ଷ ତାଙ୍କର ବୟସ।
କିଛି ଦିନ ଆଗରୁ ଯେତେବେଳେ ଗଲୁ ତାଙ୍କର ପରିବାର କି ତାଙ୍କର ଘରକେ, ସେତେବେଳେ ଆମେ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲୁ, ହୁଏତ ସେଟା କେନ୍ସି ଗଣମାଧ୍ୟମରେ ବି ନାଇଁ ଆସିତେ, ମୃତ ମକ୍ସିର ମାଝିଙ୍କର ଛୋଟ ସମୟରୁ ସେ ସାତ ଆଠ ପଢୁଥିଲା ବେଳେ ତାଙ୍କର ଗୋଟେ ହାତ ନାଇଁ ଥାଏ, ସେଟା ତାଙ୍କର ଗାଁକେ ପହିଲା ପହିଲା ଲାଇନ ଆସୁଥିଲା, ଆଉ ସେ ଇଲେକ୍ଟ୍ରିକ ଖମାକେ ଚଢ଼ିଥିଲେ ସେତେବେଳେ ଇଲେକ୍ଟ୍ରିକ ଚାର୍ଜ ହେଲା, ଯେତେବେଳେ ତାଙ୍କର ହାତ ଗୋଟେ ତାମାନେ ପୁରା ପୋଡ଼ିଗଲା, ହସ୍ପିଟାଲକେ ନେଲେ, ବହୁତ ଦିନ ତକ ରଖିଲେ ତାଙ୍କୁ ତାଙ୍କର ମା ଆଉ ତାଙ୍କର ପରିବାର ଲୋକେ, କିନ୍ତୁ ସେ ହାତ ଗୋଟେ କାଟବାକେ ପଡ଼ିଲା। ଜିନିଷ ଜାଣିବାକେ ପାଇଲୁ ଆମେ, ତାଙ୍କର ତ ପାଞ୍ଚଟା ପୁଅ, ତାଙ୍କର ପରିବାରର ପାଞ୍ଚଟା ପୁଅ ମକ୍ସିର ମାଝି, ଆଉ ଯେତେବେଳେ ସେ ପାଞ୍ଚଟା ପୁଅ ଥିଲେ ତାଙ୍କର ମାନେ ଇଚ୍ଛା ଥିଲା ଗୋଟେ ଝିଅଟେ କେନ୍ଦା ତାଙ୍କର ପରିବାରକେ ଆସ୍ତା ବୋଲି, କିଛି ବର୍ଷ ଆଗରୁ ସେ ଅନେକ ଲୋକ ଅନୁରୋଧ ବି କରିଥିଲେ, ଆଉ ଆମେ ଗୋଟେ ଝିଅଟେ ପାଇଲେ ରଖୁ, ପାଞ୍ଚଟା ପୁଅ ଅଛନ୍ ବୋଲି ସେ ନିଜେ ମକ୍ସିର ମାଝି କହୁଥିଲେ, ତାଙ୍କର ପୁଅମାନେ ବି କହୁଥିଲେ। ଏନ୍ତା ଗୋଟେ ଦିନେ ସୂଚନା ପାଇଲେ ଯେ ବରଗଡ଼ର ଜଣେ ମହିଳା ତାଙ୍କର ଏବର୍ଷନ ହେଲା, ସେ ସୂଚନା ସେ ନର୍ସିଂହୋମର କର୍ମଚାରୀମାନେ ଯେଉଁ ତାଙ୍କର ଗାଁରେ କାମ କରୁଛନ୍, ସେମାନେ ଖବର ଦେଲେ ଯେ ଗୋଟେ ଝିଅଟେ ହେଇଛି, ତମେ ରଖବ ଘେସି ତାକେ, ତ ଖୁସିରେ ଗଲେ ସେମାନେ, ଆଉ ସେ ଝିଅକେ ସେମାନେ ଆଣିକି ରଖିଲେ, ଦୁଇ ପଢ଼ୁଛି ସେ ଝିଅ, ଆଉ ବହୁତ ସ୍ନେହ ତାଙ୍କର ପୁରା ନିଜର ଭଉଣୀ ଭାଇ ତାଙ୍କ ଭାଇମାନେ ସେ ସମସ୍ତେ ସ୍ନେହ କରୁଛନ୍, ଆଉ ଆଜି ଅଛନ୍ ତାଙ୍କର ସ୍ତ୍ରୀ ମକ୍ସିର ମାଝିଙ୍କର ସ୍ତ୍ରୀ ଆଉ ତାଙ୍କର ପୁଅ ଭୀଷ୍ମ ମାଝି, ସେ ବିଷୟରେ ସେ କହିବେ କାଣା ଘଟଣା ଘଟିଥିଲା। ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ରିପୋର୍ଟ ଦିଆଯାଇଥିଲା ସରକାରଙ୍କ ମକ୍ସିର ମାଝି ଘଟଣାରେ, ଦୁଇ ଚିଠି ନମ୍ବର 2694/14/10/2015 ରିପୋର୍ଟ ଦିଆଯାଇଥିଲା ଯେ ସେ 25,000 ସମବାୟ ସମିତିର ଋଣ କରିଥିଲେ, ଫସଲ ହାନି ହେଇଛି ବୋଲି ପ୍ରଶାସନ ସ୍ୱୀକାର କରିଛି, କିନ୍ତୁ ମୃତ୍ୟୁ ଫସଲ ହାନି କିମ୍ବା ଋଣ ବୋଝ ଜନିତ ନୁହେଁ, ପାରିବାରିକ କଳହ ଯୋଗୁଁ ହେଇଛି ବୋଲିକରି ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ମୁଁ ଅନୁରୋଧ କରିମି, ଘଟଣା କାଣା ହେଇଥିଲା, ମତ୍ସ୍ୟର ମାଝିଙ୍କର ସ୍ତ୍ରୀ ହଂସା ମାଝି ଅଛନ୍, ତାଙ୍କର ପୁଅ ଭୀଷ୍ମ ମାଝି ଅଛନ୍, ଚାଷ କରୁଥିଲୁ ଆଉ ପାନ୍ ଅସୁବିଧା ଲାଗି ଧାନ ମରିଗଲା, ଗଲା 13 ଦଶ ମାସ ଦିନ ବାପା କ୍ଷେତକେ ଯାଇଥିଲେ, ଆଉ କ୍ଷେତ ଫେରିଲେ ମୁଇଁ ଯେତେବେଳେ ସକାଳୁ ତ କହିକରି ଗଲେ ଯେ ତୁ ମା ଆଗେ ଭଲ ନେବାର ଅଣ୍ଟା ଦରଦ ହେଉଛେ, ଆଉ ତୋର ମା ଟିକେ ଦେଖେଇ ଆଣିବ କହିଲେ, ବୋଲେ ମୁଇଁ ବରଗଡ଼ ହଳଦି ପାଲିନ ମୋର ମାଆକେ ଦେଖେଇ ଆଣିଥିଲି, ଆଉ ତାପରେ ଦେଖେଇ ଦେଲେ ହଳଦି ପାଲି ମୋର ମା ଦେଖାଇଲେ, ତାପରେ ତାପରେ କ୍ଷେତକେ ଯାଇଥିଲେ, ଆଉ କ୍ଷେତ 9:30 ଫେରିଲେ, ଆଉ ତାପରେ ଆମେ 9:30 ଆମେ ହେଲେ ବରଗଡ଼ ହଳଦି ପାଲିନୁ ଆମେ ଘରକେ ଫେରିଲୁ, ଆଉ ଯେତେବେଳେ ଫେରିଲୁ ମୁଇଁ ବାସି ମୁଠେ ଖାଇଲି, ଆଉ ବଲଦକୁ ଘାସ ପୁଆଲ ଦେବାର ଲାଗି ଲଟା ଦେଇବା ଲାଗି ବାହାରୁଥିଲି, ସେ ସମୟଠୁ ବାପା ତାପରେ ଘରକେ ଫେରିଲେ, ଆଉ ତାପରେ ଯେତେବେଳେ ତାହାକୁ ଯେତେ ବାଧି ଦେବା ସେତେବେଳେ ତା ମୋର ଆଇକେ କହିଲେ କେ ମୁଇଁ ମା ବିଷ ଖେଇ ନେଇଯା କହିଲେ, ଯେତେବେଳେ ବିଷ ଖେଇ ନେଇଯା କହିଲେ ସାଙ୍ଗେ ସାଙ୍ଗେ ଆମେ 10 ଆମେ ହସ୍ପିଟାଲ ଆଣିଲୁ, ବୋଲେ ତାପରେ ବାଟେ ବାପାଙ୍କ ଘର ମୃତ୍ୟୁ ହେଇଗଲା। ଆଉ କଲେକ୍ଟର ନାଇଁ ଜାଣି, କଲେକ୍ଟର ଦେବି, ହଁ ତ ଆମେ ଯେତେବେଳେ ବାପାକୁ ଶ୍ମଶାନ ଗାଁକେ ନେଇଥିଲୁ ସେ ସମୟରେ ଯାଇଥିଲେ, ଆମେ ନାଇଁ ଥିଲୁ ସେ ସମୟରେ, ଘରେ ନଥିଲ, ଆମେ ଶ୍ମଶାନ ଗାଁକେ ଥିଲୁ। ଆଚ୍ଛା, ଏଇ ଯୋଉ ଗୁଡା ତମକୁ କିଏ ପଚାରିଲା, ଏ ତ ପଚାରିଥିବେ ତ ମୁଁ କ'ଣ କ'ଣ ହେଲା କ'ଣ ନାଇଁ, କିଏ ତ ତମକୁ ପଚାରିଥିବେ ଯେ କ'ଣ ହେଲା କ'ଣ ନାଇଁ, କିଏ କିଏ ତ ନା ପଚାରି ଆଜ୍ଞା ଆମକୁ ପଚାରିନାହାନ୍ତି, ନାଇଁ ପୋଲିସ, ହଁ ପୋଲିସ ପଚାରିଥିଲେ, ଇନକ୍ୱାରି କରିଥିଲେ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆଗରୁ ପୋଲିସ ପଚାରିଥିଲେ, ପୋଷ୍ଟମର୍ଟମ ରିପୋର୍ଟ ତମେ ପାଇଛ, ପୋଷ୍ଟମର୍ଟମ ରିପୋର୍ଟ ନା ପାଇବା, ନା କେସ୍ ହେଇଛି, ହଁ କେସ୍ ହେଇଛି।
କେସ୍ ବୋଲେ ତମ ବାପା କାନ୍ଦେଲେ ଏଇଟା କହିଲେ ଏଇଟା କାନ୍ଦେଲେ ମଲେ ଏଇଟା କହିଲେ କହିଲେ ଓ କେସ୍ କଲେ ତାପରେ ପୋଷ୍ଟମର୍ଟମ୍ କଲେ ତାପରେ ପୋଷ୍ଟମର୍ଟମ୍ କଲେ ନାଇଁ ତମର ଯଦି କେହି ତମକୁ କିଛି ପଚାରି ନାହାନ୍ତି ଯେ କଲେକ୍ଟର ଯେଉଁ ରିପୋର୍ଟ ଦେଲେ ସେ ଖାଲି 25,000 ସମ୍ବାଦ ସମିତି ଋଣ ଲେଖିଲେ ଆଉ ଅନ୍ୟ ଋଣ ତ କଥା ଲେଖିଲେନି କିନ୍ତୁ ସମ୍ବାଦ ସମିତି ଋଣଟା କୋର୍ଟ କାର୍ଡ ବୁଝିକି ଲେଖିଦେ ନା କ'ଣ କୀଟନାଶକ ଖୁଦିକିନା 10,000 ଟଙ୍କା ସୁନା ଗହଣା ଦେଇକି ଆଣିଛୁ ହଁ ତାପରେ କୀଟନାଶକ ଦୋକାନରୁ 16,000-17,000 ଟଙ୍କା ବା କୀଟନାଶକ ନାଇ ଯେ ତାପରେ ଷ୍ଟେଟ୍ ବ୍ୟାଙ୍କରୁ 54,000 ଟଙ୍କା ଅନା ହେଇଛି ସୋସାଇଟିରୁ 25,500 ଟଙ୍କା ଲେଖା ଅନା ହେଇଛି କିଛି ନାଇଁ ଗଣ୍ଡଗୋଳ କିଛି ନାଇଁ ଆଜ୍ଞା ଆମେ ତାପରେ କାମ କବାର ଯାଉଥିଲେ ଆମେ କାହା ହେଲେ ଗାଲି ଯୋଗାଇ ହେବୁ ଆଜ୍ଞା କିଛି ଗାଲି ଗୋଳମାଲ କିଛି ନାଇଁ ଆଉ ଗାଲି ଗୋଳମାଲ ବୋଲି ରିପୋର୍ଟ ଲେଖିଛନ୍ ବହୁତ ଦୁଃଖ ଘରେ ହଁ ଚାଷ ବାଡ଼ି ଏନ୍ତା ହେଇଛେ ଦେଖୁନ ଆଜ୍ଞା ପୁରା 5-6 ଏକର ପୁରା ମରିଗଲା ଆମର ବୋଲେ କେନ୍ତା କରି ଚଳମା କାଁ କର୍ମା ଏଠି ଲାଗ ବାଡ଼ି ସୁଜମା ଏଇଟା ତାଙ୍କର ଭାବନା ଥିଲା ଚାଷ କାମ କରିଦେବି ହଁ ମୁଁ ବଡ଼ ପଦକ ସାନ ଭାଇ ସବୁ ସାନ ଭାଇ 14 ବର୍ଷ ହେଇଥିବ 14-15 ବର୍ଷ ହେଇଥିବ ହଁ ନାଇଁ ସାନ ଭାଇ ଆଉ ସାନ ଭଉଣୀ ପଢ଼ୁଛନ୍ ଆଉ ମୋର ମଝିଆ ଭାଇ ସେ ପଢ଼ୁଥିଲା ଏବେ ପଢ଼ା ଛାଣିଛେ ଆଉ ମୋର ଜାଁଲା ଭାଇ ଦୁଇଟା ସେମାନେ ଅସୁବିଧା ଲାଗି କୁଲି ଲେବର କାମ କରିଯାଉଛନ୍ତି ଆଜ୍ଞା ହଁ ଲେବର କାମ କରି ନା ଆମର ଆମର ପାଖରେ ହସ୍ପିଟାଲ ତିଆରି ହେଉଛି ସେଥିରେ କାମ କରୁଛି ନା ଆଜ୍ଞା ନା ମାଗିଛେ ଧାନ ଚଉଲ ହେ ଆମେ ଫେରାସୁଁ ସେଟା ସବୁ ଧାନ ମୋଡ଼େ ମୁଡ଼ାରେ ବିକ୍ରି ହେଇ ସାରିଲେ ତାପରେ ଫେରି ଆସି ଯେ ନା ମାଗି ନା ଆସି ମାଗି ନା ଆସି ଆଜ୍ଞା ସେ ଟାଇମ ନାଇଁ ହେଇଥାଏ ବୋଲେ ନା ତମେ ଗୋଟେ କଲେକ୍ଟରଙ୍କୁ ଲେଖିକି ଦବ କି ଏଇ ଯୋଉ କଲେକ୍ଟର ମାନେ ଏଇ ଯୋଉ ରିପୋର୍ଟ ଦେଇଛନ୍ତି ତମ ପରିବାର ଗଣ୍ଡଗୋଳ ଥିଲା ବୋଲି ତମେ ଗୋଟେ ଲେଖିକି ଜିଲ୍ଲାପାଳଙ୍କୁ ଦବ କି ଯେ ଆପଣ ଆମେ ଦେଖିଲୁ ଆମେ ଶୁଣିଲୁ ଜିଲ୍ଲା ବିଧାନସଭା ଦିଆଯାଇଛି ପାରିବାରିକ କଳରୁ ମୋ ବାପା ମୃତ୍ୟୁ ବରଣ କରିଛନ୍ତି ବୋଲି ମୁଁ ଏହାର ପ୍ରତିବାଦ କରୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆମ ପରିବାରରେ କୌଣସି କଳହ ନାହିଁ ଏଇ କଥା ଲେଖିକି ଜିଲ୍ଲାପାଳଙ୍କୁ ଦବ କି ଗୋଟେ ଆଫିଡେଭିଟ୍ କରିବ ଜିଲ୍ଲାପାଳଟା ମିଛୁଆ ଜାଣୁ ଗୋଟେ ଆଫିଡେଭିଟ୍ ଦିଆଯାଉ ଆଫିଡେଭିଟ୍ ଦେଇ କହିବେ 8-15
ସେ ଷୋଳଟା ଲେଖିଦେଇ ଆମେ ସେଦିନ ପଚାରିଥିଲେ ଚଉବନ ଷୋହଳ ଦଶ ଯାଏ ଏଇଟା ଚଉବନ ଷ୍ଟେଟ୍ ବ୍ୟାଙ୍କର ଅଛି କାଗଜ ଚଉବନ ହଜାର କେତେ ଟଙ୍କା କହିଛନ୍ତି ଷୋହଳ ଦଶ ଯାଏ ଚଉବନ ହଜାର ଚଉଷଠି ଟଙ୍କା ଆମର ପଚାରିବାର କଥା ଯେ ଷ୍ଟେଟ୍ ବ୍ୟାଙ୍କର ଯୋଉ ଚଉବନ ହଜାର ଅଛି ବାକି ତାଙ୍କ ଲୋକ ଆସିକିରି ତୁମକୁ ମାଗିଛନ୍ତି କି? ହଁ ଥରେ ହେଇଥିଲେ ଯେ କେବେ କେବେ ଆସିଥିଲେ କେତେ ତାରିଖ ସୋ ନେବା ତାରିଖ ନାହିଁ ଏ ଘଟଣାରେ କେତେ ଦିନ ପୂର୍ବରୁ ଆସିଥିଲେ ମାଗିବାକୁ? ତାପରେ ବାପା ବଞ୍ଚିଥିଲେ ହେଇଥିଲେ କେବେ କେବେ ଆସିଥିଲେ କେତେ ମାସ ପୂର୍ବରୁ? ଗଲା ବର୍ଷ ନୋଟିସ ନୋଟିସ ସେଇଟା ମୁଁ ସ୍ୱର୍ଣ୍ଣ କରି ଆଜ୍ଞା ବାପା ଆଣିଥିଲେ ମୁଁ ସ୍ୱର୍ଣ୍ଣ ଆଉ ସୋସାଇଟି ଲୋକ ସେମିତି ମଗେଇଛନ୍ତି ସୋସାଇଟି ଲୋକ ସୋସାଇଟି ତମ ଗାଁରେ ନା ଆଉ କୋଉ ଗାଁରେ? ଚଡ଼େ ଗାଁରେ କୋଉ ଗାଁରେ? ଚଡ଼େ ଗାଁ ମାନେ ଆମର ବୁଝିବା କଥା ଯେ ଏଇ ଯୋଉ ଋଣ ଯୋଗୁଁ ତ ମନ ଖରାପ ହେଇଛି ବୋଲି ଆମେ ଭାବୁଛୁ ଫସଲ ହେଲାନି ଋଣ ଶୁଝିପାରିଲେନି ଆମେ ପଚାରୁଛି ଋଣ ଦବା ପାଇଁ କିଏ ଆସିକିରି ଚଞ୍ଚଳ ଦିଅ ନହେଲେ ଆମେ ତମକୁ ତମର ତମ ବିରୁଦ୍ଧରେ କିଛି କରିବୁ ଏମିତି ଆସିକିରି କିଏ କହିଥିଲେ କି? ନା ନା କିଏ ନ କହିଲେ ମହାଜନ ଠୁ କେତେ ଆଣିଥିଲେ? ଆଚ୍ଛା ଦେଖନ୍ତୁ କଲେକ୍ଟରଙ୍କ ରିପୋର୍ଟରେ ମଧ୍ୟ ବି କଲେକ୍ଟର ମାନୁଛନ୍ତି ଫସଲ ହାନି ହୋଇଛି କିନ୍ତୁ ପାରିବାରିକ କ'ଣ ରହୁଛି ଗୋଟେ ଦେଖିକି ଦିଅ କଲେ ଶୁଣନ୍ତୁ ସେଠି ଲେଖିଛନ୍ତି ଫସଲ ହାନି ହେଇଛି ଏଠି ଲେଖିଛନ୍ତି ଫସଲ ହାନି କିମ୍ବା ଋଣ ବୋଝ ଯୋଗ ନୁହେଁ ପାରିବାରିକ ଦଶ ହଜାର ଆଉ ଘର ଚଳିବା ପାଇଁ 20,000 ଆଉ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନରୁ
ନା ଆଜ୍ଞା ଗାଁ ଏଇଠି ଆମର ଅଧା କାର୍ଡ଼ରେ କାମ ଅଧା ପଟାରେ ବାବା କହୁଥିଲେ ଅଧା ପଟାରେ ଯାହା ଅଛି ଅଧା ପଟାରେ ପୁରା ହେଇ ହଁ କହିଲେ ଆମେ ସେଥିରେ ବାପା ଯେତେବେଳେ ବଞ୍ଚିଥିଲେ କହୁଥିଲେ ଯେ ଆମର ଅଧା ପଟା ପୁରା ହେଇଛି ଅଧା ପଟା ମିଜା ହେଇଛି ସେଥିପାଇଁ ଉଣେଇଶ ଜୁଲାଇ 2015 ଘଟଣା କଦଲିପାଲିର ହରିହର ବୁଦ୍ଧିଆ ପିତା ବାଲମୁକୁନ୍ଦ ବୁଦ୍ଧିଆ ସେ ଆତ୍ମହତ୍ୟା କରିଥିବା ତାଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ ଆଉ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଯେନ୍ ରିପୋର୍ଟ ଦେଇଛନ୍ ଚିଠି ନମ୍ବର 269 ତାରିଖ 14/10/2015 ତାର ତଦନ୍ତର ଫଳାଫଳ ହେଉଛି ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ନୁହେଁ ଝିଅର ଚାକିରିକୁ ନେଇ ମାନସିକ ଚାପ ଯୋଗୁଁ ଆଉ ତାଙ୍କ ଋଣ 1.5 ଲକ୍ଷ ଟଙ୍କାରେ ତାଙ୍କର ଜମି ବନ୍ଧା ପଡ଼ିଛି ଆଉ ଫସଲ ହାନି ହୋଇନାହିଁ ବୋଲିକିରି ପ୍ରଶାସନ ରିପୋର୍ଟ ଦେଇଛି ମୁଁ ତାଙ୍କର ସ୍ତ୍ରୀ ଅଛନ୍ ହେମବତୀ ବୁଦ୍ଧିଆ ସେ ବର୍ତ୍ତମାନ ସେ ଘଟଣା ବିଷୟରେ କହିବେ ମୁଇଁ କଦଲିପାଲି ବ୍ଲକ କଦଲିପାଲି ଗ୍ରାମ ମୁଇଁ ହେମବତୀ ବୁଦ୍ଧିଆ ମୋର ସ୍ୱାମୀ ହରିହର ବୁଦ୍ଧିଆ ମୁଇଁ କଦଲିପାଲି ଗ୍ରାମ ନୁ ଆସିଛେ ମୋର ଝିଅ ତିନିଟା ମୋର ସ୍ୱାମୀ ଚାଷୀ ଋଣ ବ୍ୟାଙ୍କ ମାନଙ୍କନୁ କରିଥିବାରୁ ଆଜି ମୋର ଏ ଅବସ୍ଥା ଚାଷୀ ଋଣ ବ୍ୟାଙ୍କ ମାନଙ୍କନୁ ମୋର ଘରକେ ମାଗିଗଲେ ଚାଷୀ କେସ୍ ଦେମୁ ତୁମର ନାଁ ଆଜି କେସ୍ ଚାଷୀ ଋଣ ନେ ଶୁଲେ ତୁମର ନାଁ କେସ୍ ଦେମୁ ନହେଲେ ବୋଲିକରି କହିଲେ ମୋ ସ୍ୱାମୀ ଅତି ଚିନ୍ତାଧାରାରେ ପଡ଼ିଲେ ଆରୁ ତାଙ୍କର ସବୁ ପାସ୍ ବହି ମାନେ ବରପାଲିନୁ ନେଇକରି ସବୁ ଚିରି ନେଇଛନ୍ ଘରକେ ନାନି ଅଭି ଚିନ୍ତାଧାରାରେ ପଡ଼ିଛନ୍ ହେଲେ ମୋ ଝିଅ ସସ୍ମିତାର ଲାଗି ପଇସା ଆମେ ଦେଇଥିଲୁ ଚାକିରିର ଲାଗି ସେ ଯେମାନେ ଆମକୁ ଫିରେଇଛନ୍ ସେମାନେ ସବୁ ପଇସା ଫିରେଇଛନ୍ ସେଥିର୍ ଲାଗି ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି ଚାଷୀ ଋଣ କରିଥିବାରୁ ମୋ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି ମୋର ତିନି ଝିଅ ଗୋଟେ ଝିଅ ବିବାହ କରିଛେ ମୋର 1.5 ଲକ୍ଷ ଜମି ବନ୍ଧା ପକେଇ କରି 1.5 ଲକ୍ଷ ଟଙ୍କାକେ ମୋର ସ୍ନେହଲତା
আজির মোর এই চাষের ঋণ লাগি অবস্থা মতে আজি ইনকে আসবার কে পাল্লা মুই আজি মোর নিকে কলেক্টর ভেল যাই যাই নাই মোর নিকে তহসিল যা যাইছন পঠাইছন মুই সব ঋণ কইছে কেনসি ঋণ ভি লেখি নাহি ইহারে কেনসি ঋণ বাবদ নেনে লেখি মো স্বামী চাষি ঋণ করেছন মোর গাঁ নো কদলিপালি গ্রাম নো যেতেবেলে চাষ ক্ষতি হয়েছিলা কদলিপালি গ্রামর চাষ জমি পেটা কুহি যাবার সব চাষী মানে পয়সা পাইছন মোর স্বামী হরিহর বুধিয়া পয়সা নে পাই মোর স্বামী কে কেনসি হালত নভিল কে নে দেখবা আজি মোর এই চাষী ঋণ নে দেইছিলে মোর আজির এই অবস্থা নে হইতিতা আজি মুই মোর জি আগে আগে পছে মোর জি মানে ওছন মোর আগে পছে কি হবিল মতে সাহায্য করবার লাই নেন মে আজি একলা আইছে মোর জি আর ইনো বুধি হ্যালো সব মোর কত জন কত পিলা তিনটা জি ওছন আজি মোর জি মই বিবাহ করছি তারপর তারপরে সস্মিতা কত বর্ষ বিয়ে ফাইনাল করছি চাকরি করনি তা চাকরি পেয়ে লাগিছিল নাই দাই তাক পয়সা ফিরাই ছন সে মানে ফিরাই ছন সে তা সব গাল লুকে তোদিন দান নিয়া কইছন ঋণ বাবন তার বাপা ঋণ আইন দিলে সে মানে পয়সা সব ফিরাই ছন ঋণ মাগি এলে যেতে বলে মোর স্বামী কে ঋণ মাগবার লাগি তোমার না তো কে সে বাসে রো রো মা মাটি কে রো পাঞ্জাব ন্যাশনাল ব্যাংক নু 50,000 নু আইনজন সোসাইটি নু 50,000 আইনজন বারো স্টেট ব্যাংক নু আইনজন মিনিমাম চাকরি পাই কিছু পয়সা আনি কাউ দেইছিল তৃতীয় চাউল বিক্রি করে আমার জমিন করুছ কিন্তু এই দেড় লক্ষ ঋণ কথা জানি সরকার মানে কলেক্টর রিপোর্টরে অছি দেখুন কলেক্টর রিপোর্টরে অছি দেড় লক্ষ ঋণ কথাটা জমি বন্ধা পড়ছি রমা রমা এথর তোমার ফসল আনি হয়নি পেটা সব তার ভাল হয়ে ধান চারটা আমি পাই না
ନାଇଁ ନାଇଁ ଫସଲ ହାନି ହେଇନି କଲେକ୍ଟର ଯାଇଛନ୍ ଆମର ଘରକେ ତହସିଲଦାର ଯାଇଛନ୍ କଲେକ୍ଟର ଯାଇ ନାଇଁ କଲେକ୍ଟର ଯାଇଛନ୍ ମୋର ମୁହେ ଶୁଣିଛନ୍ ନାଇଁ ନାଇଁ ଚକଡ଼ା ଲାଗିଥିଲା ଗାଁ ଆଗେ ପଇସା ପାଇଛନ୍ ଆମେ ପାଇନି ମୁଇଁ କେସ୍ କରି ନା ପାରେ ମୋର ଆଗେ ପଛେ କିଏ ନେ ଆଜ୍ଞା ମୁଇଁ ତମକୁ ଯାହା କରୁଛେ ମୁଇଁ କେସ୍ ତାଙ୍କେ ବି ମୁଇଁ ଠିଆ ହେଇ ନା ପାରେ ମତେ ସାହାଯ୍ୟ କରବା ଲାଗି କିଏ ବିଲି ନ ମୋର ଋଣ ବୁଦ୍ଧି ହେଲାନି ତ ରାସନ କାର୍ଡ ଚାଉଳ ବିକ୍ରି କରି ଔଷଧ କିଣି ସରକାର କି ସାହାଯ୍ୟ ଦେଇଛନ୍ତି ସରକାର ତହସିଲଦାର ଦେଇଛନ୍ ₹10,000 ଆଉ ଆହୁରି କିଏ ନେ ଦେଇଛେ ନୁ ଇଟା ₹2,000 ସେ ତଣ ଦେଇଛ ଓ ହରିଶ୍ଚନ୍ଦ୍ର ହଁ ନାଇଁ ହ୍ୟାଲୋ କାହିଁକି ତମକୁ ସାହାଯ୍ୟ ମିଳିଲାନି ତମେ କହିଲ ଯେ ଆର ଗାଁକୁ ସାହାଯ୍ୟ ମିଳିଲା ସେ ତମକୁ ମିଳିଲାନି କାହିଁକି ସରକାରୀ ସାହାଯ୍ୟ କିଏ କରି ନେ ମିଳିଲା ଯେ ତହସିଲଦାର ₹10,000 ଦେଇଛନ୍ ଆର ଆମକୁ ତ କିଏ କିଛି ନେ କହି କେମିତି ଶୁଣନ୍ତୁ ତୁମର ସରପଞ୍ଚ ସମିତି ସଭ୍ୟ ଶୁଣନ୍ତୁ ଏମାନଙ୍କୁ କହିଥିଲ ନା କିଛି ସବୁ ଏମଏଲଏ କି ବି କହିଥିଲ କିଏ କିଛି ସାହାଯ୍ୟ ନାଇଁ କଲେ ଏମଏଲଏ ଦେଇଛନ୍ତି କିନ୍ତୁ ଏମଏଲଏ ତାଙ୍କ ତରଫରୁ ଫୁକନ୍ କେ ଯାଇଥିଲେ ଆମର ଘରକେ କିଛି କିଛି ସାହାଯ୍ୟ କର ମୋର କିଛି ବି କେନ୍ତା କର୍ମି କାଣା କର୍ମି କିଛି ମୋର ଶୁଣିଲେ ନି କଥା ଆଚ୍ଛା 4 ବର୍ଷ ହେଲା ଆମେ ଜମି ବନ୍ଧା ଦେଇଛ ଯାହାକେ ବନ୍ଧା ଦେଇଛ ସେ ଚାଷ କରୁଛ ତମେ ନାଇଁ କରବା ତମେ ଚଲୁଛ କେମିତି କରି ତାର ବାପା ସେ ମଜୁରୀ କାମିଲ କରନ ଯାହା ସେ ଆମେ 1.5 ଏକର କରୁଥିଲୁ ତମେ 1.5 ଏକର କରୁଛ 4 ଏକର ତମର ବନା ଦେଇଛ 1.5 ଏକର ବନା ଦେଇଛୁ ଏ ବନକି ଆଇନଟା ନାଇଁ ଚଲବାର ଆମର ଦେଶେ ଏଟା ଯାଇଛନ୍ତି ନାଇଁ ଲେଖା ପଢା ନେ ହୋଇସ ଯେ ତେଣୁ ୟାଙ୍କୁ ମିଳୁନି ଏ ପାର୍ଟି ଇଏ ଯୋଉ ପାର୍ଟିକୁ ସମର୍ଥନ କରନ୍ତି ସେଇଥିପାଇଁ ୟାଙ୍କୁ ମିଳୁନି ଏଇଟା ଏଇଟା କଣ କଣ ଏ କଥା ପଛେ ତାର ବାପା କାଗଜ ପତର କହିଥିଲେ ଯେ ସେ ବେଟା ଯେନ୍ କହିଲା ଗାଁ ନୁ ଯେନ୍ ପଇସା ପାଇଥିଲେ ଆର ଆମେ ଆର ପଇସା ନେଇ ପାଇ ଝିଅମାନଙ୍କୁ ପଢେଇକି ରକ୍ଷା କର ଝିଅମାନଙ୍କୁ ପଢେଇକି ରକ୍ଷା ଯାଅ ଝାରପାଲି ଗାଁର
କୃଷ୍ଣଚନ୍ଦ୍ର ସାହୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଥିଲା। ଆଉ ତାଙ୍କର ପରିବାରରୁ ଅଛନ୍ତି ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ ଆଉ ପୁଅ ରାଜେନ୍ଦ୍ର ସାହୁ। ଅମ୍ମାବନା ବ୍ଲକ ଝାରପାଲି ଗାଁର କୃଷ୍ଣଚନ୍ଦ୍ର ସାହୁ, ସେଇଟା ଏ କଲେକ୍ଟରଙ୍କ ରିପୋର୍ଟରେ ନାଇଁ ନ, ଯେନ୍ ଆମର 21ଟା ଯେନ୍ ଦେଇଛନ୍ତି ରିପୋର୍ଟ, ସେ ରିପୋର୍ଟଟି ନାହିଁ। ସେ ତାଙ୍କର 2.5 ଏକର ଜମି ଅଛି ଆଉ ସେ କହିବେ ସବୁ ଜିନିଷ। ବିନୋଦିନୀ ସାହୁ ଆମର 2.5 ଏକର ଜମି ଅଛି ଆଉ ଆମେ ଚାଷ କରୁଥିଲୁ। ମୋର ବାପା ବ୍ୟାଙ୍କ ଟିକେ ଦେଇଥିଲି ବେଲେ ବ୍ୟାଙ୍କ ମ୍ୟାନେଜର କହିଲା ପଇସା ଲୋନ୍ ଦେମି କହିଲା, ବେଲେ ଆମେ ସେଟା ଶୁଝିନେଲୁ, ବେଲେ ପଇସା ଉଧାର ଆଣିକରି ସେଟା ଶୁଝିନେଲୁ, ବେଲେ ଲୋନ୍ ନା ଦେଲା, ବେଲେ ଆମେ ମୋ ନାନୀକେ ବିହା କଲୁ, ବେଲେ ସବୁ ଜମିନ୍କେ ଗହନା ମାରିଲୁ 80,000 ଟଙ୍କା ଦି ଆଉ 80,000 ଟଙ୍କା ଦେଇ ଗହନା ମାରିଲୁ ଆଉ ଆମେ ବୁଲୁଛୁ ଧାନ ଆଉ ତାହାକେ ବଟେ ଦେଉଛୁ ଆମେ ବଟେ ରଖୁଛୁ। ଏ ବର୍ଷ 10 ବସ୍ତା ଧାନ ହେଇଥିଲା ଯେ ତାହାକେ 5 ବସ୍ତା ଦେଇଛୁ ଆଉ 5 ବସ୍ତା ଅଛି ଘରେ ଆଉ ଘର ବନାଲୁ ଯେ 30,000 ଟଙ୍କା 26,000 ଟଙ୍କା ଫକୀର ପଟେଲ ଆଣିଥିଲୁ ଆଉ ସରିଆନୁ 30,000 ଟଙ୍କା ଆଣିଥିଲୁ ଆଉ କରୁଣା 20,000 ଟଙ୍କା ଆଣିଥିଲୁ ଭୁକ୍ତା। ଅଶୀ ହଜାର ଜମିନ ଗହନା ଦେଇଛେ କାଗଜ ଗୋଟେ ଦେଇଛ ପଟେଲ ସରିଆ ଦୁଧ ନୁହେଁ ଘରର ସେମାନେ ଇନ୍ଦିରାବାସ ପାଇଥିଲୁ ଇନ୍ଦିରାବାସ ପାଇଥିଲୁ ଝିଅ ଗୋଟିଏ ପୁଅ ଏଇ ବର୍ଷ ଆରମ୍ଭ ହେଲା ପରେ ଆତ୍ମହତ୍ୟା ପରେ
ଏଇ ଯେଉଁ ଘଟଣା ପୂର୍ବରୁ କିଏ ଆସିକିରି ଡାକିକିରି ଋଣ ସୁଝ ବୋଲି କିଏ କେହି କହୁଥିଲେ କି କେହି କହିନାହାନ୍ତି? ଏସ୍ଏଚ୍ଜି ଲୋନ୍ ଟା ତ ଏବେ ନେଲେ ୟା ପରେ ନା ଘଟଣା ପରେ, ଆଗରୁ ନେଇଥିଲ? ସେଟା କେତେ ନେଇଥିଲ? 20,000 କରୋନା ଗ୍ରୁପ୍, ସେଟା କେତେ ଦିନ ତଳେ ନେଇଥିଲ? କାହିଁକିନା ସେ କଥା ଏତେ ଲେଖା ହେଇନି, ମାନେ ଏଥିରେ ଗୋଟେ ଲେଖା ହେଇଛି ଯେ ଯିଏ ଉଦ୍ଧାର ଦେଇଥିଲେ ସେମାନେ ପଇସା ବାରମ୍ବାର ମାଗୁଥିଲେ, କିଏ ମାଗୁଥିଲା? ଯୁଧିଷ୍ଠିର ପ୍ରଧାନ, ହଁ ନାଇଁ ସେ ଯୋଉ ଯାହାଙ୍କ ଜମି ଅଧା ବନ୍ଧକ ଦେଇଥିଲ ସିଏ ନା ଆଉ ଆଉ ଜଣେ, ତାଙ୍କଠୁ କେତେ ଆଣିଥିଲେ ସେଟା ବି ଲେଖା ହେଇନି ଏଠି? ଆଚ୍ଛା ଏଇ ମନି ଲଣ୍ଡର, ଆଚ୍ଛା ଆଚ୍ଛା, ଓ ଯୋଉ SBI ଲୋନ୍ ପେ 30,000, ଆଚ୍ଛା ଆଚ୍ଛା ଆଚ୍ଛା, 30,000 ତାଙ୍କ ସେ ଯୋଉ ଦେଇଥିଲେ ସେ 30,000 କିଛି ସୁଝା ହେଇନି? ବାବୁ ତମେ ଏ ସବୁ ଘଟଣାକୁ ଗୋଟେ ଦରଖାସ୍ତ ଭଳିଆ ଲେଖିକିରି ଯେତେ କଥା କହିଲ ଯେ ଫସଲ ହାନି ହେଇଛି, ଏମିତି ହେଇଛି, 60 ବସ୍ତା ଜାଗାରେ 10 ବସ୍ତା ମିଳିଛି, 10 ବସ୍ତାରୁ 5 ବସ୍ତା ତମେ ବିକିକିରି କିଛି ସୁଝିଛ, ଆଉ 5 ବସ୍ତା ଅଛି ଚଳିବା ପାଇଁ, ଆଉ ତାପରେ ଏସବୁ କଥା କୋଉ ଘଟଣା କେମିତି ଘଟିଲା ଏସବୁ ଏମାନେ ସବୁ ଲେଖିକିରି ଆପଣଙ୍କୁ ଦେଇଛନ୍ତି? ହଁ, ଯୋଉଠି ଯୋଉମାନେ ପାଠ ପଢିଛ ତମ ପରିବାର ତରଫରୁ ଗୋଟେ ଲେଖିକିରି ଦିଅ ଯେ ଏଇ ଅବସ୍ଥା ଆମର, ତାର 5 ବସ୍ତା ବିକି ନାହାନ୍ତି, 5 ବସ୍ତା ସେ ଯାହାକୁ ଜମି ବନ୍ଧା ଦେଇଛନ୍ତି ତାକୁ 5 ବସ୍ତା ଧାନ ଦେଇଛନ୍ତି, ସେ 5 ବସ୍ତା ତାକୁ ହି ଦେଇଛ? ଆଚ୍ଛା, ମାନେ ଅଧା ଯାହା ହବ ଅଧା ତାକୁ ଦେବେ, ଅଧା ରଖିବେ ଆଉ? ଆଚ୍ଛା ବାସ୍, ହଁ ମାନେ ସୁଧ ସୁଧ ବାବଦ ଆଉ ସେଇ ବନ୍ଧା ଜମି ବାବଦ, କାରଣ ସେ 80,000 ଟଙ୍କା ସେମିତି ଅଛି, ଯୋଉ ପର୍ଯ୍ୟନ୍ତ 80,000 ଟଙ୍କା ସୁଝି ନାହାନ୍ତି ଯାହା ଅମଳ ହବ ତାର ଅଧା ତାକୁ ଦେବେ, ଜମିର ମାଲିକ ବର୍ତ୍ତମାନ ସିଏ, ଏବଂ ତାଠୁ ସିଏ ଭାଗ୍ୟରେ ଇଏ କରୁଛି କଣ ଭାଇ? ଗାଇସିଲେଟ ବ୍ଲକ କେରମେଲି ଗାଁର ପ୍ରେମରାଜ ବାରିକ, ପିତା ଭାଗିରଥୀ ବାରିକ, 1/11/2015 ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଥିଲା। ତାଙ୍କର ଭାଇ ଶ୍ରୀପତି ବାରିକ ସେ ଅଛନ୍, ହାଜର ହେଇଛନ୍। ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ଯେନ୍ ରିପୋର୍ଟ ଦେଇଥିଲା ଦିଆହେଇଥିଲା ସେଥିରେ ସେ ଲେଖିଛନ୍, ଫସଲ ହାନି ହୋଇନାହିଁ, ଋଣ ନାହିଁ, ଆଉ ଚିଠି ନମ୍ବର 2/9/7/3/11/2015 ଦେଇଥିଲେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଆଉ କାରଣ ଲେଖିଛନ୍ ଯେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ମୃତ୍ୟୁ ହେଇଛି। ତାଙ୍କ ଭାଇ ଶ୍ରୀପତି ବାରିକ କାଣ ସେ ଘଟଣା ହେଇଥିଲା କାଣ ସେ ବିଷୟରେ କହିବେ? ଆମେ ମୋ ବାପାଙ୍କର ଆମେ 3 ଭାଇ, ସେ ଥିଲେ ସାନ ଭାଇ ପ୍ରେମରାଜ ବାରିକ, ଆଉ 4 ବର୍ଷ
ତାଙ୍କ ବିହା ସରିଲା କି ସମସ୍ତେ ଅଲଗା ଅଲଗା ଥିଲୁ 4 ବର୍ଷ ହେଲା ଆଉ ତାଙ୍କର ଛୋଟ ଛୋଟ ଛୁଆ 2 ଅଛନ୍ତି 2 ଝିଅ ତାଙ୍କ ସ୍ତ୍ରୀ ବି ଖରାପ ହେଇଯାଇଥିଲେ 2 ବର୍ଷର ଆଗ୍ରୀରୁ ଆଉ ଗଲା ବର୍ଷ ତାଙ୍କର ଚାଷ ରୁଇଥିଲେ ସେଟା ଚକଡ଼ା ପୋକ ପୋକା ଲାଗିକରି ଟିକେ ଖରାପ ହେଇଥିଲା ଆଉ ଏ ବର୍ଷ ତ ସବୁ ମରିଯାଇଛି ଆଉ କେମିତି କରି ସେ ଛୁଆମାନଙ୍କୁ ପୋଷିପାରମି କାଁ ଏନ୍ତା ବୋଲିକରି ଭାବିକରି କେତେ ଯିବରି 20 ପି ନେବରେ ମରିଗଲେ ଆଉ ଲୁନ୍ ବି ସୋସାଇଟିରୁ ଆଣିଥିଲେ ଆଉ କାରଖାନ ଆଣିଥିଲେ ଯେ ସେଟା ତ ଆମେ କିଏ ନି ଜାଣିପାରେ ହେତେ ଲୋନ୍ କେତେ ଆଣିଥିଲେ ଲୁନ୍ 33 ଆମର ସୋସାଇଟିରୁ ଗତ ବର୍ଷ ଭିତରେ ରୁଆ କରିଥିଲା ତାର ଜମି ସବୁ ସେ ମହିଷା ରୋଗ ଲାଗିକରି ସଫା ହେଇଯାଇଥିଲା ତାର ସ୍ତ୍ରୀ ବି ଆଗରୁ ମରିଯାଇଥିଲା ଝାଡ଼ା ବାନ୍ଧିରେ ବାକି ତାର 2 ଛୁଆ ଅଛନ୍ ଗୋଟେ 4 ବର୍ଷର ଛୁଆ ଗୋଟେ 2 ବର୍ଷର ଛୁଆ 2 ଝିଅ ଅଛନ୍ ଆର ତାର କିଏ ନେଇନ ଆଗରୁ ତ ବେଶୀ ମଦ ପିଉଥିଲେ ହଁ ଆକ୍ଚୁଆଲି ସେଠାରେ ଯେତେବେଳେ ପୋଲିସ ଇନକ୍ୱାରି ରିପୋର୍ଟ ଥିଲେ ମୁଇଁ ବି ସେ ଜାଣିଥିଲି ଆଉ ସେ ସେତେବେଳେ ସେ ଥିମେଣ୍ଟ ଖାଇକରି ମରିଛି ଆଜ୍ଞା ସବୁ ମରିଯାଇଛି ତାର 2 ଛୁଆ ଅଛନ୍ତି କେବଳ ଆଉ କିଏ ନେଇ ତାକୁ ପୋଷିପାରିଲେ ସେ ତାର ମା ବାପା ଯେ ବୁଢା ବୁଢ଼ୀ 2 ପାଖେ ଅଛନ୍ତି ଇନକ୍ୱାରି ରିପୋର୍ଟ ଇନକ୍ୱାରି ଦେଇଥିଲେ ଆମର କୃଷି ଗ୍ରାମ ସେବକ ଦେଇଥିଲେ ଷ୍ଟାଫ୍ ଧରିକି ହଁ ଟୋଟାଲ ସମ୍ପୂର୍ଣ୍ଣ ମରୁଡ଼ି ବୋଲି ସେ ଲେଖିଛନ୍ତି ଆମ ସାମ୍ନା ଆମେ ସିଗ୍ନେଚର ବି କରିଛୁ ହଁ ଇଏ ଆମର ଗ୍ରାମ ସେବକ ଲେଖିଛନ୍ତି ହଁ ୟା ପୂର୍ବରୁ ପ୍ରପର୍ଟିଂ ବି ହେଇସାରିଛି ଆମ ଗାଁ ସମ୍ପୂର୍ଣ୍ଣ ମରୁଡ଼ି 70% ମରୁଡ଼ି ଆମ ଗାଁ ହେଇଛି ହଁ 73% ଆମ ଗାଁ ହେଇଛି ପ୍ରପର୍ଟିଂ ରିପୋର୍ଟ ଅଛି ଗୋଟେ 4 ବର୍ଷ ବଡ଼ ଝିଅ ହେପି ଖୁସିର 2 ବର୍ଷ ଅସୁବିଧାର କହିଲେ ଆମେ କହିଲୁ କିଛି ପଇସା ଏମାନଙ୍କୁ ମିଳିବା କଥା ରେଟ୍ ପ୍ରସ୍ତାବରୁ ସେ କହିଲେ 10,000 ଟଙ୍କା ମିଳିବା ବୋଲି ତାପରେ ଆମେ ଅଫିସ୍କେ ଯେତେବେଳେ ଗଲୁ ସେ କହିଲେ ଆଉ ପଇସା ତୁମକୁ ନି ମିଳିପାରିବ ନାଇଁ କେବଳ ଭୁବନେଶ୍ୱର ଡାକିଥିଲେ ଆମ କୃଷି ମଞ୍ଚ ବାଲି ଭୁବନେଶ୍ୱରରୁ 10,000 ଟଙ୍କା ଡିଷ୍ଟ୍ରିକ୍ଟ ଦେଇଛନ୍ତି ସେମାନେ କୃଷି ମଞ୍ଚ ବାଲି ଆମର ଆଉ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ମିଳିଛି ମରୁଡ଼ି ତମେ ସାଇନ୍ କରିଛ ଘଟଣା କରିଛ ଠିକ ଅଛି।
14 ডিসেম্বর 2015 তারিখে আদিত্য খটসেল বটলি ব্লক ফন্দা গাঁর সে আত্মহত্যা করতে অভিযোগ হয়েছিল। ମାଗ ଚାଷ କରୁଥିଲା ଏଇ ବର୍ଷ ସେ ସବୁ ଚାଷ ମରିଗଲା ସେହିପରି ଆଣିଲା ପାକେଟ ସଂଖ୍ୟା ୫୫,୦୦୦ ଲାଖ କରିଥିଲା ଉଷୁ ଆଣିଥିଲା ହାତ ହଜାରି ଆଣିଥିଲା ପଇସା ଏନ୍ତା ସବୁ ଆଣିଥିଲି ୫୫,୦୦୦ ଲାଖ କରିଥିଲା ଗ୍ରୁପ ଫାରୁପ କାହିଁ ନା ଗ୍ରୁପ ଫ୍ରୁପ କାହିଁ କିଛି ନା ଖାଲି ଲୁଣ ଆଣିଦେଲା ବେଳେ ଆମର ଇ ଚାଷୀ ମାନେ ଯେନ୍ ଦିନ ଧାନ ମରିଗଲା ହେଲା ଚାର ପାଖେ ଧାନ ହେଲା ମାଆକେ ବାଲା ମା ବାଲା ଇ ଚାର ଏକର ଜମିଥି ଚାର ପାଖରେ ଧାନ କରିଛେ କହିଛେ ତ ଇ ୫୫,୦୦୦ ଲାଖ କେନ୍ତା କେ ଖୁଜିମି ବାଲା ତାର ମା ବାଲା ଏ ପୁଅ ଯେନ୍ତା ଯେମିତି କରି ଯାହାର ପାଖେ କରି ତାହାକୁ ଖୁଜିମା ଏସୁନ୍ ନେଲେ କରିତେ ନେ ଶୁଝି ପାର୍ମା ହେଁ ଆଉ କାଁ ହେବ ଯେ ହେଲେ କାଁ ହେଲା ଶୁଝିମା ଆଇନ ଶୁଣିଲେ ଶୁଝିମା କାଁ ବାଲା ହଁ ବାଲା ଆଉ ଭାତ ବୁଦ୍ଧି ଖାଇଲା ପିଇଲା ଆରୁ ଗଲା ଆରୁ ଉଷୋ ଯେ ପିଇ ନେଲା ଆଉ ତା ମା ନିଜେ ଆଇଲା ଆରୁ ଏ ମା ଇହାଦେ ୪୦୦ ଭେଟ ନିଏ ପାଇଲା ଆର୍ ସେ ଯେନ୍ ଶିଶିଟା ଭେଟ ହେଲା ଉଷୋ ପିଇ ନେଲା ତା ମା ଆଗଣ ପକେଇ ନେଲା ଆରୁ ବାହାରି ତେରଟା ଗାଁ ଭାବଟା ହେଇକରି ତାହେଲେ ପଳେଇଲା ନୃତ୍ୟ ନୃତ୍ୟ ପଳେଇଗଲା ବେଳେ ସେନେ ଗାଁକେ ଗଲୁ ଲେଟ୍ କରି ଧରିକରି ସେ ଧୂଡ଼ା ଫେରା ଗଲୁ ଏମିତି ଗୋଟେ ଧୂଡ଼ା ଟାଗେ ପଡ଼ିଥାଏ ସେ ଧୂଡ଼ାରେ ତାହାକେ ବୁହି ଆଣିଲୁ ଆଉ ସେ ମୋଟରସାଇକେଲ ତିନିଟା ପିଲା ତାହାକେ ବସେଇକରି ଯୋଡ଼ି ପିଲା ଆଣିଲେ ହସ୍ପିଟାଲ ବରଗଡ଼ ହସ୍ପିଟାଲ ବାତି ବୁଦା କରାଲେ ଆରୁ ଦୁଇ ଦିନ ରଖିଲୁ ୫ ତାରିଖ ଡିଷ୍ଟ ହେଇଥିଲା ତ ୭ ତାରିଖ ସୋମବାର ଦିନ ଲାଗିଲେ ବୁଲିଲା ବୁଲିଲା ନାଇଁ ଖର୍ଚ୍ଚା ଫର୍ଚ୍ଚା କରତେ କରତେ ସବୁ ଖର୍ଚ୍ଚା କରତେ କରତେ ୨୦,୦୦୦ ଖର୍ଚ୍ଚ ହେଲା ଚାଲି ଆରୁ ୧୪ ତାରିଖ ୧୧ ବଜେ ତାର ଜୀବନ ଛାଡ଼ି ହେଲା ଆଜି ୫୦ ଥାନା ଥାନା ଆଣିକିରି ୫୦ କଲୁ ଆଇଲୁ ଦେହ କଲୁ ଦେହ କଲି ବେଳେ ସରପଞ୍ଚ କଲେ ୨୦୦୦ ଦେଲେ ଦେହ କରବାର ଲାଗି ଦେହ କଲୁ ସିଂର ଭାଇ ଗଲେ ପ୍ରଶାନ୍ତ ସିଂର ଭାଇ ସେମାନେ ପଡ଼ିକିରି ଆଇଲୁ ମିଳିଲେ ୧୦,୦୦୦ ଦେଲି ଘରେ କାମ ଭାଇ ଦେଲେ ସୁଶାନ୍ତ ସିଂ ଭାଇ ଭାଇ ଦେଲେ ଆରୁ ଆର ଦିନ ବିଜୁ ଆଇଲେ ୧୦,୦୦୦ ଆଇଲେ ବିଜୁ ବୋଇଲେ ୧୦,୦୦୦ ମୁଇଁ ଦେବୁ ବୋଇଲେ ୧୦,୦୦୦ ବିଜୁ ଦେଲେ ହଁ ବିଜୁ ୧୦,୦୦୦ ଦେଲେ ଆରୁ ପ୍ରକାଶ ଦେବଦାର ପୁଅ ୧୦,୦୦୦ ରହିଥିଲେ ସେମାନେ ୨,୦୦୦ ଦେଲେ ଆଜି ତାର ମୃତ୍ୟୁ ହେବା ୮ ଦିନ ହେଉଛି ଚାର ପିଲା ଗୋଟେ ଅଛେ ନାଇଁ ତାର ସେ ବିବାହ ନାହିଁ ୨୫ ବର୍ଷ ହେଲା ସାର୍ ସେ ୨୦ ବର୍ଷ ଚାଷ ଭିଡ଼ିଥିଲା ନାଇଁ ନାଇଁ କେହି ନା ମାଗଲା କାଁ ବୋଲି କହିମି କାଁ ବୋଲି ଦେମି ବୋଲିକରି ସେ ଗୋଟେ ଚିନ୍ତା କରିନେଲା କେହି ଲୁଣ ନା ମାଗିଥାଏ ଥାନା ରିପୋର୍ଟ ପାତି ନାଇଁ କିଛି ନାଇଁ
କିଛି ନୁହେଁ ମିଳେ ସେଟା ଦେଢ଼ ମାସ ଶୁଣି ଆଗ କହିଲେ ଏଇ କେସ୍ର ଯେତେବେଳେ ସେ ତାମାନେ ବିଷ ବିକ୍ରି ଆସିଲା ବରଗଡ଼ ହସ୍ପିଟାଲରୁ ତାର ସେ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ତାର ବୟାନ ରେକର୍ଡ କରାହେଇଛି ଭିଡ଼ିଓ ଅଛି ସେ ଅମିତାଭ ପାଖରେ ଏଠି ଆମର ସୁବିଧା ନାହିଁ ବୋଲି ଆମେ ଦେଖେଇ ପାରୁନଥିଲୁ ସେ ଜିନିଷ ଆମେ ଆପଣଙ୍କୁ କହିବା କ'ଣ କହିଛି ଗୋଟେ ହାତୀ ମାଡ଼ି ଦେଇକି ଆଉ ଗୋଟେ ଜାଗାରୁ କେସ୍ଟା ଚାଲିଥିଲା ମାନେ ଡେଥ୍ ବଡି ଆସିଥିଲା ଅମ୍ବାଖାନା ଅଞ୍ଚଳରୁ ସେ ସମୟରେ ଆମେ ସେଇ ଘଟଣାର ରିପୋର୍ଟିଂ ପାଇଯାଇଥିଲୁ ସେ ସମୟରେ ଏଇ ବାବୁ ୟାଙ୍କ ଭାଇ ତାଙ୍କ ପୁଅ ଯିଏ ତାକୁ ନେଇକି ଆସିଲେ ଆଉ ତାର କିଛି ଟ୍ରିଟମେଣ୍ଟ ମାନେ ପ୍ରାଥମିକ ଚିକିତ୍ସା ଆରମ୍ଭ କଲେ ଯେତେବେଳେ ଦେଖିଲି ସେ ବିଷ ପିଇଛି କୌଣସି କାରଣ ଯାହା ବି କାରଣ ହେଇଥିବ ମୁଁ ଗୋଟେ ନେଇଯାଏ ରେକର୍ଡିଂ ବୋଲିକି ତାକୁ ନେଇଥିଲି ସେ କହିଥିଲା ଯେ ଏଇ ଯେଉଁ ମାନେ ବିଷ ପିଇକି ମୁଁ ଚାଷ ପାଇଁ ଏତେ ଋଣ ଆଣିଥିଲି ଆମ ଜମିକୁ ପାଣି ଆସିଲାନି ପାଣି ପାଇପାରିଲିନି ଆଉ ସେଇ କାରଣରୁ ମୋତେ ମାନେ ଶୁଝିବାଟା ଆଗକୁ ଅସମ୍ଭବ ଦିଶିଲା ଆଉ ସେ କାରଣରୁ ମୁଁ ବିଷ ପିଇଛି ବୋଲିକି ସେ କହିପାରୁନଥିଲା ମାନେ ଆସିଥିଲେ କିନ୍ତୁ ଚିକିତ୍ସାର ଅବହେଳା ସେଠି ଆମେ ଟିକେ ଅନୁଭବ କରିଥିଲୁ ଏମଏଲଏ ବି ସେଠିକି ପହଞ୍ଚିଥିଲେ କିନ୍ତୁ ୟାକୁ ଦେଖିନଥିଲେ ମୁଁ ଫ୍ରିଲାନ୍ସର ଭାବରେ ବିବିସି ହିନ୍ଦୀ ପାଇଁ କାମ କରୁଛି ପାଇକମାଲ ବ୍ଲକ ବିଜାଡ଼ି ଗାଁର ବିଷ୍ଣୁ ମରି 4 ନଭେମ୍ବର 2015 ଦେହାନ୍ତ ହେଇଥିଲା ତାଙ୍କର ସ୍ତ୍ରୀ ଅଛନ୍ତି ସେ କହିଲେ ଚାଷବାସ ଲାଗି ଆମେ 3 ଟଙ୍କା ପଇସା 10 କଡ଼ କମେଇଥିଲୁ ସବୁ ନଷ୍ଟ ହେଇଗଲା ବେଲେ କେନ୍ତା କର୍ମା କେନ୍ତା କର୍ମା ବୋଲିକରି ସଦାବେଳେ କହୁଥାନ କ୍ଷେତୁ ଆଇଲେ କି ଘରେ କେନ୍ତା କର୍ମା କାଣା ଛୁଟ୍ମା ବୋଲିକରି ସଦାବେଳେ ସବୁବେଳେ ମୁହୂର୍ତ୍ତଟା କରୁଥାନ ହେଲେ ଏତେ ଏତେ ଟଙ୍କା ପଇସା ଆଣିଛୁ କାଣା କର୍ମା କାଣା କର୍ମା ବୋଲିକି ସେ ବ୍ୟାଗ୍ରୁ ଆଣିଛୁ 15,000 ଆଉ 2 ଘରୁ ଆଣିଛୁ 50,000 ବୋଲେ ଏତେ ଟଙ୍କା ପଇସା ଖର୍ଚ୍ଚ କରିଛୁ ଆମେ କେନ୍ତା କରି ଛୁଟ୍ମା ବୋଲିକରି ସେ ସବୁବେଳେ ଭାବୁଥିଲେ ଆଉ ଗାଁ ଗଲେ ଆଣିଥିଲୁ 50,000 2 ଘରୁ ହଁ ହେଲେ ତ ମାଗରେ ଆଗେ ଖୁସ୍ ବାହାରେ ତାକୁ ଧାନ ଚଉଳେ ହେଲେ ବିକି ଭାଙ୍ଗି କରି ତାହାକୁ ଦେସୁ 10 ଏକର ଅଛି 8-3 ଏକର ଜମି 7 ଏକର ଅଛି 7 ଏକର ଜମି ଆଉ 8-3 ଏକର କରି 10 ଏକର 8 ଜମି କରି 10 ଏକର ଏଥିରେ ଏଥିରେ ଟିକେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଛନ୍ତି ଯେଉଁ ଜିଲ୍ଲାପାଳ ଦେଇଛନ୍ତି 309/6/2015 ସେ 15,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଋଣ ଥିଲା ଆଉ କିଛି କାଂଶରେ ଫସଲ ହାନି ହେଇଛି ଆଉ ଯେଉଁ ତଦନ୍ତର ଫଳାଫଳ ଦେଇଛନ୍ତି ଫସଲ ହାନି ଯୋଗୁଁ ନୁହେଁ ମାନସିକ ସମସ୍ୟା ଯୋଗୁଁ ଏଇ ଘଟଣା ଘଟିଛି ବୋଲି ସେ ଦେଇଛନ୍ତି ଭଲ ଭାବେ ଥିଲୁ ଆମେ ଗାଲି ଝଗର ନି ହଉଥାଇ ପୋଦ ପାଣି ନି ପିଉଥାଇ ଖାଲି ସେ ଟଙ୍କା ଏତେ ଖର୍ଚ୍ଚ ହେଇଛେ କେନ୍ତା କରି ଛୁଟ୍ମା ବୋଲିକରି ସେ ଖାଲି ମୋର ମୁଣ୍ଡ କାମ ନେଇ ଦେବା ବୋଲିକରି ସବୁବେଳେ କହୁଥାନ୍ କ୍ଷେତୁ ଆସିକରି କେନ୍ତା କର୍ମା କେନ୍ତା କର୍ମା ବୋଲିକରି ସେ କଥା ଖାଲି କହୁଥାନ୍ ନ ଆଉ କିଛି କଥା ଆମେ କହୁଥାଇ ଆଉ ଗାଲି ଝଗର ବି ନି ହଉ ଆଉ ମୋଦ ପାଣି ବି କିଛି ନି ଦିଅ ହେଲେ ଏହା ତାକୁ ଇଏ କଲା ଆଉ ସେ ମୁଁ କେନ୍ତା କରି ଚଲିବି କେନ୍ତା କର୍ମି ଯେହେରା ମୋତେ କହ ଆଜ୍ଞା ମାନେ ମୁଇଁ କେନ୍ ବେଲେ ରାନ୍ଧୁଛେ କେନ୍ ବେଲେ ହିଁ ମୋର ମୋଟା ସବୁବେଳେ ତମେ ଥିର ମୋର ଯିବ ତମେ ଗୋଟେ କଲେକ୍ଟରଙ୍କୁ ଲେଖିକି ଦବ କି ଆଫିଡେଭିଟ୍ କରିବ କି ଯେ ଏଇ ଯୋଉ ରିପୋର୍ଟ ଆପଣ ଦେଇଛନ୍ତି ମୋ ସ୍ୱାମୀ ତମ ସ୍ୱାମୀ ତ ମୋ ସ୍ୱାମୀଙ୍କ ମୃତ୍ୟୁ ସମ୍ପର୍କରେ ମୋ ସ୍ୱାମୀଙ୍କ ମୃତ୍ୟୁ ସମ୍ପର୍କରେ ଆପଣ ଯୋଉ ରିପୋର୍ଟ ଦେଇଛନ୍ତି ବୋଲି ପ୍ରକାଶ ପାଇଛି ସେଥିରେ ମୋ ପରିବାରକୁ ଆପଣ ଅପମାନିତ କରିଛନ୍ତି ଅସତ୍ୟ କହିଛନ୍ତି
ମୋ ଆମ ତାଙ୍କର କୌଣସି ମାନସିକ କି କେଉଁଠି ଚିକିତ୍ସା ହଉଥିଲା ମାନସିକ ଇଏ ପାଇଁ ନାହିଁ ନାହିଁ ତେଣୁ କୋଉ ଭାବରେ ସେ ଲେଖିଲେ ଏବଂ ଆପଣ ଅସତ୍ୟ କରି ଆମ ପରିବାରକୁ ମୋ ପରିବାରକୁ ମୋ ମୃତ ସ୍ୱାମୀକି ଅପମାନିତ କରିଛନ୍ତି ତାର କ୍ଷତିପୂରଣ ଆପଣ ଦିଅନ୍ତୁ ଏଇ ମର୍ମରେ ଗୋଟିଏ ଆଫିଡେଭିଟ୍ କରି ଦରଖାସ୍ତ ସହିତ କଲେକ୍ଟରଙ୍କ ଅଫିସରେ ଦାଖଲ କର ଗାଁର ଆସନ ଜସ୍କେତନ ବରିହା ଗ୍ରାମବାସୀ ସେ ହଁ ତାଙ୍କର ଯେନ୍ ତାଙ୍କର ସ୍ୱାମୀ ଯେନ୍ ଡିଷ୍ଟମର ଖରାପ ହେଲେ ସେଟା ଆକ୍ଚୁଆଲି ମାନେ ସତ କଥା ମାନେ ତାଙ୍କର ଚାଷ ମାନେ କରିଥିଲେ 10 ଏକର ଚାଷ ଆମେ ମାନେ ସେଟା ଜାଣିଛୁ ମାନେ ସେ 7 ଏକର ଭିତରୁ ମାନେ ପୁରା ଜମି ସେ ମାନେ ବାହାର ଜମି ମାନେ ମାଲ ଜମି 7 ଏକର କରିଥିଲେ ଆଉ 8-3 ଏକର ଚାଷ କରିଥିଲେ ଆଉ ସେଟା ଆମର ବର୍ଷା ମାନେ ମରୁଡ଼ି ଯେହେତୁ ମାନେ ସେ ଫସଲ ନଷ୍ଟ ହୋଇଛି ତାଙ୍କର ଟୋଟାଲି ମାନେ କେତେ 7 ପାକିଟ ମାତ୍ର ଧାନ ସେମାନେ ପାଇଛନ୍ତି 7 ପାକିଟ ଧାନ ଆଉ ସେ 7 ପାକିଟ ଧାନ ସେ ଚଲବାରଟା ବି ସେ ତାହା ଚିନ୍ତା ମାନେ ମାରିଛି ଆଉ ସେ ସେନ୍ତା ମାନେ ମାନସିକ ତାଙ୍କର ବି ଏନ୍ତା କିଛି ନାଇଁ ଥାଇ ଆଉ ସେଟା ଆମେ ମାନେ ପରେ ଆମେ ପ୍ରକୃତ ମାନେ ସତ୍ୟତା ମୁଁ ବି କହୁଛେ ମାନେ ମୋର ବୟାନ ଆଉ ମୁଁ ଲେଖିଲା ମାନେ ଆଜ୍ଞା ଆମର ଯେମିତି ପାର୍ଟି ହେଇଥିଲେ ତାଙ୍କର ତସଦାର ସଭା ହେଇଥିଲେ ତସଦାର କମ୍ ବିଡ଼ିଓ ଛିଡ଼ା ହେଇଥିଲେ ମୁଁ ନିଜେ ବି ସେ ତାଙ୍କର ସେ ବୟାନ ମାନେ ମୁଇଁ ସିଗ୍ନେଚର୍ ବି କରିଛେ ସେ ତାଙ୍କର ସେ ଫସଲ ହାନି ମାନେ ଲାଗି ସେଟା ମାନେ ଆତ୍ମହତ୍ୟା କରିଛି ବୋଲି ସେଥି ପୁରା ଲିପିବଦ୍ଧ ମାନେ ସେଟା କରିଛନ୍ତି ଆମେ ତାଙ୍କର ବୟାନ 3 ଜଣଙ୍କର ଗାଁରୁ ସେଟା ନେଇଛନ୍ ଆର ବର୍ଷ ତ ଆଜ୍ଞା ତାଙ୍କର ଧାନ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଥିଲା ମାନେ ଗଲା ବର୍ଷ ତାଙ୍କର କେତେ 100 କେତେ ବଢ଼ିଛି ଲାଗିଲା ଆଜ୍ଞା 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 ସାର୍ ତାଙ୍କ ପିଲାପିଲି କେହି ନେଇନି ତାଙ୍କ ଝିଅ ଗୁଡ଼ି ଥିଲା ବୋଲି ସେଟା ବିହା କରିକି ସେମାନେ ହଁ ସବୁ ଧାନ ଚଉଳ ହେଲେ ତାପରେ ତାକୁ ବୁଝାସୁ ହେଲେ ଏଇ ବର୍ଷ ସବୁ ନଷ୍ଟ ହେଇଗଲା ଧାନ ମୁଗ ବିରି ମାନେ ସବୁ ଆମେ ଚାଷ କରୁଥିଲୁ କିଛି ମିଳିନି କାଗଜପତ୍ର ସବୁ ଗାଁର ପବିତ୍ର ବରିହା ତାଙ୍କର ପିତା ମାଧବ ବରିହା 25/10/2015 ତାଙ୍କର ଦେହାନ୍ତ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରିପୋର୍ଟ ଦିଆଯାଇଛି ସରକାରଙ୍କୁ ଚିଠି ନମ୍ବର 269/14/10/2015 ସେଥିରେ ଉଲ୍ଲେଖ କରିଛନ୍ ତାଙ୍କର ଋଣ ନଥାଏ ଋଣ ନଥିଲା ଫସଲ ହାନି ହୋଇନାହିଁ ପାରିବାରିକ ସମସ୍ୟା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ବୋଲିକରି ତଦନ୍ତ ରିପୋର୍ଟରେ ସେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ ପବିତ୍ର ବରିହା ସିରା ବାହାଲ ବ୍ଲକ ଭଟଲି ଏଇଟା ତାଙ୍କର ବାପା ମାଧବ ବରିହା ଆଉ ସେ ତାଙ୍କର କାକା ଏ ବାହା ସାଇନ ପଇସା ପତ୍ର ନା କଥୋଦରା ବାହା ସାଇଡ଼କେ ଯାଇକରି କେନ୍କି ଯାଇଥିଲା ନାଗପୁର ଆଡ଼େ ଯାଇକରି ସବୁ ଟଙ୍କା ପଇସା ଚାଷବାସ ଲାଗି ଟଙ୍କା ପଇସା ସବୁ ଦେଉଥିଲା ବୋଲି ଆସିଲା ଯଦି ବୋଲି ଘରକେ କିଛି ଧାନ ଚଲିଲେ ନା ହେଲା କିଛି ନା ହେଇ ସବୁ କିଛି ମଧ୍ୟ ହେଇଛେ ଦେଖିଲା ଆରେ ମୁଁ ନାପି ନାପି ନେଲେ ଗୋଟେ ଶିଖିଲା ଚେନ୍ ଧରିକରି ଏଠି ଆମର ଖରାଟେ ଆଣିଲେ ଯେ 900 ଗ୍ରାମ ସେ ଧାନଟା ହେଲେ ହେଲା ପନିପରିବା ଚାଷ ବୋଲେ ସେଟା
ତାର କ'ଣ କହୁଛନ୍ତି ଯେ ସେଟା ଗଲେ ନାହିଁ ପାରିଲା ଲେବର କାମ ହର୍ଲିକି ଗଲା ହର୍ଲି ଯେଉଁ ସେ ଲେବର କାମ ଗଲେ ଆସିକରି ମା ବା ଏନ୍ତା କ'ଣ ଆମେ ଏଠିକି ଲୋନ୍ ଫୋନ୍ ସବୁ ନୂଆ ପଇସା ଲାଗିଯାଇଛି ଧାନ ଚଲେ ଗୋଟେ ନାଇଁ ହେବା କେନ୍ତା କର୍ମି ବୋଲି ଏଇଟା ମୁଇଁ ଚିନ୍ତାରେ ମୋତେ ଲାଗିଗଲା ନ କ'ଣ ଖାତିର କାହା ଚିନ୍ତାରେ କହୁଛି ବାବୁ ଏସରୁ ବର୍ଷ ନାଇଁ ହେଲେ ଜୀବନ ତେଲ ଆମେ ପେଟେ ହେଲେ କମାମା ଯେବେ ହେଲେ କମେଇକିରି ଆମେ ନାଇଁ ଦେମା କେଁ ନାଇଁ ଛୁଟମା କେଁ ଚିନ୍ତା କିଛି ନାଇଁ କରବୁ ବୋଲି ତାହାକେ ଆମେ କହିଦେଲୁ ଆଉ ମୁନ୍କେ ମୁଡ଼କେ ତା କାଣ କରି ଘୋଡ଼େଇ ନେଲା ଯେ କଲା ଖେତି ମିର୍ଚା ବାଗେ ଦେଖି ନେଲା ବେଙ୍ଗନ ବାଗେ ଦେଖି ନେଲା ଯେ ସବୁ ଜାଗେ ସରିଗଲା ବର୍ଷା ପାନ୍ କିଛି ନାଇଁ ସେନୁ ଆମେ କ୍ରିମେଟ୍ ରଖା ହେଇଗଲା ମିର୍ଚା ବେଙ୍ଗନ ଦେବା ଲାଗି ସେଟା ଖାଇନି ଯେ ଆଉ ଯେତେବେଳେ ଆମେ ନୂରା ଖୋଜା କରିବୁ ସେଟା ଆର ବଜେ ତାହାକେ ପିଲାରେ ଏକଦମ ବାନ୍ତି କରୁଛି ଯେତେବେଳେ ବାନ୍ତି କରୁଛି କାଣ ହେଲା କାଣା ହେଲା ଦେଖିନେ ତା ଫିର୍ମେଟ୍ ଫେରି ଭାତ ବୋଲି ବନ୍ଧିଟା ଦେଖିନେଲୁ ଯେ ଫିର୍ମେଟ୍ ଫେରିଛେ ବୋଲିକରି ହା ବାଟଟା ବାଟେ ଘରକେ ନାନିକି ଆମେ ସେଟା ବରଗଡ଼କେ ଆଣି ଆଇଲୁ ଆମ ସରକାରୀ ହସ୍ପିଟାଲ୍କେ ସେନୁ ଆମେ ଯେତେବେଳେ ଆଣି ଆଇଲୁ ଡାକ୍ତରଖାନାକେ ସେଟା ଡାକ୍ତର ଚେକ୍ କରିକରି ନାସା ଲଗେଇକରି ଔଷଧ ଦେଇକରି ଅଧା କରିକରି ତାହାକେ କଲି ବୋଲି ତା ଚାଷୀ ଆଧା ଦିନ ଜୀବନଟା ସରିଗଲା ସରକାରୀ ରିପୋର୍ଟରେ କହୁଛି ଋଣ ନାହିଁ ଯାହା ବିଲକୁଲ ଋଣ ନାହିଁ କହିଲେ ବୋଲି ଆମ ସୋସାଇଟି କେସେଇ ପାରିବ ଟଙ୍କା ପଇସା ଥିବା ଫସଲ ହାନି ହେଇଛି ଗୋଟେ ବି ନେଲା ଆଜ୍ଞା ସବୁ ଭଲ ଧ୍ୱନି ବନି କରେ ପନିପରିବା ଚାଷ ବି ହେଲେ ଆମର କିଛି ଆଦେବି ନାହିଁ ଭଲ ସବୁ ଦେଖ ବହୁତ ବହୁତ ଟୋଟାଲ ଲସ୍ 70% ଅଫ୍ ଦି ଏ ବର୍ଷ କେତେ କେତେ ବସ୍ତା କେତେ ପ୍ୟାକେଟ୍ ଫସଲ ହେଇଛି ପିଲା 19 ବର୍ଷର ପିଲା ସିଏ ସିଏ ଆତ୍ମହତ୍ୟା ଚାଷ ପାଇଁ କରିବ ଏଇଟା ବିଶ୍ୱାସ କରୁନାହାନ୍ତି ସରକାର କାହିଁକି ତମେ ବାପା ତମେ ଋଣ କରିଛ ତମ ଉପରେ ବୋଝ ତମେ କରିଥାନ୍ତ ସିଏ କାହିଁ କଲା ମୋତେ ବ୍ଲଡ଼ ଚଲେଇକରି ମୋତେ ବଞ୍ଚେଇ ସେ ସବୁ ବେଶୀ ନେଉଥିଲା ସବୁ ବେଶୀ ନେଇକରି ସେ ସବୁ ଭାଗିଲା ଧାନ ଆମର ଦେଖିନେ ଲାଗେ ବାରି ବାରିକ କିଛି ଗଣ୍ଡଗୋଳ ଥିଲା କି ନାଇଁ ଜମଲା ପାତି ନେଇ ମୋର ଛୁଆମାନେ ସେ ପାନପୁରିଆ ତ ନାଇଁ ନାଇଁ ବାଗର ଫାଗର ନେଇ କ'ଣ ନାଇଁ ନାଇଁ କିଛି ନାହିଁ ପାନପୁରିଆ ତ ବିନେ ଗାଁ ବି ପଚାରବେ ନାଇଁ କିଛି ନାହିଁ କାହିଁ ଜମଲା ପାତି କେତେ ପୁଅ ମୋର ତିନିଟା ପୁଅ ମୁଁ ଏଇଟା ଦିନ ମୋର ପୁଅ ଗଲା ଯେଉଁଟା ଏ ବର୍ଷ 6 ପ୍ୟାକେଟ ହେଇଥିଲା ଯୋଉ ଜମିରେ ଆର ବର୍ଷ କେତେ ହେଇଥିଲା
ଆର ବର୍ଷ ବେଶୀ ହେସି ଆଜ୍ଞା ସେଟା ବେଲେ ଆମେ ଲଗେଇ ଲୁଗା ନେଇକି ଜମି ବନ୍ଧା ପଡ଼ିଛି ଆମର ବେଲେ ଯେନ୍ ତିନି ଏକର ଚାଷ କରିଛୁ ସେଟା ବନ୍ଧା ପଡ଼ିଛି ଆମର ଜମି ବନ୍ଧା ପଡ଼ିକି କେତେ ପଇସା ଆଣିଛ ତିନି ଚାରି ଟଙ୍କା ଲଗା ଲାଗି ଆଜ୍ଞା କେତେ ପଇସା ଗୋଟେ ଜାଗା ନୁ ଆଣିଛୁ ଚାଳିଶ ହଜାର ଗୋଟେ ଜାଗା ଆଣିଛୁ ପଇଁଚାଳିଶ ଆଉ ଗୋଟେ ତିରିଶ ଆଉ ଗୋଟେ ପଚିଶ ମୁଇଁ କରିଥିଲି ଆଉ ତାପରେ ଯେନ୍ ଛୁଟା ହେଇଯିବ ବାବୁ ତ ଭଲ ଚାଲୁଥିଲା ଛୁଟା ହେଇଛି ଝିଅ ଅଛି ହଁ ଝିଅ ବତାଇ ଗୋଟେ ସାଇଡ଼ ଝିଅଟା ବଡ଼ ଝିଅ ବିହା କର କଲ ବୋଲେ ହେ ଜମି ବନ୍ଧା ପକେଇ କରି ଆଣିଥିଲ କେ ପଇସା ନାଇଁ ନାଇଁ ଝିଅ ବିହା କଲା କି ନାଇଁ ଆମେ ସେଥିପ୍ରତି ଆମର ପ୍ରକ୍ରିୟା ଥିଲା ବିହା କରି ସାରିଲୁ ପରେ ବେମାର ତ ପଡ଼ୁନି ତମେ ନାଇଁ ପିଇବାକୁ ଗୋଟେ ଗୋଟେ କୁଟା ଦେଖିଲୁ ଜମି ବନ୍ଧ କରିକରି କେବେ ଲୋନ୍ ଆଣିଥିଲ ଏଇଟା ଦୁଇ ତିନି ବର୍ଷ ଦୁଇ ତିନି ବର୍ଷ ହଁ ଆମେ ଭାବୁଛେ ସବୁ ତା ହାତ ପୋଷ୍ଟା ଥିଲା ସେ ସବୁ ସବୁ ଥିଲା ବୋଲେ ସେ ଭାବି ଦେଇଥିବା ଏଇଟା ହଁ ହଁ ଆଉ ଇଏ ଦୁଇ ହଜାର ନ ଆମର ସରକାର ଆସିକିରି ଦେଲେ ଆଉ ବ୍ଲକ୍ ଆସିଥିଲେ ଦଶ ହଜାର ଦେଲେ ଆଉ ଆମର ସୁଶାନ୍ତ ମିଶ୍ର ଦେଇଥିଲେ ହଜାର ଟଙ୍କା ଦେଲେ ସେଇ ପରେ ଦେଲେ ସୁଶାନ୍ତ ସିଂ ସହେଲା ବ୍ଲକ ଟୁଙ୍ଗି ବଙ୍ଗଲି ଗାଁର ଠିକାଦାର ସାହୁ ସେ ଆତ୍ମହତ୍ୟା କରିଥିଲେ 2/11/2015 ଜିଲ୍ଲା ପ୍ରଶାସନ ତରଫରୁ ରିପୋର୍ଟ ଦିଆଯାଇଛି ସରକାରଙ୍କୁ ତାଙ୍କର 23,000 ଟଙ୍କା ସେ ଋଣ କରିଥିଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଫସଲ ହାନି ହୋଇଛି ବୋଲିକି ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି ମୃତ୍ୟୁର କାରଣ ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ନୁହେଁ ମୃତକ ଜଣେ ଅଭ୍ୟସ୍ତ ମଦ୍ୟପ ଥିଲେ ବୋଲିକି ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଋଣ କରିଛନ୍ତି ଫସଲ ହାନି ହେଇଛି ସବୁ ଅଛି କିନ୍ତୁ ମୃତ୍ୟୁ ସେଥିପାଇଁ ଆତ୍ମହତ୍ୟା ସେଥିପାଇଁ ନୁହଁ ମଦ ସେଇଦିନ ସେ ପିଲା ତା ଆଗରୁ ମଦ ପିଇନ ଥିଲା ମଦ ପିଇକି କ'ଣ ଆତ୍ମହତ୍ୟା କିଏ କରିବ ଆତ୍ମହତ୍ୟା ନା ନାହିଁ ମଦ ପିଇ ରୋଗରେ ମରିଯାଇପାରେ ଲୋକ ମଦ ପିଇ ଆତ୍ମହତ୍ୟା କାହିଁ କରିବ ତାଙ୍କର ତେଲି ଘଣା ଗୋଟେ ଥିଲା ତେଲ ଚଢିବା ପାଇଁ ସେଟା କିଛି ବର୍ଷ ହେଲା ବନ୍ଦ ହେଇଯାଇଛି ସେ ଯୋଉ ତାଙ୍କର ସେଥିରୁ ଯୋଉ ଚଢୁଥିଲା ତାଙ୍କର ପରିବାର ସେଟା ବନ୍ଦ ହେଇଯାଇଛି ତାଙ୍କର ଲୋକ ପସନ୍ଦ କରୁନାହାନ୍ତି ଆଉ କାଠ ଘଣାରେ ମାନେ ତେଲ ମେସିନ୍ କେନ୍ କେନ୍ ଆଣିଥିଲ ଲୋନ୍ କାହିଁକି ଦେଖ କାର୍ଡ ଦେଖ ଆଉ ଯେ ତାର ବଡ଼ ଭାଇଟା ସେ ତାଙ୍କର ସୁଗର ହେଇଛି ସେ କିଛି କାମ କରିପାରୁନାହାନ୍ତି ଆଉ ତାଙ୍କର ପରିବାରକୁ ବି ଇଏ ସବୁ ବୁଝୁଥିଲେ ସେ କେତେ ବୟସ
କେତେ ବସ୍ତା ଗୋଟିଏ ଏକରେ ଛଅ ପ୍ୟାକେଟ୍ ହେଇଥିଲା, ବାକିଟା ହେଇନି, ମାନେ ବିଲକୁଲ ଅମଳ ବି କରି ମାନେ ବିଲକୁଲ ହେଇନି। ଆର ବର୍ଷ 24 ପ୍ୟାକେଟ ହେଇଥିବ, ଏ ବର୍ଷ 6 ପ୍ୟାକେଟ ସେ ଏକର ଋଣ ଋଣ କେତେ ଆଣିଥିଲ? ସେ ତ 40,000 ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 40,000, ତାପରେ ସୋସାଇଟିରୁ 35,000 ଆଉ 60,000 ହାତ ଉଧାରି ସେଟା ଲେଖା ହେଇଛି ତମର। ସେଥିରୁ କେତେ ହଜାର? 15,000। ସେ ଲୋକ ପଠେଇକିରି ମଗଉ କହୁଥିଲେ ତନ୍ତ୍ର ଦିଅ ବୋଲି କି କେହି ମାସକୁ ମାସ କଲେକ୍ସନ୍ କରନ୍ତି? ତମେ କେବେଠୁ ମାନେ ତମେ ମାସକୁ ମାସ ଦେଉଥିଲ ନା କିଛି ମାସ ଆଗେ ଦେଇପାରିନଥିଲ? ତମ ମାସ ଦେଇଛ ତାହେଲେ ତାଙ୍କ କ'ଣ ଅସୁବିଧା ହେଲା? କାଇଁ କେବେଠୁ ମତ ଦେଉଥିଲେ? ଋଣ ତ ସୁଝୁଥିଲେ, ମଦ ପିଉ ନଥିଲେ, ତାହେଲେ ଏମିତି ଘଟଣା କାହିଁ କଲେ? ସରକାରୀ କଲେକ୍ଟର ରିପୋର୍ଟ ମଧ୍ୟ ଫସଲ ହାନି ହେଇଛି ବୋଲି କହୁଛନ୍ତି, ଋଣ ଅଛି ବୋଲି କହୁଛନ୍ତି, କିନ୍ତୁ ସେଇଥିପାଇଁ ମରିଥାନ୍ତି ବୋଲି ଫସଲ ହାଣିବା ଋଣ ବୁଝିଲ ଆଉ ମଦ୍ୟପ ଥିଲେ ବୋଲି କହିଦେଉଛନ୍ତି। ଆଉ କ'ଣ ମଦ୍ୟପ ଆମେ ଯେଉଁଦିନ ଏଇ ବାବୁ ଡେଡ଼ ବଡ଼ି ଆସିବା ତା ଆରମ୍ଭ ଆମେ ଯାଇଥିଲୁ ସେ ଗାଁକୁ, ଆଉ ସେଇଦିନ ତହସିଲଦାର ଓଏସି ସୁହେଲା ଆଉ ଆପଣ ବି ଡ଼ି ଓ ସୁହେଲା ଏ ସମସ୍ତେ ଆର୍ ଆଇ ସମୟ ସେ ଫିଲ୍ଡ ଭେରିଫିକେସନ୍ କରୁଥିଲେ, ଆଉ ତାପରେ ଜମି ଯେତେ ଯାଇଥିଲେ ସବୁ ଜମିରେ ମରୁଡ଼ି ଅନୁଧ୍ୟାନ କରିଥିଲେ ସେମାନେ, ଆଉ ମରୁଡ଼ି ହେଇଛି ବୋଲି ନିଜେ ସ୍ୱୀକାର କରିଥିଲେ। ଆଉ ଆମେ ଥିଲୁ ସେ ଗାଁରେ ପଚାରିଥିଲୁ ଯେ ମଦ ତ ନୁହନ୍ତୁ ବୋଲି ସେମାନେ କହୁଥିଲେ, ଆଉ ମଦ ପିଇକରି ଯେଉଁ ମୃତ୍ୟୁ ହେଲା ବୋଲି କହୁଥିଲେ। ମୁଁ ତଟିଲାରୁ କହିଲି ଯେ ଏକ୍ଚୁଆଲ ତଥ୍ୟ କହିଲା ତୁମେ ଲୋକଲୋଚନ ଜାଣ, ଆରେ ଏଇଟା ପ୍ରକୃତ ମରୁଡ଼ି ପାଇଁ ଏଇ ସମସ୍ୟା ହେଇଛି ଆଜ୍ଞା। ଆମେ ସମସ୍ତେ ବୋଲି ଆମେ ଜଏଣ୍ଟ ଭେରିଫିକେସନ ରିପୋର୍ଟ ଦେବୁ, କିନ୍ତୁ ଦେଇଛନ୍ତି ଅଣ୍ଡା ପକ୍ଷ ଇରିଗେସନ ଇରିଗେସନ ବୋଲେ ଯେଉଁ କାମ ଇଏ ଡିପ୍ ବୋରୱେଲ ହେଇଛି, ଡିପ୍ ବୋରୱେଲ କେନା ହେଇଛି ବି କିଛି କାମରେ ଆସୁନି, ଗୋଟିଏ ଡିପ୍ ବୋରୱେଲ ଅଧ ଏକର ଜମି ବି ଚାଷ ହେଉନି। ଆମକୁ 245 ବିଦ୍ୟୁତ ଶକ୍ତି ଯୋଗାଇବା କଥା, କିନ୍ତୁ ସେମାନେ 70-80 ଯୋଗାଉଛନ୍ତି ପାଣି ବାହାରୁନି। କଲେକ୍ଟର କ'ଣ ବହୁତ ମଦ ପିଉଛନ୍ତି ନା କ'ଣ? ମୁଁ ଜାଣିପାରୁନି ମାନେ ମୋଠୁ ମନେ ହେଉଛି କଲେକ୍ଟର ବହୁତ ମଦ ପିଉଛନ୍ତି ନାଇଁ ଆଜ୍ଞା, ତ ସେ ହିସାବରେ ରିପୋର୍ଟ ଦେଉଛନ୍ ସେଟା ତଦନ୍ତ ଶାଖା ସାପେକ୍ଷ, କିନ୍ତୁ ମୁଁ ତାକୁ କହିଥିଲି ଯଦି ମଦ୍ୟପାନ କରି ଲୋକ ଚାଷୀ ମାତ୍ରା ଆତ୍ମହତ୍ୟା କରୁଛନ୍ତି ତାହେଲେ ଓଡ଼ିଶାର ୱାରେଣ୍ଟି ବଞ୍ଚିଯାଏ, ମଦ ହଟେଇବି ଆଜ୍ଞା, ଏଇଟା ମୁଁ କହିଥିଲି।
କିନ୍ତୁ ସେ ବର୍ତ୍ତମାନ କଲେକ୍ଟରଙ୍କୁ ଲେଖିଦେବେ ଯେ ତାଙ୍କ ସ୍ୱାମୀ ତ ଆତ୍ମହତ୍ୟା କଲେ, ସ୍ୱାମୀ ଗଲେ ମୁଁ ପରିବାର ଭୁଶୁଡ଼ି ଗଲା, ତା ଗଲା ପରେ ମୋ ସ୍ୱାମୀକି ଆପଣ ମଦ୍ୟପ କୋଉ ହିସାବରେ କହିବେ? ଗୋଟେ ମାନାହାନି କଥା, ତାଙ୍କର ପଇସା ପଡ଼ିବନି, ଗୋଟେ କେସ୍ ସିଓ ଯଦି କରିବେ ତାଙ୍କର ପଇସା ହିଁ ପଡ଼ିବନି, ଆପଣ ସାର୍ ଗୋଟେ କେସ୍ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିଚାରପତି ମଣ୍ଡଳୀ, ଟୁଙ୍ଗିମୁଣ୍ଡଲି ଚାଷୀ ଆତ୍ମହତ୍ୟା ଘଟଣାର ଆଉ ଯୋଡ଼େ ତଥ୍ୟ ମୁଁ ଦେବା ଲାଗି ଆପଣଙ୍କୁ ଚାହୁଁଛେ। ପହିଲା ତଥ୍ୟ, ସେଇ ଗାଁରେ ସରକାର ତରଫରୁ ଗତ ବର୍ଷ ବୋରିଂ, ସରକାରୀ ବୋରିଂ କରିବାର ଲାଗି ଡିପ୍ ବୋରୱେଲ୍ ସେ ଜଣ 22 ହଜାର ଲେଖା ଭରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ଜାଗାରେ ବିଜୁଳି ସଂଯୋଗ କି ଅନ୍ୟ କୌଣସି ପ୍ରକାର ସେ ଅକମିତ ରହିଛି ସେ ଡିପ୍ ବୋରୱେଲ୍ ଗୁଡ଼ାକ। ଦ୍ୱିତୀୟରେ ସେଠି ଗୋଟେ ଉତାଲି ଡ୍ୟାମ୍ ତାର ପାଖରେ ଅଛି, ଯେଉଁଟା ସରକାର 2004 ଆରମ୍ଭ କରିଥିଲେ, 2008 ତାର 22 ଜଣ ଚାଷୀ, ହଁ 22 ରୁ 25 ଜଣ ଚାଷୀ 22 ହଜାର ଦେଇଥିଲେ, ତାଙ୍କ ବୋରିଂ ଖୁଡ଼ାଇକି ଖୁଡ଼ାଇକି କିନ୍ତୁ ଲାଇନ୍ ସଂଯୋଗ ହେଇନି ଏପର୍ଯ୍ୟନ୍ତ, ଯେଉଁଥିପାଇଁ ଗତ ବର୍ଷ ଖୁଡ଼ାଇଛି। 25 ଜଣ ଚାଷୀ 22 ହଜାର ଲେଖା ଦେଇଥିଲେ, କିନ୍ତୁ ବିଜୁଳି ସଂଯୋଗ ଅନ୍ୟ ପାଣି ଦେବା କୌଣସି ବ୍ୟବସ୍ଥା କରାହେଇନି, ଯେଉଁଫଳରେ ସେଇ ଗାଁରେ ଯଦି 22 ଜଣ କି 25 ଜଣଙ୍କ ଚାଷ ଜମିରେ ହେଇଛି, ସେଇ ଗାଁର ଗୋଟେ ଗୋଟେ ବମ୍ରେ 10 ଜଣ କମ୍ ସେ କମ୍ ପାଣି ପାଇଥିଲେ, ପାଣି ପାଇଥାନ୍ତେ, ସେଇ ଅନୁସାରେ ସେଟା ଗଲା। ଦ୍ୱିତୀୟରେ ସେଠି ଉତାଲି ଡ୍ୟାମ୍, ସେଇ ପାଖରେ ତମର 500 ମିଟର ଗାଁ ପୁରା 500 ମିଟର ପାଖରେ ଉତାଲି ଡ୍ୟାମ୍ ଅଛି, ଯେଉଁ ଡ୍ୟାମ୍ 2004 ଆରମ୍ଭ କରାଯାଇଥିଲା, ଶୁଭାରମ୍ଭ ଦେଇଥିଲେ ନବୀନ ପଟ୍ଟନାୟକ, 2008 ତାର ପୁରା ସମ୍ପୂର୍ଣ୍ଣ ହେଇଛି, ଅଥଚ ସେଇ ଡ୍ୟାମ୍ରେ କୌଣସି ପ୍ରକାର କେନାଲ ବ୍ୟବସ୍ଥା ପର୍ଯ୍ୟନ୍ତ ହେଇନି। ଆଉ ସେଇ ଗାଁରେ ଯଦି ଲିକ୍ ପଏଣ୍ଟ ଥାନ୍ତେ ତାହେଲେ ସେଇ ଗାଁ କ'ଣ ପାଖାପାଖ ଗାଁରେ ବିଲକୁଲ ମରୁଡ଼ିର ପଦଧ୍ୱନି ବି ହେଇନଥାନ୍ତି। ଏଇଟା ଗୋଟେ ସ୍ତର, ମାନେ ଏଇଟା ଗୋଟେ ବହୁତ କେସ୍ ଷ୍ଟଡି ହେଉଛି, ଏଇଟାକୁ ଆହୁରି ବାପାରେ ଏକଦମ ପୁରା ନବା କଥା ରାଜ୍ୟ ସରକାରକୁ, ଆଠୁ ବଢି ଗୋଟେ ରାଜ୍ୟ ସରକାରଙ୍କର ବିଫଳତା ବା କ'ଣ ଯାହା ଜାଣିଛନ୍ତି, ମ୍ୟାନ୍ ମେଡ୍ ଡ୍ରଗ୍ର ଆଉ ଆଠୁ ବଡ଼ ଉଦାହରଣ ଆଉ କିଛି ହୋଇନପାରେ। ମୋତେ କେସ୍ଟା ଗୋଟେ କେସ୍ ଷ୍ଟଡି ବାସରେ ଏବଂ ରାଧାନ୍ତ ମତ ବି ମୁଁ ପ୍ରଦୀପ ସମିତିକୁ ଅନୁରୋଧ କରିବି, ଏଇଟା ଗୋଟେ ନବା ଦରକାର, ଏବଂ ତାର ଖାଲି ଖାଲି ପୋଷ୍ଟପୋନ୍ ରିପୋର୍ଟଟା ଖାଲି ଆଣିବେ। 9/10/2015 ପାଇକମାଲ ବ୍ଲକ ଢେଙ୍କିମୁଣ୍ଡା ଗାଁର ହୀରାଲାଲ ସାହୁ ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଜିଲ୍ଲା ପ୍ରଶାସନ ତାଙ୍କର ଚିଠି ନମ୍ବର 269/14/10/2015 ରିପୋର୍ଟ ଦେଇଛନ୍ତି, ତଦନ୍ତ ରିପୋର୍ଟ। ଏଥିରେ ଲେଖା ହେଇଛି ଫସଲ ହାନି ହୋଇନାହିଁ, 18,222 କିଷାନ କ୍ରେଡ଼ିଟ କାର୍ଡ ଋଣ କରିଥିଲି ଆଉ 15,000 NBFI ଋଣ କରିଥିଲେ। ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ନୁହେଁ, କିଛି ବ୍ୟକ୍ତିଗତ କାରଣରୁ ସେ ଏଇଭଳି ମାନେ ଘଟଣା ଘଟିଛି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ରିପୋର୍ଟ ଦିଆଯାଇଛି। ତାଙ୍କର 20 ଏକର ଜମି ଅଛି, ଡେଲ ଏରିଆ ସେ ଅଫିସ କେ ତାଲା ଦିଆ ହେଇଛି। ତୁମର ପାୱାର ଟିଲର ଅଛେ? ପ୍ରତିବାଦ କରିଥିଲେ,
କିନ୍ତୁ ପାଣି କେତେ ମାନେ ମୂଳରୁ ଯେବେଠୁ ହେଲାଣି ସେଠି ଜଳସେଚନ ବ୍ୟବସ୍ଥା କେବେ ଦେଇନାହାନ୍ତି ପାଣି ଆମେ ଟିକେ ଜାଣିବା ଚାହୁଁଛୁ ଯେ ସେ ତମର ଏ ଜମିକୁ କେବେ ମିଳୁଥିଲା ପାଣି ଆଗରୁ ଯେତିକି ଚାଷ ହଉଥିଲା ଏ ବର୍ଷ କେତେ ପାକେଟ ହେଇଛି ଆର ବର୍ଷ କେତେ ଦେଢ଼ଶହ ପାକେଟ ଆର ବର୍ଷ ହେଇଛି ନା ଏ ବର୍ଷ ହେଇଛି ଗଲା ବର୍ଷ ହେଇଥିଲା ଦେଢ଼ଶହ ପାକେଟ ଏ ବର୍ଷ କେତେ ହେଇଛି ତିରିଶ ପାକେଟ ତେଣୁ ଏଇଟା ଗୋଟେ ଗୋଟେ କଥା ତମର ପିଲା ଥିଲା କେତେ କେତେ ପୁଅ କେତେ ଝିଅ ଆଉ ପଢିଛି ପଢୁଛି ପଢୁଥିଲା କୁହ ଗୁଜୁରାଟ ଗୁଜୁରାଟ କାମ କରୁଥିଲ କୋଉଠି ସାତ ହଜାର ଟଙ୍କା ଦଉଥିଲା ଆଜ୍ଞା ମାସ କମାଉଥିଲି ସାତ ହଜାର ଟଙ୍କା ଦଉଥିଲା କେତେ ହଁ ଘରକୁ ପଠେ ଆଜ୍ଞା ତା ପାଞ୍ଚ ତିନି ହଜାର ହେଉ କେତେ ବର୍ଷ ବାହାର କାମ କରିଛ ଚାରି ପାଞ୍ଚ ବର୍ଷ ହେଲା ହଁ ଆଜ୍ଞା ମୋ ବଡ଼ ପୁଅ ଆଉ ଗୋଟେ ହେଲା ଖରାପ ହେଇଯିବ ମୋ ଭଉଣୀ ହ୍ୟାଣ୍ଡିକ୍ୟାପ୍ ଶୁଣିପାରୁ ନାହିଁ କହିପାରିବି ନ ପଢିଛ ହଁ ଆଜ୍ଞା ଲେବର କାମ କରୁଥିଲ କୋଡ଼ିଏ ଏକର ଜମି ରଖିକି ଲୋକ ଯିବ ଗୁଜୁରାଟ ନା ପାଣି ଧାନ ଗଲା ବର୍ଷ କହୁଛନ୍ତି ଦେଢ଼ଶହ ବ୍ୟାଗ ପାଇଥିଲେ ଏଥର ପାଞ୍ଚଶହ ବ୍ୟାଗ ପାଇଥିଲେ ତିରିଶ ଟାକେ ଆମ ତାଙ୍କର ସବୁ ବି ଚାଷ ହେଇଥିଲା ଏଥର ପନ୍ଦର ଏକର ଚାଷ ହେଇଥିଲା ପନ୍ଦର ଏକର ଚାଷ ହେଇଥିଲା ଅଠର ହଜାର ଦୁଇଶହ ପଇସା ସୋସାଇଟି ଆପଣମାନଙ୍କ ରିପୋର୍ଟ କିନ୍ତୁ ସରକାର କହୁଛନ୍ତି ଋଣ ନାହିଁ ସରକାରୀ ରିପୋର୍ଟ ସପ୍ତାହରେ ତିନିଶହ ତେରେ କେତେ ପନ୍ଦର ହଜାର ପାଇଁ କେବେ ଠୁ ଦେଲଣି କଣ ଭାବୁଛ କଣ ପାଇଁ ସଜିବି କରି ଆସିଲେ ଆଉ
ଟିକେ ମୋର ଚିନ୍ ରଖେ ବହିରେ ଶୋଇଦେଲେ ସେତକ ବାତି କଲେ ସେତକ ପାଇଥାନ୍ତା ଡାକ୍ତରଖାନା ଭାବୁଛ ଋଣ ଯୋଗୁ ଏଟା କଲେ ରେକର୍ଡ ଅଛି ପାସବୁକ୍ରେ ଲୋନ୍ ଅନା ହେଇଛି ବୋଲି ସେଟା ବି ମେନସନ୍ କରାହେବ ସେଟା ବି ମିଛ କଥା ଦେଖାବ ସେଟା ଅଛି ପୁରା ରେକର୍ଡ ଅଛି କାଗଜପତ୍ର ଅଛି ସଦାନନ୍ଦପୁର ଗାଁର ଶଙ୍କର ବଢିହା ପାଇକମାଲ ବ୍ଲକ ସଦାନନ୍ଦପୁର ଗାଁର ଶଙ୍କର ବଢିହା 3/10/2015 ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଚିଠି ନମ୍ବର 269/14/10/2015 ସରକାରଙ୍କୁ ରିପୋର୍ଟ ଦେଇଛନ୍। ସେଥିରେ ଫସଲ ହାନି ହୋଇନାହିଁ, ଋଣ ନାହିଁ, ଆଉ ତଦନ୍ତ କଲେ ଯେନ୍ ତଦନ୍ତର ଫଳାଫଳ ଯେନ୍ ଲେଖିଛନ୍ ସେଥିରେ ଲେଖିଛନ୍ ଯେ ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ନୁହେଁ, ମଦଭାବୀ କୀଟନାଶକ ପିଇଦେବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲିକିରି ଜିଲ୍ଲା ପ୍ରଶାସନ ତରଫରୁ ରିପୋର୍ଟ ଦିଆଯାଇଛି ସରକାରଙ୍କୁ। ଏସ୍ କେ ଏସ୍ ବି 5%।
बरगढ़ ब्लॉक गोविंदपुर बेलबाहली गाँव हरिबोल महापुर 19 सेप्टेम्बर 2015 मृत्यु होता परिवार लोके अभियोग कर ऋण बोझ फसल हानि जो मृत्यु होगी जिला प्रशासन तरफ सरकार को जो रिपोर्ट दिया दि जाइए चिठी नंबर 2/9/14/10/2015 लिखाई जे फसल हानि कि ऋण बोझ जो ये घटना घटना ऋण ना फसल हानि भी होना माँ आसी पाँच पैकेट
ଆର ବର୍ଷ କେତେ ହେଇଥିଲା? ଚାଳିଶ ପ୍ୟାକେଟ୍ ଆର ବର୍ଷ। ତାଙ୍କର ପୁଅ ଯୋଉଦିନ ସେ ଆତ୍ମହତ୍ୟା କରିଛି ସାତ ଦିନ ପୂର୍ବରୁ ସେ ଡିପ୍ରେସ ରହୁଥିଲା। ତାଙ୍କ ଯାହା ମୋତେ ବତାଉଥିଲେ ଏଠାରେ ମାଇକ ଧରିଛୁ, ମାନେ ମାଇକ ଯେମିତି ଆମେ ଧରିଛୁ ଯେ ମାନେ କହିଲେ ପାଇବା ତ ଠିକ ସେ ଯେତେବେଳେ ଆମେ ବତାଉଛୁ ଆକ୍ଚୁଆଲି ସାତ ଦିନ ପୂର୍ବରୁ ତାଙ୍କର ପୁଅର ଟିକେ ଡିପ୍ରେସ ଥିଲା, ସେ ମନ ରହୁଥିଲା, ଖାନାପିନା ବି ଟିକେ କମ୍, ମୋର ବି ଲାଗିଲା ଏଇଟା ଯାହା ବର୍ଣ୍ଣନା କରୁଥିଲେ ମୋତେ କହୁଥିଲେ ଛୁଆଟା ଏକଦମ ବସ୍ ବି କମ୍ ଏକଦମ ଘର ବି ବହୁତ ଆପଣ ଦେଖିଲେ ମାନେ ମୋ ଘରକୁ ଦେଖିଲେ ଯେ ଧୈର୍ଯ୍ୟ ଧରିପାରିବି ମୁଁ ଯାଇଥିଲି ତାଙ୍କର ବାରମ୍ବାର ଦେଖୁଛି ମଣିଷ ସେଭଳି ରହିପାରିବି ସେମିତି ଯେଉଁ ଯେଉଁ ଝିଅ ବାହା ହେଇଛି ପାଖରେ ବାହା ହେଇଛି ସେମାନେ କିଛି ସାହାଯ୍ୟ ଦୂର ଗାଁ ଆଉ ଏଇ ଯେଉଁ ସାନ ଝିଅ କ'ଣ କରୁଛି କେତେ ବୟସ ଅଛି? ଦଶ ପଡ଼ୁଥିଲା। କିଏ ସାହାଯ୍ୟ କରିବାକୁ ଆସିଛନ୍ତି? ସରକାର କେତେ ଦେଇଛନ୍ତି? ଖାଲି 2000। ନାଇଁ ନାଇଁ ସମସ୍ତେ ଆମେ ମିଶିକିରି ଆର ଗୋଟେ ସମାଧାନ ଖୋଜିବା, ତେଣୁ ଏତେ କାନ୍ଦିଲେ ହବନି ବୁଝିଲ। ସମସ୍ତେ ମିଶିକିରି ସତ କଥା ବାହାରକୁ ବାହାର କରିକିରି ଆମେ ଏହାର ସମାଧାନ ଖୋଜିବା, କାନ୍ଦିବାର ପ୍ରଶ୍ନ ଉଠୁନି। ଅତଙ୍ଗା ବ୍ଲକ ଦେବାନ ଗାଁର ସାମନ୍ଦ କଥା 21/2015 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଚିଠି ନମ୍ବର 269/14/2015 ରିପୋର୍ଟ ଦିଆହେଇଛି ସରକାରଙ୍କୁ। ସେଥିରେ ସେ ଲେଖିଛନ୍ତି ଫସଲ ହାନି ହୋଇନାହିଁ, 50,000 ଟଙ୍କା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ସେ ଋଣ ନେଇଥିଲେ ଗୁହାଳ ତିଆରି କରିବା ପାଇଁ 2008 ମସିହାରେ। ଯେଉଁ ମୃତ୍ୟୁର କାରଣ ଯେଉଁ ତଦନ୍ତ ରିପୋର୍ଟ ସେ ଲେଖିଛନ୍ତି ଯେ ଫସଲ ହାନି କିମ୍ବା ଋଣ ବୋଝ ଯେଉଁ ନୁହେଁ, ବ୍ୟକ୍ତିଗତ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ବୋଲିକି ଉଲ୍ଲେଖ କରାଯାଇଛି। ଆଉ କଂଗ୍ରେସର ଯେଉଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କ ଘରକୁ ଯାଇଥିଲେ, ସେ ଆନନ୍ଦ କଠାର ଦେବାଲ ଗାଁର, ଆଉ ତାଙ୍କର ପୁଅ ଆସିଛନ୍ତି ସେ କହିବେ ସୁନୀଲ କଠାର। ଆଚ୍ଛା, ଏଇଟା ଯେନ୍ ଫସଲ ହାନି ହୋଇନାହିଁ ବୋଲି ଯେନ୍ ଲେଖିଛନ୍, ସେଥିରେ ଆମେ କହିବା ଯେ ସତ୍ୟତା ଅଛି ତା କରିକି 21/6/2015 ତାଙ୍କର ଯେନ୍ କାରଣଟା ସେ ଜିଲ୍ଲା ପ୍ରଶାସନ ଭଲ ଭାବେ ଅନୁଧ୍ୟାନ ନାଇଁ କରି, ତାଙ୍କର ଘରେ ଧାନ ଥିଲା, ଧାନ ଭର୍ତ୍ତି ହେଇଥିଲା, ଧାନ ବିକ୍ରି କରି ନ ପାରବାର ଲାଗି ବୋଲିକିରି ସେ ଆତ୍ମହତ୍ୟା କରିଥିଲେ। ସେ ଜିନିଷଟା ସେ କହିବେ କାଣା ପ୍ରକୃତିର ଘଟଣା। ମୋ ନାଁ ସୁନୀଲ କଠାର, ଆତ୍ମହତ୍ୟା କରିଥିବା ଚାଷୀ ସାନନ୍ଦ କଠାରଙ୍କ ପୁଅ। ଆଉ ଆମ ଘରେ କମାଇବାର ଲୋକ ବେଲା ମୋର ବାପା ଥିଲେ, ଆଉ ସେ କମେଇକରି ମୋର ନାନୀ ଯୁଡ଼ି ଗୋଟେ ବିହା କରିଥିଲେ, ଆଉ ମୋର ନାନୀ ଗୋଟେ କି ମୋତେ ପାଠ ପଢ଼ାଉଥିଲେ, ଆଉ ସେ ଗାଈ ଲୁନ୍ ଆଣିଥିଲେ, ସେ ଗାଈ ଲୋନ୍ ପାଇଁ 50,000 ଟଙ୍କା ବ୍ୟାଙ୍କରୁ ଆଣିଥିଲେ, ଆଉ ସୋସାଇଟିରେ ଚାଷ ଲାଗି 50,000 ଆଣିଥିଲେ, ଏଲ୍ଏନ୍ଟି ଗ୍ରୁପରୁ 15,000 ଆଣିଥିଲେ, ଆଉ ମୋର ଆଡ଼ମିସନର ଲାଗି 50,000 ଦେବାର ଥିଲା, ଆଇଟିଆଇ କରିଥିଲେ ବି। ଆଉ ଧାନ ବିକ୍ରି ନା ହେବାର ଯୋଗୁଁ ସେ ଯେତେ ସାହୁକାରମାନଙ୍କ ଠାରୁ ଲୋନ୍ ଆଣିଥିଲେ ସେମାନେ ମାଗି ଆଇଲେ, ଆଉ ସେ ଦେଇ ନ ପାରି ବେଲେ ମୁଁ ସେ କିଛି ଲୋନ୍ ଶୁଇମି ବୋଲି ଗାଈ ବିକି ବିଲ୍ ଯାଇଥିଲେ, ଗାଈ ବିଲ୍ ବିକି ନ ପାରିଲେ ହତାଶ ହେଇକିରି ଫେରି ଘରକେ ମୁଡ଼ ଘାରିକରି
ଆତ୍ମହତ୍ୟା କରିଥିଲେ। 150 ବସ୍ତା 150 ବସ୍ତା 150 ପ୍ୟାକେଟ 150 ପ୍ୟାକେଟ ହେଇଥିଲା ଇଏ150 150 ପ୍ୟାକେଟ ହେଇଥିଲା ସେ ବିକ୍ରି ନହେଲା ସାର୍ ବିକ୍ରି ମୋଟେ ହେଲାନି ଯେନ୍ ଜଲ୍ କରା ଦେବାର ଥିଲା ସେଟା ଦେଇ ନ ପାରିଥାଏ ଆରୁ ସେଥିର୍ ଲାଗି ବୋଲି କାର୍ଡ଼ ଅପ ପରିଚୟ ମୁଇଁ PTITC ରେ ପଢ଼ୁଥିଲି ଏବେ ଘର ଚଲାଇବାର ଲାଗି ପାଠ ବିଲ୍ ପଢ଼ି ନ ପାରିଲି ଲେବର କାମ କରୁଛେ ଘର ଚଲେଇ ଆଉ ମୋର ଦୁଇ ପ୍ଲସ୍ 3 ସେକେଣ୍ଡ ଇୟର କହୁଛନ୍ ଚାକିରା କଲି ହଁ ମୁଇଁ ITI କମ୍ପ୍ଲିଟ୍ ହେଲାନ ମୋତେ 2015 ଆଉ ଏବେ ହଁ ଘର ଚଲାବାର ଲାଗି ପଇସା କୋଡ଼ି ନା ପାରିଲି ବୋଲେ ଲେବର କାମ କରୁଛେ ନା ପଢ଼ବାରେ ଜିଲ୍ଲା ପ୍ରଶାସନ ଚାକିରି ଦେମି ବୋଲି କହିଥିଲା ନା ଦେବେ ବାପାଙ୍କ ଆତ୍ମହତ୍ୟା ପରେ 7 ଦିନ ପରେ ଚାକିରି ଦେମି ବୋଲି କହିଥିଲା ନା ଦେଲା ନାହିଁ ସୋସାଇଟିରୁ ତାର ନୋଟିସ୍ ଆସିଥିଲା ତାର ଅଜା ନାଁରେ ଅଛି ଜମି ସେ ଅଜା ସୋସାଇଟିରୁ ଯେଉଁଟା ଋଣ କରୁଥିଲେ ନୋଟିସ୍ ଆସିଥିଲା 45,181 ଏଇଟା 7 ଦିନ ମଧ୍ୟରେ ପରିଶୋଧ କରିଦିଅନ୍ତୁ ନଚେତ ଆପଣଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇ ଖର୍ଚ୍ଚ ସହ ସମସ୍ତ ପ୍ରାପ୍ୟ ଆଦାୟ କରାଯିବ ବୋଲି ଏଇଟା ଆସିଥିଲା ନୋଟିସ୍ ଝିଲିମିଣ୍ଡା ସେବା ସମବାୟ ସମିତି ପତ୍ରପାଲି ଏଇଟା 30/9/2012 ଏଇଟା 30/9/2013 ବି ଆସିଥିଲେ 2012 ଦୁଇଥର 2012 2013 ସମାନ ଡେଟ୍ 30/9/2012 30/9/2013 30/11/2013 ଜଳକର ଦିଆ ବୋଲି ଜଳକର ଦିଆ ନହେଲେ କଣ ନବନି ଏଠି ଯୋଉ ମାନେ ବ୍ୟବସ୍ଥା ଅଛି ଯୋଉ ମାନେ ଚାଷୀ ପରିଚୟ ପତ୍ର ଯୋଉ ତିଆରି ହୁଏ ସେଟା ଜଳକର ଆଗୁଆ ନଦେଲେ ହୁଏନି ପରିଚୟ ପତ୍ର ପରିଚୟ ପତ୍ର ତିଆରି କରିପାରିଲାନି ଯଦି ସେ ପରିଚୟ ପତ୍ର ନହେଲେ ଗୋଟେ ଚାଷୀ ଧାନ ବିକି ପାରିବନି ତାର କାର୍ଡ ହେଇପାରିବନି ତାପରେ ସେ ତାର ନିଜର ଜମି ଥିଲା କିଛି ଦେଢ଼
ଆଉ ଦେଢ ଏକର ଭାଗ ଚାଷ କରୁଥିଲା, ଭାଗ ଚାଷର ତ ମିଳିବନି ଏଇଟା କାର୍ଡ଼ରେ, ମଣ୍ଡିରେ ବିକ୍ରି ହେଇପାରିବନି ଯଦି କାର୍ଡ଼ ନଥିଲେ ଗ୍ରହଣ କରିବି ବାହାରେ ବିକ୍ରି କଲେ କମ୍ ରେଟ୍ ହବ କିନ୍ତୁ ସେ ରେଟ୍ 15/11/2015 ଘଟଣା ଏଇଟା ତରଣୀ ବଢିଆ ମୃତ ଚାଷୀଙ୍କର ନାଁ ତରଣୀ ବରିହା ସୋହେଲା ବ୍ଲକ ବିରିପାଲି ଗାଁର ତରଣୀ ବରିହା ସୋହେଲା ବ୍ଲକ ବିରିପାଲି ଗାଁ ଆଉ ଗୋଟେ ମଥୁରା ଭୁଏ ସ୍ୱାମୀ ପର୍ଶୁ ଭୁଏ ବରହାକଣ୍ଟା ଅତାବିରା ବ୍ଲକର ବରହାକଣ୍ଟା ଗାଁ ତାଙ୍କର ସ୍ୱାମୀ ପର୍ଶୁ ଭୁଏ ଆସିଛନ୍ତି ପାରିବାରିକ କଳହ ତାର ମୃତ୍ୟୁର କାରଣ ବୋଲିକିରି ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ ଋଣ ନାହିଁ ଫସଲ ହାନି ହୋଇନାହିଁ ବୋଲିକି ରିପୋର୍ଟ ଦେଇଛନ୍ ଆମର ଜମିନ ନେନ ଆମେ ଭାଗ ଚାଷୀ ହିସାବରେ 2 ଏକର ଜମିନ ଚାଷ କରୁଥିଲୁ ଅଧା ଏକର ମିର୍ଚା 1.5 ଏକର ଧାନ ଆଉ ପ୍ୟାଣ୍ଟର ଅଭାବ ଲାଗି ଦୁଇଟା ମରିଯାଇଥିଲା ଅଧା ଏକର ନୁ ଆମେ 1 କେଜି ବି ଧାନ ନେବା ପାଇଁ ଆଉ ମିର୍ଚା ବି 2 ସପ୍ତାହ ବାହାରିଲା ଆଉ ଏନ୍ତା ରୋଗ ଲାଗିକରି ମରିଗଲା ସେଟା ଆଉ ସେଥିର୍ଲାଗି ମୋର ବାପା ବହୁତ ଚିନ୍ତା କରୁଥିଲେ ମୋର ମାଆକେ କହୁଥିଲେ ସବୁ ମରିଗଲା କେନ୍ଦା କର୍ମା କେନ୍ଦାରି ଚଲ୍ମା ବୁଝିଲେ ଆଉ 17 ନଭେମ୍ବର ମୋର +2 ଫର୍ମ ଫିଲ୍ଅପ୍ ଥିଲା ହେଲା ଜୁନିୟର କଲେଜ ହେଲା 2000 ଟଙ୍କା ଲାଗୁଥିଲା ମୁଇଁ 13 ନଭେମ୍ବର ମୋର ବାପା କହିଲି 2000 ଟଙ୍କା ମୋତେ ଦରକାର ମୁଇଁ ଫର୍ମ ଫିଲ୍ଅପ୍ ଲାଗି 2000 ଟଙ୍କା ଦେମି ବୋଇଲି ମୋର ବାପା କହିଲେ ଏ 3 ଦିନ ଭିତରେ 2000 ଟଙ୍କା ତୋତେ କେନ୍ଦା କରି ଦେମି ଧାନ ନେ ହେଇ ମିର୍ଚା ନେ ହେଇ ଯଦି ଧାନ ହେଇଥିତା ବୋଲେ କାହାନ ବିକି କରି ସେ ହିସାବରେ ପଇସା ଉଦାହରଣ ତୋତେ ଦେଇଥିଲି ଆଉ ଧାନ ନାହିଁ କିଛି ନାହିଁ ବୋଲେ 3 ଦିନ ଭିତରେ ତୋତେ 2000 ଟଙ୍କା କେନ୍ଦା କରି ଦେମି ମୁଇଁ ତୋତେ ପଇସା ଦେଇନି ପାରେ ବୋଲା ବୋଲେ ମୁଇଁ ଯେନ୍ତା କହିବ ଦେଲା ବୋଲିକରି ଟିକେ କହିନି ଜିତ୍ କଲି ଟିକେ ଆଉ ମୁଇଁ ଯେତେବେଳେ ହେନ୍ତା କହିଲି କି ତା ଚିନ୍ତା ଆଉ ଟିକେ ବଢ଼ିଗଲା ଓ 14/08 ରାତି ସେ ମିର୍ଚା ଲାଗି ଯେନ୍ ଉଷୁ ଆଣିଥିଲୁ ମାରବା ଲାଗି କୀଟନାଶକ ସେଟା ସେ ମିର୍ଚା ବାରି ରଖିଥିଲୁ ସେନ୍କି ଯାଇକରି ସେ ପିଇ ନାହିଁ ବିରିପାଲି ଗାଁର ଯେନ୍ ଅଭିଯୋଗଟା ଆସିଛି ସେଥିରେ ଆମେ ବି ଯାଇଥିଲୁ ତହସିଲଦାର ବି ଥିଲେ ସେଦିନ କ୍ରପଟିଂ ହେଇଛି ବିଲକୁଲ ଧାନ ବାହାରିନି ଆଜ୍ଞା ଉତ୍ପାଦନ ନୀଲ କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯେଉଁ 1000 କୋଟି ଟଙ୍କା ପ୍ୟାକେଜ ଆଉ ଛାତ୍ରମାନଙ୍କର ସ୍କୁଲ ଫିଜ୍ ବି ଛାଡ଼ ହେବ ଏସବୁ କଥା ଆମେ କିନ୍ତୁ ତଥ୍ୟ ଦେଖିଲୁ ଯେ ଆପଣଙ୍କର +3 ପଢ଼ୁଥିବା ଛାତ୍ରମାନଙ୍କର ପାସ୍ ପାଇଁ 300 ଟଙ୍କା 400 ଟଙ୍କା ଆଉ ଅନର୍ସ ପାଇଁ 500 ଟଙ୍କା ଛାଡ଼ ହେଇଛି କିନ୍ତୁ ଭାଇଙ୍କର ଯେତେବେଳେ 2000 ଟଙ୍କା ଫି ଦେବା ପାଇଁ ଏ ଯେଉଁ ଚାଷୀ ଆତ୍ମହତ୍ୟାର ଆମେ ଯେଉଁ ତଦନ୍ତରୁ ପାଇଲୁ ଚାଷ କ୍ଷତି ଏବଂ ଯେଉଁ ପୁଅକୁ ପଢ଼ାଇବାର ଖର୍ଚ୍ଚ ସେ ପୂରଣ କରି ନପାରୁଥିବାରୁ ଆଉ ଦ୍ୱିତୀୟ କଥାଟି ହେଉଛି ଯେ ସିଏ ଆଗରୁ ଲେବର କାମ କରୁଥିଲେ ଆଜ୍ଞା ତାଙ୍କର ନିଜର ଜମି ନାହିଁ ଭାଗ ଚାଷୀ ଆଉ ସେ ଲେବର କାମ କରୁଥିବା ସମୟରେ ତାଙ୍କର ଗୋଟେ ହାତଟା ଭାଙ୍ଗି ଯାଇଥିଲା ତାର ପଇସାର ଅଭାବ ହିଁ ସେଥିପାଇଁ ସେ ଟ୍ରିଟମେଣ୍ଟ କରିପାରୁନଥିଲେ ଆଉ ଯାହାଫଳରେ କି ସେ ଯେଉଁ 2000 ଟଙ୍କା ଦରକାର ପଡ଼ିଲା ଗାଁର କୌଣସି ଲୋକ ବି ଦେଲେନି କାରଣ ତାର ପଛଲଟା ଉଜୁଳି ଯାଇଥିଲା ଏଇଟା ହେଉଛି କାରଣ ଏହି ଘଟଣାଟା ହେଉଛି ନବୀନ ପଟ୍ଟନାୟକ ଆଶୀର୍ବାଦ ତା 2 ଦିନ ପୂର୍ବରୁ ଘଟଣାଟା ଘଟିଥିଲା ଆଉ ଯେଉଁ ଜାଗାରେ କାର୍ଯ୍ୟକ୍ରମ କଲେ ମାତ୍ର 3 କିଲୋମିଟର 4 କିଲୋମିଟର ଡିଷ୍ଟାନ୍ସ ଅଧିକା ଯଦି ମାପି ଝୁକି ଯିବା ବି 5 କିଲୋମିଟର ଅଧିକା ହେବ ସେଟା କୋକି ଥିଲା ଆଜ୍ଞା ସେ କେନାଲ ରାସ୍ତା ଥିଲା ଲିପଣ ଥିଲା ସେ ପାଣି ସେଟା ସରକାରୀ ଜମିନ ଭାଙ୍ଗି କେନାଲରେ ଭାଙ୍ଗି ନେଇଛନ୍ ଆର୍ ସେ 2 ଏକର ଜମିନ ମୁଁ ଟିକେ ଆଦାଇନି ଆର୍ ଏକଡ଼ି ଜମିନ ପୁରା 10 ପ୍ୟାକେଟ୍ ଧାନ ଦେଇଥିଲା ସବୁଟା ଚକଡ଼ା ଖେଳିଲା ସବୁ 5ଟା 4ଟା ପୁଅ ନନି ଗୋଟେ ସବୁ ଗୁଲିମାରି କରୁଛନ୍ ଆଜ୍ଞା ଏ ଯେଉଁ ଚାଷ କରିଥିଲେ ସେ ଜଳସେଚିତ ଅଞ୍ଚଳ ଆଉ ସେ ଯେଉଁ ଜଳସେଚିତ ଅଞ୍ଚଳ ହେଇଥିଲା ସେଟା ଉଠା ଜଳସେଚନରୁ ପାଣି ଆସୁଥିଲା ସେ ଜାଗାକୁ ସେ ଯେଉଁ ଉଠା ଜଳସେଚନ ପାଖରେ ଗୋଟେ ସରକାରୀ ଲ୍ୟାଣ୍ଡ ଅଛି ସେ ସରକାରୀ ଲ୍ୟାଣ୍ଡକୁ ଗାଁର କିଛି ଲୋକ ମିଶିକିରି ତାକୁ ବ୍ଲକ୍ କରିଦେଲେ ସେ ଯେଉଁ ରାସ୍ତାଟା ଆସୁଥିଲା ତାକୁ ବ୍ଲକ୍ କରିଦେଲେ ବ୍ଲକ୍ ଯେଉଁ ଦିନ ହେଇଥିଲା ତା ପରବର୍ତ୍ତୀ ସମୟରେ ସେ ଆସିକରି କଲେକ୍ଟର ମହାଶୟଙ୍କୁ ଦାୟୀପତ୍ର ଦେଇଛନ୍ତି ତାର ଅଛି ଦାୟୀପତ୍ର ସେହି ଲୋକମାନେ ତାକୁ ବାଧ୍ୟ କଲେ ଯେ ଆମେ ଆଉ ଆପଣଙ୍କୁ ପାଣି ଦେବୁ ନାହିଁ ଏଇଠି ପ୍ରଶାସନର ଉଦାସୀନତା ଫଳରେ ତାର ଜମି 2 ଏକର ମରିଗଲା ତାକୁ ଚିନ୍ତା କରିକି ତାଙ୍କର ସ୍ତ୍ରୀ ଯିଏକି ଆଉ ଭଲ ହେଲେନି ଖାଲି ଭାବିଲେ ଯେ ଆମେ କେମିତି ଚଲିବୁ କ'ଣ କରିବୁ ଆମର ତ ଉତ୍ପାଦନ କିଛି ହେଲାନି ସେହି କଥାକୁ ନେଇକିରି ତାକୁ ବୁର୍ଲାରେ ଆଡ଼ମିସନ୍ କରାଗଲା
ଡାକ୍ତର ମାନେ ମଧ୍ୟ ଯାହା ଲେଖିକରି ଦେଇଛନ୍ତି କୌଣସି ପ୍ରକାର ବେମାର ବାହାରିଲାନି, କୌଣସି ରୋଗ ହେଲା ରୋଗ ବାହାରିଲାନି। ତା ପରବର୍ତ୍ତୀ ସମୟରେ ତାର ଧ୍ୟାନ ଦେଇଯାଇଛି, ଏବେ ତାଙ୍କର ଉତ୍ପାଦନ ବିଲକୁଲ ନୀଲ ଏବଂ ଏ ଯେଉଁ ଦଶ ବସ୍ତା ଖଣ୍ଡେ ଉତ୍ପାଦନ ହେଇଛି 75×10 ବସ୍ତା। ତହସିଲଦାର ବିଡ଼ିଓ ସମସ୍ତଙ୍କୁ ନୋଟିସ୍ କରିବା ପରେ ମଧ୍ୟ ସେମାନେ ଆସିଛନ୍ତି କେବଳ, ଏବଂ ବର୍ତ୍ତମାନ ଯେଉଁ ଏବେ ସେ ରୁଆ ବ୍ୟବସାୟ କରିବା ପାଇଁ ପଲ୍ହା ତାଙ୍କ ଯେଉଁ କୁହନ୍ତି ପଲି ପକାଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ କେନାଲକୁ ସେମାନେ ମରାମତି କରୁନାହାନ୍ତି ଆଉ ସେ ଜଳକର ଦେଉଛନ୍ତି। ଆମର କହିବାର ଅର୍ଥ ହେଉଛି ଏଇଠି କୃଷକ ସଂଗଠନ ଦାବି କରୁଛି, ଯଦି ପ୍ରଶାସନ ଟିକିଏ ଆଲର୍ଟ ହୋଇଥାନ୍ତା ତାହେଲେ ଆଜି ଏଇ ଯେଉଁ ପରିବାରରେ ଦୁର୍ଦିନ ଆସିଛି ତା ନିଶ୍ଚିତ ନ ଆସିଥାନ୍ତା। ସରକାରୀ ଜମିକୁ ଅନ୍ୟ କିଛି ଲୋକ ଜବରଦଖଲ କରୁଛନ୍ତି, ସରକାର ସେଠି ପ୍ରୋତ୍ସାହିତ କରୁଛି। ନାଇଁ ଆଜ୍ଞା, ଜମି ଥିବାବାଲା ଲୋକ ଜବରଦଖଲ କରୁଛନ୍ତି, ହଁ ସେମିତି ପୁରା ନିଶ୍ଚିତ। ଆଉ ସେମାନେ ମାରିବା ମାରିବା ପିଟିବା ଏସବୁ କଥା କହୁଛନ୍ତି ମଧ୍ୟ ସପୋର୍ଟ କରୁଛି, ପ୍ରଶାସନ ବିଲକୁଲ ସାହାଯ୍ୟ କରୁନି। ତହସିଲଦାର ମଧ୍ୟ ଯାଇଛନ୍ତି କିନ୍ତୁ ବର୍ତ୍ତମାନ ବି ସେ ତଳି ଲଗାଇଛନ୍ତି କିନ୍ତୁ ଚାଷ କରିପାରିବେ ନାହିଁ, ଏବେ ଯେଉଁ ପରିସ୍ଥିତି ବି ତିଆରି ହେଇଛି ଜଳକର ଦେଉଛନ୍ତି। ନାଇଁ ସେ ଯେଉଁ ନିଷ୍ପତ୍ତିଟା ଟିକେ ଆଉ ଟିକେ ଆପଣଙ୍କ ସମୟର ଅଭାବ ଲାଗି ଆମେ କିଛି କହିପାରୁନୁ, ସେ ଯେଉଁ ଜମିଟାକୁ ତିଆରି କରୁଛନ୍ତି ଆଜ୍ଞା ବାହାର ଲୋକ ଆସିଛନ୍ତି ଆନ୍ଧ୍ର ଲୋକ, ଆଉ ସେଇମାନେ ସେଇ ଜମିକୁ ପରୟରେ ନେଇଛନ୍ତି 20,000 ଟଙ୍କା ପର ଏକର। ସେଇଟା ଆଗରୁ ଗୋଟେ ଏମିତି ଗୋଟେ ଜାଗା ଥିଲା, ତାକୁ ସମତଳ କରାଯିବ ଏବଂ ଚାଷ ଉପଯୋଗୀ କରିବା ପାଇଁ ସେ ନିଜେ ଟ୍ରାକ୍ଟର ଦେଇଛନ୍ତି 100 ଏକରର ଗୋଟେ ପ୍ଲଟ୍ଟା। ସେଇ ପ୍ଲଟ୍ରେ ସେଇ ଲୋକଟା ଆସିକି ଜବରଦଖଲ କରୁଛି, ଆଉ ଯେଉଁ ଗାଁର କହୁଛନ୍ତି ଆଜ୍ଞା କୁକେତିରାର ସେଇ ଲୋକମାନେ ତାଠାରୁ 20,000 ଟଙ୍କା ନେଇକରି ଗୋଟେ ମନ୍ଦିରର ଉଦ୍ଧାର କରିକି ସେଇ ଜାଗାକୁ ଡେଭଲପମେଣ୍ଟ କରୁଛନ୍ତି। ଆଉ ଗୋଟେ ପୁଣି ସେଇଠି ଗୋଟେ କଜ ଅଛି, ଆଉ ସେଇ କଜଟା ସେ ହତାବିରା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ଆଜ୍ଞା। ଆଉ ତହସିଲଦାରକୁ କହିଲେ ମଧ୍ୟ, ଥାନାକୁ କହିଲେ ମଧ୍ୟ, କଲେକ୍ଟରକୁ କହିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି। ଏଇଟା ଆଉ ଗୋଟେ ଆସିଛି ପଦମପୁର ବ୍ଲକର ବାଦିକଟା ଗାଁର ପଦ୍ମାବତୀ ସାହୁ, ଏଇଟା ଆମର ରିପୋର୍ଟରେ ନାହିଁ, ରିପୋର୍ଟ ବାହାରେ ଅଛି, ତାଙ୍କର ଝିଅ ପଦ୍ମାବତୀ ସାହୁ ସାଙ୍ଗେ ଚାଷ କରୁଥିଲୁ 3 ଏକର। ପଦ୍ମାବତୀ ସାହୁ ତାଙ୍କର ଝିଅ, ଆଉ ତାଙ୍କ ନାଁ ହଉଛି ତେଜ ସାହୁ। ପଦ୍ମାବତୀ ସାହୁ ସାଙ୍ଗେ ଚାଷ କରୁଥିଲୁ 3 ଏକର। ସେ ପଦ୍ମାବତୀ ଏସବୁ ଧାନ ନେଇ ହେଲା ବେଲା ଘର ବନାଲୁ, ସବୁ ଲାଗ ବାଡ଼ି ହେଇଗଲା, ସେ ଘର ପେଇଥିଲୁ, ଲାଗ ବି ଆଣିଛୁ ଇନ ସେନ ଦେଖେନି ନେଇ ଉଧାର ମାନେ ଆଣିଥିଲୁ ସମକିରନ୍ ବେଲେ ଏ ସବୁଆଡୁ ଚିନ୍ତା କଲା। ଆଉ ଏଇଟା ଜଣକନୁ 10,000 ଆଉ ଜଣକନୁ 5,000 ଆଉ ଜଣକନୁ 20,000 ଆଣିଥିଲୁ। ସୁଧ ୩,000 ୩,000 କି ୫,000 କି ୧୦,000 ସେ ତାଙ୍କର ଲାଙ୍ଗୁଏଜ୩,000 ହଁ ମାସକୁ ୩,000 ସେଇଠୁ ହଁ ସବୁ ହଁ ନାନୀ ସବୁ ହତା କରୁଥିଲେ ପ୍ରାଇଭେଟରୁ ହତା ଉଧାରି ଆଣି ଆଉ ସୋସାଇଟିରୁ ଆଣିଛୁ ୩,800 ମୋ ମା ଆଉ ମୁଇଁ ୨ ଜଣ, ମୋ ବାପା ଖରାପ ହେଇଗଲେ ଆଗରୁ 5 ବର୍ଷର ହେଲେ। 1/10/2015 ଖେଦାପାଲି ତେନ୍ତଲା ଗାଁର ଭାଗୀରଥୀ ପ୍ରଧାନ ସେ ଆତ୍ମହତ୍ୟା କରିଥିଲେ, ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରିପୋର୍ଟ ଦିଆଯାଇଛି ଫସଲ ହାନି ହୋଇନାହିଁ, ଋଣ ନାହିଁ, ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ନୁହେଁ, ଅନ୍ୟ କୌଣସି କାରଣରୁ ଏହି ଘଟଣା ଘଟିଛି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ରିପୋର୍ଟ ଦିଆଯାଇଛି। ନିରଞ୍ଜନ ପ୍ରଧାନ ଆରତୀ ପ୍ରଧାନ ମୋର ଭାଇ 5 ଏକର ଚାଷ କରିଥିଲା, ତାର ନିଜଟା 3 ଏକର କର କମେଇଥିଲା 2 ଏକର ହେଲା, ସେଇଟା ମାନେ ମରଡ଼ିଲେ କିଛି ନା ହେଲା ବୋଲି ସେଇଟା ବିଷ ପିନ୍ କରି ମରିଗଲା। ଆଉ ଗଣେଶ ପୂଜା ଫଣ୍ଡ ନେଇଥିଲା 15,000, ଆଉ ଗୋଟେ ଉଷ ଦୋକାନ ନେଇଥିଲା 18,000, ଆଉ ଜଣଙ୍କର ସାର ନେଇଥିଲା 20,000। ନା ମାଗୁ ଫସଲ ହେଲେ ସେଇଟା ଦେଶୁ ତ
ବେଲେ ସବୁ ମରଡ଼ି ହେଇଗଲା ବେଲେ ଇହାଦେ ଆସିକରି ମାଗୁଛନ୍ ସରକାରୀ ସାହାଯ୍ୟ ପ୍ରସାଦ ହରିଚନ୍ଦନ 10,000 ଦେଇଥିଲେ ଖାଲି ଆଉ ବାକି କେହିନି ଆଣୁ ନାପେ ସବୁ ଏନ୍ତା ଆଉଛନ୍ ଲେଖି ଲେଖି ନେଉଛନ୍ ପାଗ ବୋଲଛନ୍ କେବେ ତ କିଛି ନି ଏତ୍କି ଘରେ ଅଛନ୍ ତାର ସ୍ତ୍ରୀ ଅଛେ ନଲନୀ ପ୍ରଧାନ ତାର ଛୁଆ ଝିଅଟେ ପୁଅଟେ ଚାର ବରଷ ଲେଖା ହଉଛେ ଜଣଲା ଯେ ଗୋଟେ ଝିଅ ଗୋଟେ ପୁଅ ହଁ ଏଇଟା ସ୍କୁଲକେ ଯାଉଛନ୍ ପ୍ରଥମ ପଢ଼ୁଛନ୍ 45 ବର୍ଷ ଆଜ୍ଞା ଏବେ ଆଉ ଗୋଟେ କେସ୍ ସେଟା ପୁରୁଣା କେସ୍ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଗାଁରେ 3 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ବରଗଡ଼ ଭଟଲି ବ୍ଲକ ଜଡ଼ା ଗାଁ 2009 ସୁକାନ୍ତ ବଗର୍ତ୍ତୀ ସେ ଆତ୍ମହତ୍ୟା କରିଥିଲେ ତାଙ୍କର ସ୍ତ୍ରୀ ଆସିଛନ୍ ହରିପ୍ରିୟା ବଗର୍ତ୍ତୀ ଆଉ 2011 ସେଇ ଗାଁର ଭୈରବ ଭୁଏ ଆଉ ତାଙ୍କର ପୁଅ ତ୍ରିଲୋଚନ ଭୁଏ ଗୋଟେ ମାସ ଭିତରେ ଆତ୍ମହତ୍ୟା କରିଥିଲେ ବାପ ପୁଅ ଆତ୍ମହତ୍ୟା କରିଥିଲେ 1 ମାସ ଭିତରେ ତାଙ୍କର 2011 ସେଇ ଗାଁର ଭୈରବ ଭୁଏ ଆଉ ତାଙ୍କର ପୁଅ ତ୍ରିଲୋଚନ ଗୋଟେ ମାସ ଭିତରେ ଆତ୍ମହତ୍ୟା କରିଲେ ଆଉ ସୁକାନ୍ତ ବଗର୍ତ୍ତୀଙ୍କର ସ୍ତ୍ରୀ ଆସିଛନ୍ ହରିପ୍ରିୟା ବଗର୍ତ୍ତୀ ସେ କହିବେ ତାଙ୍କର ପୁଅ ବି ଆସିଛନ୍ ମୋ ନାଁ ହରିପ୍ରିୟା ବଗର୍ତ୍ତୀ ମୋର ସ୍ୱାମୀ ଚାଷୀ ଲୋନ୍ ମାନେ ବେଶୀ ଲେଖିଥିଲେ ଲୋନ୍ ନେଇଥିଲେ ଆମର ଜମି ବନ୍ଧକି ଦେଇକରି ଆମେ ଚାଷ କରିକରି କରିଦେଉଛୁ 6 ବସ୍ତା 8-8 ବସ୍ତା 100,000 ଅଣା ହେଇଛି କି ଖେଳ ଦେସୁଁ 8-8 ଏକର ତାପରେ ବେଲେ ଗାଁ ନ ତାର ମାନେ ବନ୍ଧକି ଧରିଛନ୍ ଜମି ଜମି ଆମର 3.5 ଏକର ଜମି ଥିଲା ଆହାଚିନି ମୁଇଁ ଏକଡ଼େ ଜମି ବିକି କରି ଲାଗୁଛି ସେ ଓ ଭଲ ଧରେ ଥିଲେ ବିକିକରି ଲାଗୁଛି ସେ ସାଧୁଦାରୀ ମାନେ ଆଣିଥିଲେ ଆମେ ମୋତେ ଆସିନି ବହୁତ ନା ସୁଚା ବୋଲି ବହୁତ ଟିକେ କାଦା କାନ କରିକରି ଆଉ ୟୁନିଟାର ବ୍ୟାଗ୍ନ ଅଛେ 40,000 ଆଣିଥିଲୁ 70,000 ହେଲାନ ବୋଲିକରି କହିଲେ ଦିନେ ଯାଇଥିଲୁ ଯେ ମାଇକ୍ ରେଟ୍ କେବଳ 50,000 ଯେନ୍ ଆଣିଥିଲେ ଜମି ବନ୍ଧା ଦେଇକରି ଆଉ ସେ ଜମିଟା ସେ ନିଜେ ଚାଷ କରୁଛନ୍ ତାକେ କରିଦେସନ୍ 8 ବସ୍ତା ଲେଖା 16 ବସ୍ତା ଖେଡ଼କ 8 ବସ୍ତା ଗୋଟେ ବର୍ଷରେ 16 ବସ୍ତା ଆମେ ହିସାବ କରୁଥିଲୁ 3.5 ଲକ୍ଷ ଟଙ୍କା କି କେତେ ଅଧିକା ହେତ୍କି ଟଙ୍କା ତାମାନେ ସେ ସୁଝିଲେ ନ 50,000 ଋଣ ଆଣିଛନ୍ ଆର 3.5 ଲକ୍ଷ ଟଙ୍କା ତାକେ ସୁଝିଛନ୍ ତାର୍ ପରେ ବି ସେ ଯେନ୍ ବନ୍ଧା ପଡ଼ିଛି ସେ ଜମି ନୁହେଁ ମୁକିଲେ ଦେବେ କେତେ ଦିନ ହେଲାନ ବନ୍ଧା 2007 ବାପ ପୁଅ ଆତ୍ମହତ୍ୟା କରିଥିଲେ ଭୈରବ ଭୁଏଙ୍କର ସ୍ତ୍ରୀ ଆସିଛନ୍ ଗୌରୀ ଭୁଏ ସେ କହିବେ ଜଣାଲୁ ଗୌରୀ ଭୁଏ ମୋର ମନ ଆସିନୁ 2,500 ଲୁନ୍ ଆଣିଥିଲେ ଦେଇଥିଲି 3.5 ଏକର ଜମି ଆର୍ ଘରଟା କରୁଥିଲି 2.5 ଏକର ଜମି ସବୁ ପ୍ୟାନ୍ ପଡ଼ିଥିଲା ସବୁ ବୁହିଗଲା ମୋର ଦିଅର
ଚାରିଟା ଛୁଆ ଅଛନ୍ ମୋର ଦେରାରୁ ଆଣିଛିଏ ସେ ଛୁଆମାନଙ୍କୁ ବି ପୋଷୁଥିଲେ ମୋର ଚାରିଟା ଛୁଆ ଥିଲେ ମୋର ଗୋଟେ ବେଡ଼ିଟିଏ ଗୋଟେ ଝିଅ ପଟେଇଥିଲି ଆର୍ ଗାଁ ଜଣ କିଛି ହେଲା ଲାଗ ବର ମୁଁ ଗାଁ ଆଣିଥିଲି 60,000 ଲାଗ ଲୁଣ ସାର ଆଣିଥିଲି ଉଷ ଆଣିଥିଲି ଟ୍ରାକ୍ଟର ଭଡ଼ା କରିଥିଲି ଧାନ ଚୋଲ ମଡ଼ିଥିଲି ଇଏ ଟ୍ରାକ୍ଟର ଆଣିଥିଲି ଏଇନା 60,000 ଲାଗ ହେଇଥିଲା ଧାନ ଚୋଲ କିଛି ହେଲା ବୋଲି ମୋର ମୋର ପତ୍ର ଯିଆ ହେଇ ପଡ଼ିଲି ଏଟା କେନ୍ତା କର୍ମା କହୁଛି ବୋଇଲେ ଯେ ତାଙ୍କର ମୋ ଧାନ ଚୋଲ ତ କୁହିଗଲା କୁତି ଭଡ଼ା କରିକରି ଦୁଶୁ କରିକି ଶୋଇମା ଏସନେ ଶୋଇଲେ ପରକୁ ଶୁଣିବା ପରକୁ ନେଇ ଶୋଇଲେ ପରେ ଶୋଇମା ବୋଲି ତୁ ତ ମହା ସାହସ କରିଛୁ ଏ ସାହସ ନେଇ କଲେ କେନ୍ତା କର୍ମା କୁଟୁମ୍ କରିଛେ ଭାଙ୍ଗି ପଡ଼ିଲେ ନେ ହେ ବୋଇଲି ହଁ ବୋଇଲେ ମୁଁ ଅନେଇକରି ଦୁଇ ଦିନ ଚାରି ଦିନ ତ ବସିଲି ବସିଲି ଆଉ ଯେନ୍ ଦିନ ରାତି ବିଷ ପିଇଲେ ସେ ରାତିଲା ଜାନୁଆରୀ 24 ଥିଲା ମୋର ଛୁଆମାନଙ୍କୁ ମୋର ଛୁଆମାନେ ଯାଇଥିଲେ ସେ ଛୁଆଙ୍କୁ ମାଟି ପାର୍କେ ଲୋକ ଡାକିଥିଲେ ଯେ ବୁନ୍ଦିଆ ଚିପ୍ଟି ବନେଇଥିଲି ଲୋକ ଡାକିଥିଲେ ଯାଇଥିଲି ହେଲେ ମୁଇଁ ବୋଲି ସ୍ୱର୍ଣ୍ଣ ଝୁମରା ନେଲା ବାର୍କେ ବୋଲି ଯେ ନେ ବାବୁମାନେ ମୋର ଫାସ୍ ହେଇ ନେଇଥିଲେ ମୋତେ ଝୁମରା ନେଲେ ଛୁଆମାନେ ଭଟକା ହୋଇଛନ୍ତି ମୋର ଛୁଆଙ୍କୁ ନେଇ ରଖିଲେ ମୋତେ ଭଲ ଲାଗେ ବୋଇଲେ ବୋଉମାନେ ଏଲେ ଖେ ତେରେ ବାପା ନୁହେଁ ସୁଅ ତୁମେ ବୋଲେ ନୁହେଁ ସାର ବାବୁ ତୁମେ ଭଟେ ଥିଲେ ବୋଇଲେ ଛୁଆ ଖାଇ ବହୁତ ସିନ୍ଦୁ କରୁଥିଲେ ଏଲେ ଛୁଆମାନେ ତୋର ଖାଇଲେ ବାପା ଶୁଇ ସୁଅ ସେ ନେଗ କହିଲି ହଁ ବୋଇଲେ ଛୁଆମାନେ ଶୁଇଲେ ଆମେ ତମେ ଶୁଇଲା ଶୁଇଲେ ଆମର ନିଟା ପଡ଼ିଗଲା ବି କେତେବେଳେ ବିଷ ଟିକା ପିଇ ନେଲେ ଯେତେବେଳେ ଖାଲି ଆମକୁ ସରକାର ନୁ ବା ମଲେ ବେଲିକେ 10,000 ମିଳିଲା ପୁଅ ମଲା ବେଲିକେ 10,000 ମିଳିଛି ସାର ହଁ ସେତେବେଳେ କାର୍ଯ୍ୟ କଲା ବେଳେ ମିଳିଛି ଯାହାରି ଯୋଡ଼ି ସେତେବେଳେ ଗାଁର 60,000 ଥିଲା ଆର୍ ସିଗିନ ଗୁଲାଟା 20,500 ଥିଲା ନାଇଁ ସେ ନି ସେ ଲୁଣ ସେମିତି ଅଛି ସରକାରୀ ଜଣେ ଶୋଇବା ତା ଗାଁଟା ଇଏ ସେ ସାରଟା ଔଷଧ କଥା ଆଣସୁଁ ଥରେ ଦେସୁଁ ଫେର ଫେର ଆଣିଲେ ଫେର ଚାଷବାସ ଲଗାସୁଁ ଭାଗେ ଦେଲେ ହେଲେ ସେମାନେ ଦେସୁଁ ବୋଲେ ଇଏ ହାରି ଯେନ୍ ସେଗିନ ଗୁଲା ନୁଇଁ ଥିଲୁ ଆର୍ ଇହାଦେ ସାନ ପୋଟା ଯେନ୍ ଅଛେ ହଁ ଇହାଦେ ଯେନ୍ ସାନ ପୋଟା ବି ଯେନ୍ ଅଛେ ନାଇଁ କରିପାର୍ବ କି ସାନ ପୋଟା ବି ଯେନ୍ ଅଛେ ଇହାଦେ କବାର କମ୍ ନାଇଁ ପାର୍ବା ବାପ ମରି ସେ ଭାଙ୍ଗି ପଡ଼ିକି ବେମାରିଆ ହେଇଗଲାନ ଇହାଦେ ଯୁଡ଼େ ରାଣି ଅଛୁ ଯେ ନାଇଁ ପାର୍ବା ମୁଇଁ ବୁଦ୍ଧି ଦୁଃଖ କରି ପୁଛୁଛେ ଏଇଟା ଗୋଟେ ବି ପୁରୁଣା କେସ୍ ଅତାବିରା ଥାନା ବରହାକଣ୍ଟା ଗାଁର ଦୟାନିଧି ଭୁଏ ପିତା ପିତାମ୍ବର ଭୁଏ 2009 ତାଙ୍କର ଧାନ ମରିଗଲା ଜିଲ୍ଲାପାଳ କୋର୍ଟରେ କେସ୍ ବି ହେଇଥିଲା ଆଉ 2010 ତାଙ୍କର ଏକରେ ବାଇଗଣ ଚାଷ କରିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ସେଇଟା ବି ଜିଲ୍ଲାପାଳଙ୍କର ଠାରେ ସେ ଜଣେଇଥିଲେ ତାଙ୍କର ଭାଇ ଆସିଛନ୍ କି କହିବେ ଦୟାନିଧି ବରହାକଣ୍ଟା ଥାନା ଅତାବିରା ତାଙ୍କ ଭାଇ ଦୟାମୟ ଭୁଏ ସେ କହିବେ ଆଜ୍ଞା ଆମର ଜମିନ ବାଡ଼ି ନାହିଁ ଭାଗ ଜମି 3 କରୁଥିଲୁ ପନିପରିବା 2 କରୁ ଆଉ ଦୁଇ ଭାଇ ମିଶିକିରି ସବୁ ଉନ୍ନତି କରୁ ଯାହା ଦେଉ ତାଙ୍କର ପରପୁରା ଦେଇକିରି ଯାହା ବୋଲି ଖାଉ ପରିବାର ଆମର ଯେନ୍ ଥିଲୁ 6 ମାଇପିଲା ଥିଲୁ ଆମେ ମୋର ବାପା ମାଆ ଆଉ ଆମେ ମୋର ଗୋଟେ ଝିଅ ଆଉ ମୋ ସ୍ତ୍ରୀଟା ମୋ ଭାଇଟା ଗୋଟେ ବର୍ଷ ଧାନ ମରିଗଲା ସବୁ ତାର ଆରେ ଖେଡ଼ ବାଇଗଣ ଯୋଗାଲୁ ମିର୍ଚା ଥୋଡ଼ି ଯୋଗାଲୁ ଏନ୍ତିକିରି ଗୋଟେ ଏପଟ ଭଣ୍ଡା କଲୁ ସେଟା ବି ଗଛ ବହୁତ ବଡ଼ ବଡ଼ ହେଲା ଫଲ ଫଲିଲାନି ସେଟା ବି ଜଣେଇଥିଲୁ ହଁ ତୋର ଟିକେ ଭୃଣା ବହୁତ କଲା ଚିନ୍ତା କଲା ଭାଇ କେନ୍ତିକିରି ଝିଅଟା ପଢ଼ିବାକୁ ବି ପଇସା ପତ୍ର ନାଇଁ ହେଇପାର୍ବା ବେଲେ କେନ୍ତା କର୍ମା ବେଲା ନାଇଁ କର୍ମା ଯେନ୍ତିକିରି ହେଲେ ପଢ଼ାମା ନାଇଁ ପଢ଼େଇ ପାରିଲା କାଁ କର୍ମା ଭାଇ କହିଲେ ତୋର ଚିନ୍ତା କଲା କଲା ରାତିରେ 4 ନ ଉଠିଲା ଆର୍ କ୍ଷେତ୍କେ ଜିମା ଯାଉଁ ବେଲା ମୋତେ ବ୍ୟାର୍କେ ଜିମା ଯାଉଁ ବେଲା ହେଲୋ ଆଉ ଛତି ଫୁଟି ଦେବ ସେନ ଋଣ ଆମ ହାତ ଉଧାରି ଆଣିଥିଲୁ ଗୋଟେ ଜାଗାରେ 60,000 ଗୋଟେ ଜାଗାରେ 15,000 ଗୋଟେ ଜାଗାରେ 10,000 ଗୋଟେ ଉତ୍ସର ସବୁ ସବୁକି ହିସାବ କରିକରି କ୍ଷେତ ଗଲୁ କ୍ଷେତ ଗଲୁ ବୋଲେ ଗୋଟେ କଣଟି ଅଛି ସେ ଦୁଇ ପାଖେ ଦୁଇ ଭାଇ ଝାଡ଼ା ବସିଲୁ ଝାଡ଼ା ବସିଲା ପରେ ମୋର ମୋର ତ ଆଗ ଉଠିଗଲା ସେ ମୁଇଁ ତୋର କାଠି ପଦ କରୁଥିବା ବୋଲିକରି ଭାବେ ତୋର ଟିକେ ନା କ'ଣ ମୋର ରାସ୍ତା ଅଛି ଦେଖି ନା ପାରିଲି ହଁ
ସେ ବାଇଗଣ ବାରିକି ଗଲି ଘରେ କିଣିଦେଲି ଦେଖିଲି ବୋଲେ ଛତି ଦୁଇ ଚାରିଟା ଘିଚିକିରି ଥୋଇଥିଲା ତାରପରେ ଦେଖିଲି ତାହାକେ ଦେଖି ନା ପାରିଲି ବୋଲେ ଛତି ତ ଘିଚିକିରି ରଖିଛି ଆଉ ମନୁଷ୍ୟ କେନ ଗାଡ଼େ ଗଲା ବୋଇଲି ଘରକେ ପଳେଇ ଆସିଲି ତେଣୁ ବାଟେ ଗୋଟେ ଆମର ଗାଁର ପିଲାଟିକୁ ଅମରାଲି ଆମର ସାନ ଭାଇକି ଦେଖିଛୁ ଆମ ଭାଇ ବୋଇଲି ଯେ ନାଇଁ ତ ନାଇଁ ଦେଖି ପାରିଲା ଘରକେ ଆସିଲି ଆସିଲା ନଗା ବୋଲି ନା ଆସି ବୋଲା ଆମେ ଦୁଇ ପଦୀ ପ୍ରାଣୀ ଗଲୁ ଫେର୍ ବ୍ୟାର୍କେ ଫେର୍ ପୁଣି ଡବଲ ଗଲୁ ଡବଲ ଗଲୁ ବୋଲେ ଗୋଟେ ଆମ ଗଛଟି ଥାଏ ସେ ଆମ ଗଛକେ ଚଢ଼ି ଯାଇଥାଏ ଆଉ ସେନ ସୁସାଇଡ଼ କରିନେଇଥା ବୋଲେ ନା ଦିଶୁଥାଏ ତେଣୁ ସେ ଭିତରକୁ ମୁଇଁ ଠୁକିଲି ହଁ ନିଜର ଗାମଛାରେ ସେ ସେନ୍ତା ସେଟ୍ କରିନେଇଥିଲା ଆଉ ଦେଖିଲି ବୋଲେ ସେ ମରିଯାଇଥିଲା ତେଣୁ ଗଛକେ ଚଢ଼ିଲି ମୁଇଁ ଉତରାଲି ତାହାକେ ତେଣୁ ମୋର ସ୍ତ୍ରୀକି ଡାକିଲି ଦୌଡ଼ିଲୁ ଦୁଇ ଲୋକ କନ୍ଦା ଗୁଆ କଲୁ ଆଉ କାଁ ଲାଭ ଅଛି ବୋଇଲୁ ତେଣୁ ସମକୁ ଜଣାଲୁ ଗାଁ ମାର ସମକୁ ଜଣାଲୁ ଗାମୁଛାଟା ଅଣ୍ଟା ଭିଡ଼ିକିରି ଆଗକୁ ଯିବା ପାଇଁ କିଆବ ଗାମୁଛାର ଅଣ୍ଟା ଭିଡ଼ ଆଜିଠୁ ସମସ୍ତେ ଅଣ୍ଟା ଭିଡ଼ିକିରି ଆଗକୁ ଯିବେ ସବୁ ଚାଷୀ ମୁଲିଆ କାମିକା ଅଣ୍ଟା ଭିଡ଼ିକିରି ଆଗକୁ ଯିବେ ସମସ୍ତେ ଆଜିଠୁ ସମସ୍ତେ ଠିକ ଅଛି ପ୍ରିୟ ବନ୍ଧୁଗଣ ଯେତିକି ପରିବାରର ସଦସ୍ୟମାନେ ଆସିଥିଲେ ତାଙ୍କ ବୟାନ ଦେବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହେଉଛେ ଆମେ ଯେଉଁ ପ୍ରଥମ ଅଧିବେଶନ ଯେଉଁ ଶୁଣାଣି ହେଲା ଜନଶୁଣାଣି ଦୀର୍ଘ ସମୟ ତା ରିପୋର୍ଟ ତ ଦିଆଯିବ କିନ୍ତୁ ଆଜି ଯାହା ଇମ୍ପ୍ରେସନ୍ ହେଇଛି ଜୁରିମାନଙ୍କର ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ ସେମାନେ ସ୍ୱୟଂତେ ସେମାନଙ୍କ ମତ ବେଶୀ ନାହିଁ ଦୁଇ ଚାରି ପାଞ୍ଚଟି ସେଣ୍ଟେନ୍ସରେ ବ୍ୟକ୍ତ କରିବେ ମୁଁ ସେମାନଙ୍କୁ ଜଣ ଜଣକୁ ଅନୁରୋଧ କରୁଛି ଜ୍ଞାନୀଗୁଣୀ ଆଜି ଜନଶୁଣାଣି ଜୁରିବୃନ୍ଦ ଉପସ୍ଥିତ ମିଡ଼ିଆ ବନ୍ଧୁ ଭାଇମାନେ ଭଉଣୀମାନେ ପ୍ରଭାବିତ ଚାଷୀ ଭାଇ ଭଉଣୀମାନେ ଆଜି ଜନଶୁଣାଣିର ଯାହା ନିଷ୍କର୍ଷ ହେଲା ତାକୁ ବୋଧେ ଗୋଟିଏ ବାକ୍ୟରେ କୁହାଯାଇପାରେ ଯେ ସରକାର ଯାହାକୁ କି ଗୋଟେ ଗଣତାନ୍ତ୍ରିକ ଜନମଙ୍ଗଳ ସରକାର ବୋଲି କୁହାଯାଏ ସେ ସରକାର ଗୋଟେ ମିଥ୍ୟାବାଦୀ ମିଥ୍ୟାଚାରୀ ଅତ୍ୟାଚାରୀ ଆଉ ହତ୍ୟାକାରୀ ଯେଉଁଟା ରାଷ୍ଟ୍ର ସର୍ବନିମ୍ନ କର୍ତ୍ତବ୍ୟ ଯେ ବଞ୍ଚିବା ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ପ୍ରତ୍ୟେକ ନାଗରିକକୁ ପହଞ୍ଚେଇ ଦେବା ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଧର୍ମ ଆଉ କର୍ତ୍ତବ୍ୟ ରାଷ୍ଟ୍ର ତାହା କରିବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ରାଷ୍ଟ୍ରକୁ କାଠଗଡ଼ାରେ ଠିଆ କରାଯାଉ ରାଷ୍ଟ୍ରକୁ ପ୍ରଶ୍ନ ପଚରାଯାଉ ରାସ୍ତାଘାଟରେ ଠିଆ କରାଇଛି ରାଷ୍ଟ୍ରକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଯେଉଁମାନେ ଭୋଟ ସମୟରେ ଭିକ ମାଗିଲା ଭଳିଆ ଭୋଟ ମାଗୁଛନ୍ତି ଗରିବ ଜନତାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଭାବିତ କରି ତାଙ୍କଠୁ ଭୋଟ ଚଢ଼େଇ ନେଇକି ଶାସକ ସାଜୁଛନ୍ତି ତାପରେ ଆସିକି କୁମ୍ଭୀର କାନ୍ଦଣ କାନ୍ଦୁଛନ୍ତି ସେମାନଙ୍କୁ ରାସ୍ତାଘାଟରେ ଠିଆ କରାଇକି ତାଙ୍କୁ ପ୍ରଶ୍ନ କରାଯାଉ ଯେ ଅଠର ବର୍ଷର ଯୁବକ ମରିଗଲା ପରେ ତାର ମା ଆସିକି ଏଠି କରୁଣ ଦୃଶ୍ୟରେ ତାର ସେ ଆଖିକୁ ଦେଖିବା ତାଙ୍କ ସତ୍ସାହସ ଅଛି କି ଗୋଟେ ସର୍ବନିମ୍ନ ମାନବିକ ପଣିଆ ମଣିଷ ପଣିଆ ସେମାନଙ୍କର ଅଛି କି ମୁଁ ସେଥିପାଇଁ ଆଜିର ଏଇ ଜନଶୁଣାଣିର ଜୁରିର ଗୋଟିଏ ଅଂଶ ଭାବରେ ମୁଁ ତାଙ୍କର ମାନବିକତାକୁ ତାଙ୍କର ହୃଦୟହୀନତାକୁ ମାନବିକତାହୀନତାକୁ ହୃଦୟହୀନତାକୁ ଏବଂ
ଜନତାକୁ ଲୁଟ୍ କରିବାର ଏହି ପ୍ରଣାଳୀକୁ ଦୃଢ଼ସ୍ପରରେ ନିନ୍ଦା କରୁଛି। ଆଉ ମୁଁ ଆହ୍ୱାନ କରୁଛି ଯେ ଏମାନଙ୍କୁ ଜିଲ୍ଲାପାଳ ମାନେ ଯେମିତି ଏଜେଣ୍ଟ ସାଜିଛନ୍ତି ସରକାରର, ଜିଲ୍ଲାପାଳ ହଉ, ତହସିଲଦାର ହଉ, ବିଡ଼ିଓ ହଉ, ଅନ୍ୟାନ୍ୟ ଆର୍ଆଇ ହଉ, ଗ୍ରାମ ସେବକ ହଉ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ମାନେ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ଏଇ ଚାଷୀ ଭାଇ ଭଉଣୀ ମାନେ ବୋଧେ ବୁଝିପାରିନାହାନ୍ତି ଯେ ଆପଣ ମାନେ ଦଉଥିବା ଟ୍ୟାକ୍ସ ପଇସାରେ ଏଇ ସରକାରୀ କର୍ମଚାରୀ ମାନେ ଏୟାର କଣ୍ଡିସନ ରୁମ୍ରେ ବସନ୍ତି, ଏୟାର କଣ୍ଡିସନ ଗାଡ଼ିରେ ବୁଲନ୍ତି, ସମସ୍ତ ବିଳାସ ବ୍ୟସନ ସେମାନେ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି। ଆପଣ ମାନେ ଦଉଥିବା ପଇସାରେ ସେମାନେ ସବୁ ଉପଭୋଗ କରୁଛନ୍ତି, ତେଣୁ ସେମାନେ ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟୀ। ଯଦି ସେମାନେ ଉତ୍ତରଦାୟୀ ହେଉନାହାନ୍ତି, ଯଦି ସେମାନେ ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ କରୁପାରିନାହାନ୍ତି, ତାହେଲେ ତାଙ୍କୁ ବାଧ୍ୟ କରାଯିବ ଉତ୍ତରଦାୟୀ ହେବା ପାଇଁ। ତାଙ୍କୁ ବାଧ୍ୟ କରାଯିବ ଯେ ତୁମେ ଉତ୍ତରଦାୟୀ, ତୁମେ ଆମ ଟ୍ୟାକ୍ସ ରେଭେନ୍ୟୁରେ ତୁମେ ଦରମା ପାଉଛ, ତୁମେ ସବୁ ବିଳାସ ବ୍ୟସନ ଉପଭୋଗ କରୁଛ, ତୁମେ ଆମକୁ ଉତ୍ତର ଦିଅ, କାହିଁକି ଏମିତି ମିଥ୍ୟା ରିପୋର୍ଟ ଦଉଛ, କାହିଁକି ଅବାସ୍ତବତା ଉପରେ ଭିତ୍ତି କରି ତୁମେ ମିଥ୍ୟା ରିପୋର୍ଟ ଦଉଛ, ତୁମେ ଉତ୍ତର ଦିଅ, ନହେଲେ ପୋଲ ଛାଡ଼ିକି ଚାଲିଯାଅ। ମୋ ବାକି ସହଯୋଗୀ ମାନେ ମଧ୍ୟ ତାଙ୍କର ବକ୍ତବ୍ୟ ଦେବେ। ମୋତେ ଆଜି ଏଇ ଜନଶୁଣାଣି ଜୋରି କରିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ, ମୁଁ ଧନ୍ୟବାଦ ଜଣାଉଛି। ଅନ୍ ଦ ସ୍ପଟ ଗୁଡ଼ାଏ ଜିନିଷ ମୁଁ ଜାଣିବାକୁ ପାଇଲି, ଆଉ ଯେଉଁ ଜାଗାରେ ରେକର୍ଡେଡ ସତ୍ୟ ଅଛି ତାକୁ ବି ମିଥ୍ୟା ବୋଲିକି ଜିଲ୍ଲାପାଳ ମାନେ ରିପୋର୍ଟ ଦେବାଟା ନିହାତି ନିନ୍ଦନୀୟ, ଏବଂ ଆମେ ତାକୁ ସହ୍ୟ କରୁଛୁ ସେଟା ଆହୁରି ନିନ୍ଦନୀୟ। ଆମେ ତାଙ୍କୁ ବାଧ୍ୟ କରିବା ଉଚିତ ଯେ ବାସ୍ତବତା ଉପରେ ରିପୋର୍ଟ ଦିଅ, ସତ୍ୟତା ଉପରେ ରିପୋର୍ଟ ଦିଅ ବୋଲିକି। ଧନ୍ୟବାଦ। ବର୍ତ୍ତମାନ ପ୍ରଫେସର ମନୋରଞ୍ଜନ ମହାନ୍ତି, ଆଜିର ଗୋଟେ ବଡ଼ ଡାକ ଏଠୁ ବାହାରୁଛି, ବରଗଡ଼ର ବଡ଼ ଡାକ। ତାର ମୁଖ୍ୟ କଥା ହେଲା ଯେ ଚାଷ ବ୍ୟବସ୍ଥାରେ ପରିବର୍ତ୍ତନ ଆଣ, ସରକାରକୁ ଆମେ ବାଧ୍ୟ କରିବା ଚାଷ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ସେଥିପାଇଁ ଚାଷକୁ କେମିତି ଚାଷୀ ସେଥିରୁ ଲାଭ ପାଇବ, ମରୁଡ଼ି କ'ଣ ଭଗବାନ ଦତ୍ତ, ମରୁଡ଼ି ଅନେକ ସମୟରେ ବର୍ଷା ହେବ, ଅନେକ ସମୟରେ ବର୍ଷା ହେବନି, ସେଥିପାଇଁ ଆମେ ଜଳସେଚନର ବ୍ୟବସ୍ଥା କରିବା ଦରକାର। ସେଇଥିପାଇଁ ହୀରାକୁଦ ଜଳଭଣ୍ଡାର ହେଇଛି, ମାନେ ଯେଉଁଭଳିଆ ଘଟଣା ଆମେ ଶୁଣିଲେ ଆଜି, ଜଳସେଚନ ବ୍ୟବସ୍ଥା ହେଇଛି, ଖୋଲା ହେଇନି, ଦିଆଯାଇନି। ତେଣୁ ଚାଷକୁ ଲାଭଜନକ କରିବା ପାଇଁ, ଚାଷରୁ ଯେମିତି ଗୋଟେ ଚାଷୀର ପରିବାର ତାର ବାର୍ଷିକ ଆୟ ପାଇପାରିବ ତାର ବନ୍ଦୋବସ୍ତ ହେବା ଦରକାର। ଏବଂ ଯେଉଁଭଳିଆ ଚାଷ ବର୍ତ୍ତମାନ ଗଲା 30-40 ବର୍ଷ ଧରିକିରି ଚାଲିଛି, ସେଭଳିଆ ଚାଷରେ ପରିବର୍ତ୍ତନ ଦରକାର। ଆଗ ତମେ ରାସାୟନିକ ସାର ବଢ଼ଉଛ, ଯେଉଁଥିରେ ସେଥିପାଇଁ ପାଣି ବେଶୀ ଦରକାର, ତାପରେ ସେ ବିହନ ଯେ GM ବିହନ, ଏବଂ ସେଥିରେ ପୁଣି ପୋକ ହେଲେ ପୋକମରା ଔଷଧ ଆଣ। ଏଇ ଯେଉଁ ପୋକମରା ଔଷଧ ପାଇଁ ପଇସା ନାହିଁ, ବା କିଣି ସାରିକିରି ତାକୁ ଉଦ୍ଧାର ସୁଝିବା ପାଇଁ ପଇସା ନାହିଁ, ସାର କିଣିଛ ତା ପାଇଁ ସୁଝିବା ପାଇଁ ପଇସା ନାହିଁ। ଆମର ଦରକାର ଏଭଳିଆ ଚାଷ ଯେଉଁଥିରେ ଏସବୁ ଉପରେ ନିର୍ଭର କମ୍ ହେବ। ଆମର ଯେଉଁ ସବୁ ଆଗରୁ ଥିଲା ଯେମିତି ଚାଷ, ଯେଉଁଥିରେ ସାର ଜାଗାରେ ଖତ ଏବଂ ଛୋଟ ଛୋଟ ପାଣି ସମ୍ପଦ, ପାଣି ଆମର ଯେଉଁ ସବୁ ଥିଲା ଛୋଟ ଛୋଟ କଟା ବନ୍ଧ କଟା ସେସବୁରେ, ତେଣୁ ଏଇଟା ହେଲା ପ୍ରଥମ ବରଗଡ଼ର ଡାକର ପ୍ରଥମ କଥା ହେଲା, ଚାଷ ପ୍ରତି ଧ୍ୟାନ ଦିଅ, ଚାଷ ବ୍ୟବସ୍ଥାରେ ପରିବର୍ତ୍ତନ କର, ଏବଂ ଚାଷୀ ଅଧିକାରକୁ ସ୍ୱୀକାର କର। ଚାଷୀର ଏଇ ଆମର ଚର୍ଚ୍ଚାକୁ କେମିତି ଆମେ ରିଲିଫରୁ ଅଧିକାର ଚର୍ଚ୍ଚାରେ ପରିଣତ କରିବା। ବର୍ତ୍ତମାନ ସରକାର ରିଲିଫ ଉପରେ ରିଲିଫ ଦେଇକରି ଚାଲୁଛନ୍ତି, ଅଥଚ ଆମର କ'ଣ କଲେ ଆମେ ଚାଷରୁ ଲାଭ ପାଇବୁ ସେ ବିଷୟ କରୁନାହାନ୍ତି, ଏଇଟା ହେଲା ପ୍ରଥମ। ଦ୍ୱିତୀୟ, ଋଣ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ସମସ୍ତେ ଋଣ ଯୋଗୁଁ ଆମର ଏଇ ଭାଇମାନେ, ଏମିତିକି ଦୁଇଟି ଭଉଣୀଙ୍କର ବି କଥା ଶୁଣିଲେ ଆମେ, ମହାଜନୀ ଋଣ ଉପରେ ଆଜି ବି ଆମେ ନିର୍ଭର କରୁଛେ। SHG
କ'ଣ ପାଇଁ ହେଇଥିଲା, ବର୍ତ୍ତମାନ କେଉଁଥିରେ ପରିଣତ ହେଇଛି, ମାଇକ୍ରୋ ଫାଇନାନ୍ସ ସେ SKS ଲାଷ୍ଟ ନାଇଣ୍ଟ କି କିଏ କିଏ ସବୁ ସେଥିରେ ବସିକିରି ୟାକୁ ଗୋଟେ ନିଷ୍ପେଷଣର ଅସ୍ତ୍ର ତିଆରି କରିଥିଲେ। ଋଣ ଆମର ସିଧା ସରକାର ସରକାରଙ୍କ ବ୍ୟାଙ୍କ କୋଅପରେଟିଭ ଥ୍ରୁରେ ଚାଷୀକୁ ଦେବ, ଏବଂ ଯଦି ବିପର୍ଯ୍ୟୟ ହେଲା ଋଣକୁ ଛାଡ଼ କରିବ। ତେଣୁ ଋଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ, ଏବଂ ଏଇ ଯେଉଁ ମହାଜନ ଉପରେ ଋଣ, ମହାଜନ ଉପରେ ନିର୍ଭର, ଯେଉଁ ଭଳିଆ କଥା ଆମେ ଶୁଣିଲେ, ଆଉ ମହାଜନ ବାରମ୍ବାର ଡାକିବ, ଏଇ ମାଇକ୍ରୋ ଫାଇନାନ୍ସ ହଉ ବାରମ୍ବାର ଲୋକ ପଠାଇକିରି ପ୍ରେସର କରିବେ, କେତେ ଦୁଃଖର କଥା। ତୃତୀୟ କଥା ହେଲା, ଯେଉଁ ଭଉଣୀ ଭାଇ ଫିସ୍ ଦେଇ ନ ପାରିଲେ ତାଙ୍କ ବାପା ସେଥିପାଇଁ ବ୍ୟସ୍ତ ହେଲେ, ଆରେ ଶିକ୍ଷାଟାକୁ ଗୋଟେ ଅଧିକାର ବୋଲି ଆମେ ଏପର୍ଯ୍ୟନ୍ତ ନେଲେନି। କାନୁନ ହେଇଗଲା, ସମ୍ବିଧାନରେ ତିଆରି ହେଇଗଲା, କିନ୍ତୁ ବାସ୍ତବରେ ଯେମିତି ଆମର ଡ୍ରପ୍ ଆଉଟ୍ ହବନି, ପରୀକ୍ଷା ଫିସ୍ ବା ସ୍କୁଲ ଫିସ୍ ଦେଇ ନ ପାରିକିରି ଜଣେ କେମିତି ଶିକ୍ଷାରୁ ବଞ୍ଚିତ ହବନି, ମାନେ ଜିରୋ ଡ୍ରପ୍ ଆଉଟ୍, ଏବଂ ଯାହାର ଏମିତି ଅସୁବିଧା ଥିବ ଫିସ୍ ପାଇଁ ବା ପରୀକ୍ଷା ଫର୍ମ ପାଇଁ, ଯେମିତି କିଛି ଗୋଟେ ସୁବିଧା ଆମେ ସାଙ୍ଗେ ସାଙ୍ଗେ ଦେଇପାରିବା, ପଞ୍ଚାୟତ ଦେଇପାରିବା। ତେଣୁ ମାନେ ଏଇ ଯେଉଁ ଶିକ୍ଷା ଅଧିକାର ଆଉ କାମ ଅଧିକାର, ଏ ଦୁଇଟା ଅଧିକାର ହେଉଛି ଚାଷୀ ଅଧିକାରର ମୂଳ। ଚାଷୀର ପୁଅ ଝିଅମାନେ କେମିତି ଶିକ୍ଷା ପାଇବେ, ଚାଷୀର କାମର ଅଧିକାର ବଜାୟ ରଖିକିରି ସେ କେମିତି ଚାଷରୁ ଲାଭବାନ ହବ। ତେଣୁ ଆମେ, ମୁଁ ତ ଏସବୁଥିରୁ ବହୁତ ଶିଖୁଛି ଯେ ଆମେ କେମିତି ଏଇ ଯେଉଁ ରିଲିଫ ଚର୍ଚ୍ଚା, ଚାଷୀ ଆତ୍ମହତ୍ୟାର ଚର୍ଚ୍ଚା, ମୁଁ କାହିଁକି ଭାବପ୍ରବଣ ହେଇକିରି ମୁଁ କହିଲି, ଆଜି ମାନେ ଗାମଛା ନିଜ ଅଞ୍ଚଳରେ ଗାମଛା ନିଏ ଅଣ୍ଟା ଭିଡ଼, ଅଣ୍ଟା ଭିଡ଼ିକିରି ଆମେ ଲଢ଼େଇ କରିବା, ଆମେ ଆଗକୁ ଯିବା। ତେଣୁ ଏଇ ଯେଉଁ ଆତ୍ମହତ୍ୟା ଚର୍ଚ୍ଚାଟାକୁ ଆମେ ଚାଷୀ ଅଧିକାର ଚର୍ଚ୍ଚାରେ ପରିଣତ କରିବା, ସେଥିପାଇଁ ଏଇଟା ହେଉଛି ଆମର ବରଗଡ଼ର ବଡ଼ ଡାକ। ଧନ୍ୟବାଦ। ଆମମାନଙ୍କର ସବୁଠୁ ପୂଜ୍ୟ ପ୍ରିୟତମ ଜଷ୍ଟିସ୍ ଚୌଧୁରୀ ପ୍ରଧାନ ମିଶ୍ର, ସେ ଗୋଟିଏ କହିଲେ ମୁଁ ଏଠି ହଠାତ୍ ଅନୁମାନ ପରି କହିପାରିବିନି, କହିଲେ ସେଟା ଗୋଟେ ମୂଳ ମୁଁ ଗୋଟେ ଜୁଡ଼ିସିଆରିର ଲୋକ, ତେଣୁ ମୁଁ ରିପୋର୍ଟ ତ ଦେବି, କିନ୍ତୁ ମୋତେ ଯାହା କହିବି ମୁଁ ଏମିତି ସାଧାରଣ ଭାବରେ କହିବି ନାହିଁ। ସେ ତଥାପି ତାଙ୍କୁ କ'ଣ କହୁଛନ୍ତି ସେଟା? ପ୍ରିୟ ଭାଇମାନେ, ବନ୍ଧୁମାନେ, ଏବଂ ଏଇ ମୁଭମେଣ୍ଟର ବା ଏଇ ସଂସ୍ଥାର କର୍ମକର୍ତ୍ତା ଏବଂ ତାର କର୍ମୀମାନେ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ତାଙ୍କର ନିଷ୍ଠା ଦେଖିକିରି, କାରଣ ସେ ଏହି ନିଷ୍ଠା ଯଦି ରହିବ, ଆଜିକାଲି 45 ବର୍ଷ ତଳେ ଯେତେବେଳେ ଗୋଟେ ଯେଉଁ ଚାଷୀମାନଙ୍କର ଆତ୍ମହତ୍ୟା ପାଇଁ ଗୋଟେ କମିଟି ଚାରିଆଡ଼େ 24 ଦିନ ଧରିକି ବୁଲିଥିଲା ଏବଂ ତା ରିପୋର୍ଟ ଦେଇଥିଲା, ସିଏ ନିରର୍ଥକ ହେବନି। ମୁଁ ଆଶା କରେ ଆପଣମାନେ ଏଇ ଯେଉଁ ରିପୋର୍ଟ ପାଇଲା ପରେ, ଆଜିକାର ଇଏର ନିଷ୍କର୍ଷ ପାଇଲା ପରେ, ଯେତେବେଳେ ପ୍ରେସ୍କୁ ଯେ ସେଟା ଦିଆଯିବ, ଆପଣମାନେ ଦେଖିକିରି ଜାଣିବେ ଯେ ଆପଣମାନଙ୍କୁ ମତ ଠିକ୍ ଭାବରେ ପ୍ରତିଫଳିତ ହୋଇଛି। ଆଉ ଯାହା କହିବା କଥା ବିଷୟରେ ମୁଁ ରଘୁବଂଶ ସହିତ ଆଲୋଚନା କରିଛି, ସେ କହିବେ ବୋଲି ଆଶା। ମିଷ୍ଟର ମିଶ୍ର, ସେ ଆମର ତ ସେ ବି ଆଇନର ଲୋକ, ତେଣୁ ଆଇନ ଦୃଷ୍ଟିକୋଣରୁ ମଧ୍ୟ କଥାଟି କହିବେ। ଆଜି ମଞ୍ଚା ସେଞ୍ଚୁରୀ ପ୍ରେସ୍ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ତଥା ଆତ୍ମହତ୍ୟା କରିଥିବା ପରିବାରର ବିଭିନ୍ନ ସଦସ୍ୟବୃନ୍ଦ, ଆମର ଯିଏ ପ୍ରଫେସର ପଣ୍ଡା ମହାନ୍ତି ସାର୍ ଏବଂ ଜଷ୍ଟିସ୍ ମିଶ୍ର, ସଂକ୍ଷେପ ହେଲେ ବି ତ ସବୁ କଥା ଜୁରିର ଯେଉଁଟା ମତ ସେଟା ଆପଣମାନଙ୍କ ସାମ୍ନାରେ ରଖିଛନ୍, ଏବଂ ଦୁର୍ଭାଗ୍ୟକୁ ମୁଁ ବରଗଡ଼ ଜିଲ୍ଲାର ଲୋକ ଏବଂ ଆଜି ଯେତିକି ଚାଷୀ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଏବଂ କି ମୋର ନିଜ ଗାଁର ବି ଲୋକ ଆସିଥିଲେ, ମୁଁ ପ୍ରତ୍ୟକ୍ଷ ଭାବରେ ଅନୁଭୂତି ମୋର ଅଛି। ଏବଂ ଏମାନେ ଯେନ୍ ଲୋକମାନେ ଆସିଥିଲେ, ଏମାନଙ୍କୁ କିଏ ଶିଖି ମନେକରି ଆଣିଛି
ଏବଂ ସରକାର ବିରୋଧରେ ଗୋଟେ ଆନ୍ଦୋଳନ କରିବାର ଲାଗି ମାନଙ୍କୁ କିଛି ଟ୍ରେନିଂ ଦିଆହେଇଛି ଏଇ କଥାରେ ଅନ୍ତତଃ ଯେଉଁମାନେ ଉପସ୍ଥିତ ସେମାନେ ଉପଲବ୍ଧି କରିବେ ସେମିତି କିଛି କରାନାହିଁ ସେମାନେ ସ୍ୱତଃସ୍ଫୁର୍ତ୍ତ ଭାବରେ ଆସିକିରି କିଏ କାନ୍ଦି ପକାଉଛନ୍ କିଏ କହି ନାଇଁ ପାର୍ବାର୍ ଏନ୍ତା ଅବସ୍ଥାରେ ସେମାନେ ଆସିଛନ୍ ତେଣୁ ନିଶ୍ଚିତ ଭାବେ ତାଙ୍କ ହୃଦୟ ଭାଷାଟା ସେମାନେ ଆମର ସାମ୍ନାରେ ଆପଣମାନଙ୍କ ସାମ୍ନା ସମସ୍ତଙ୍କ ସାମ୍ନାରେ ରଖିଲେ ଏବଂ ଆମର ଦାସ ବାବୁ ଅନେକଟା କ୍ଷେତ୍ରରେ କହିଛନ୍ ଯେ ଏମାନଙ୍କୁ ଲିଗାଲ୍ ଆସିଷ୍ଟାଣ୍ଟ ବା ଆଇନ ସହାୟତା ଦିଆଯିବାର କଥା ଆପଣମାନେ ଜାଣିଥିବେ ଯେ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ମାନେ ଆଜିକାଲି ଫ୍ରି ଲିଗାଲ୍ ଆକ୍ଟ ବୋଲିକରି ବିଭିନ୍ନ ଖେଳି ମାନେ ଗୋଟେ ସମୟ ଥିଲା କେବଳ ନାରୀ ଆଦିବାସୀ ହରିଜନମାନଙ୍କୁ ଦିଆହେଉଥିଲା ଆଜି ସମସ୍ତଙ୍କ ଲାଗି ସେଇଟା ପ୍ରଯୁଜ୍ୟ ତେଣୁ ଯାହା ଆମ ସାମ୍ବାଦିକ ମହାସଭା ବରିଷ୍ଠ ସାମ୍ବାଦିକ ମହାସଭା ଦାସ ମହାସଭା ମୋତେ କେତେ ଜାଗାରେ କହିଲେ ଯେ ଏଫିଡେଭିଟ୍ ଦେଇକି ଯେନ୍ ମାନେ କଲେକ୍ଟର ସାହେବ ଯେନ୍ ରିପୋର୍ଟଟା ଆଜି ଆପଣମାନେ ସମ୍ବାଦରେ ପଢ଼ିଥିବେ ଯେ କାହାର ବ୍ରେନ୍ ଟ୍ୟୁମର୍ ହେଇଗଲା କି ଅତ୍ୟଧିକ ମଦ୍ୟପାନ କଲା କି ପାରିବାରିକ ଗଣ୍ଡଗୋଳଟି ମାନେ ଆତ୍ମହତ୍ୟା କରୁଛନ୍ ବୋଲିକିରି ଏବଂ ନଭେମ୍ବର ମାସ ସୁଦ୍ଧା ଏ ଯେଉଁ 13 ଜଣ ମରିଛନ୍ ବରଗଡ଼ ଜିଲ୍ଲାରେ ସେଥିରେ ଅଧିକାଂଶ କ୍ଷେତ୍ରରେ ବି କୌଣସି ଚାଷ ଜନିତ ଦୁର୍ବିପାକ ବା ଫସଲର ବିକ୍ରିବାରେ ଅସୁବିଧା ବୋଲିକି ସେ ନାଇଁ ଦର୍ଶେଇକି ସେ ରିପୋର୍ଟ ଦେଇଛନ୍ ସେଟା ତ ଯେନ୍ଟା ପଣ୍ଡାବାବୁ କହିଲେ ଯେ ବ୍ୟୁରୋକ୍ରେସି ଆମ ଦେଶକୁ ଚଳୁଛି ଏବଂ ସେମାନେ ତାଙ୍କର ହିଜ୍ ମାଷ୍ଟର୍ସ ଭଏସ୍ ଆର୍ ସେମାନେ ତାଙ୍କର ଯେନ୍ ହିସାବରେ ସେମାନେ ମାଷ୍ଟର୍ ଚାହିଁବା ସେ ହିସାବରେ ଦେଇଛନ୍ ତେଣୁ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାଇଁନ ଏବଂ ଆମେ ତାଙ୍କର ଅଧିକ ଆଶା କରିବାଟା ବି ବୃଥାଏ ବରଂ ପ୍ରଫେସର ମହାନ୍ତି ଯେନ୍ଟା କହିଲେ ଅଣ୍ଟା ଭିଡ଼ିକିରି ବାର ବାର ସମୟ କାନ୍ଦବାର ଆଉ ସମୟ ନାଇଁନ ଦୁର୍ବଳତାର କେମିତି ପ୍ରକାଶ କରିବାର ନାଇଁନ ବୋଲି ଯେଉଁ କଥାରେ ସେ ଷ୍ଟେଜ୍ ଉପରେ କହୁଥିଲେ ମୁଁ ତାଙ୍କୁ ନିଶ୍ଚିତ ଭାବେ ସମର୍ଥନ କରୁଛି ଆଉ ବେଶୀ ଦିନ ବସିକରି ରହିଲା ନାଇଁ ଚଲେ ଏବଂ ଆପଣ ବର୍ତ୍ତମାନ ଅନୁଭବ କରୁଥିବେ ଯେ ଅନ୍ତତଃ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ବିଲ୍ଟା ଆଣୁଥିଲେ ଯେନ୍ଟାକି ପ୍ରତିହତ କରାହେଲା ସେଇଟା ହେଇଥିଲେ ବହୁତ ଚାଷୀ ବୋଲି ଗୋଟେ ଜିନିଷରେ ସାରା ଭାରତବର୍ଷ ଲୋପ ପାଇଯାଇଥାନ୍ତା ଯେନ୍ଟା ତାଙ୍କର ପରିକଳ୍ପନା ଥିଲା ସେ ଯାହାକୁ ସେ ଭିତରେ ମୁଁ ରାଜନୀତି ଭିତରେ ଯିବାର ନାଇଁ ଚାହିଁବାର କେବଳ ଗୋଟେ ଦୁଇଟା କଥା କହିକରି ଯେ ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଉପଲବ୍ଧି କଲେ ଯେ ଚାଷ ଜନିତ ଏଇ ଯେଉଁ ମାନେ ମରୁଡ଼ି ଜନିତ ମାନେ ଅସୁବିଧାଟା ହେଇଛି ବୋଲି ଆପଣମାନେ ଦେଖିଥିବେ ବହୁତ ବଡ଼ ଫ୍ୟାନ୍ ପେୟାର୍ଟେ ସେ କଲେ ଶୋଇଲାରେ ଏବଂ ଆମର ଅଞ୍ଚଳରୁ ସେ କେନ୍ ରକମେ ଆଣିଲେ ସେ କଥା ମୁଁ କହିଲେ ଚାଷୀମାନଙ୍କୁ ଲାଗି ସେଇଟା ଗୋଟେ ଅପମାନ ହେବା ଏବଂ 50-60 ହଜାର ଲୋକ ଜମାଲେ ସେ ଏବଂ ସେ ଦେଖାବାରେ ଚାହିଁଲେ କହିବାରେ ଚାହିଁଲେ କେନ୍ଦ୍ରକୁ ବା ଅନ୍ୟାନ୍ୟ ଯାହାକି ଗୋଟେ ସେ ମେସେଜ୍ ଦେବାରେ ଚାହିଁଲେ ଯେ ଆମର ଅଞ୍ଚଳର ଲୋକେ ବହୁତ ଖୁସିରେ ଅଛନ୍ ବୋଲିକିରି ଏବଂ ତାର ପରବର୍ତ୍ତୀ ସମୟରେ ସେହିଦିନ କି 2 ଦିନ ପୂର୍ବରୁ ବି ଚାଷୀ ସେହି ଶୋଇଲା ଅଞ୍ଚଳରେ ଆତ୍ମହତ୍ୟା କରିଥିଲା ତେଣୁ ଏମାନଙ୍କୁ ଆଉ ଯେନ୍ତା ଅନ୍ୟ ମୋର ଜୁରି ବନ୍ଧୁମାନେ କହିଛନ୍ ଏମାନଙ୍କ ବିରୁଦ୍ଧରେ ବେଶୀ କିଛି କହିବାର ନାହିଁ ବର୍ତ୍ତମାନ ସମୟ ଆସିଛି ଯେ ସମସ୍ତଙ୍କୁ ନିଜକି ଆମେ ଦୁର୍ବଳ ବୋଲି ଭାବୁଥିଲା ଯେ ଯେନ୍ଟା ବିଶେଷ କରି ଆମର ସମତା ବା ଏଇ ଯେନ୍ ବନ୍ଧୁମାନେ ଯେନ୍ ଯେନ୍ ଜନଶୁଣାଣୀ ଯେନ୍ମାନେ କହୁଛନ୍ତି ତାଙ୍କୁ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେମା ଏବଂ ଯେତିକି ପରିଶ୍ରମ କରିକି ସେମାନେ ରେକର୍ଡ ପ୍ରସ୍ତୁତ କରିଛନ୍ ଏବଂ ସରକାରଙ୍କର ଯେନ୍ ବୟାନ ଯେନ୍ଟା ଅଛି ସେ ବୟାନକୁ ଆଧାର କରିକିରି ତାଙ୍କୁ ଚ୍ୟାଲେଞ୍ଜ କରିବାର ଲାଗି ଯେନ୍ ଗୋଟେ ଆମର ସାମ୍ନାରେ ରଖିଛନ୍ ଏବଂ ତା ସାମ୍ନାରେ ଯେନ୍ଟା ତାଙ୍କର ପରିବାରର ଲୋକମାନେ ଆସିକି ଯେନ୍ ଲୋକମାନେ ଆମର ସାମ୍ନାରେ ବୟାନ ଦେଲେ ସେତୁ ଜଣାପଡ଼ୁଛି ସରକାର କେତେ ମିଛର ଆଶ୍ରୟ ନେଇଛନ୍ ତେଣୁ ବନ୍ଧୁଗଣ ବିଶେଷ କିଛି କହିବାର ନାହିଁନ ଏବଂ ଯେନ୍ଟା ଜଷ୍ଟିସ୍ ମିଶ୍ର କହିଲେ ଆମର ଭିତରେ ଆଉ ଟିକେ ଆଲୋଚନା କରି ମାନେ ଗୋଟେ ସମ୍ମିଳିତ ଭାବେ ଗୋଟେ ରିପୋର୍ଟଟେ ଦେମା ଏବଂ ସେ ରିପୋର୍ଟଟା ନିଶ୍ଚିତ ଭାବେ ସରକାରଙ୍କର ଦୃଷ୍ଟିକୁ ଆଣମା ଏବଂ ଆଶା କର୍ମା ଯେ ସରକାର ଯଦି ଖୁସିରେ ଯାଇ ସେଇଟା ଶୁଣି ପକାଉଛନ୍ତି ତ ଭଲ କଥା ନହେଲେ ଆଗାମୀ ଦିନରେ ଯେନ୍ ବନ୍ଧୁମାନେ ଆଜି ଯେନ୍ ଆନ୍ଦୋଳନରେ ଏଇ ଯେନ୍ ଜନଶୁଣାଣି ପ୍ରୋଗ୍ରାମ କାର୍ଯ୍ୟକ୍ରମଟା କରିଛନ୍ ସେମାନଙ୍କୁ ମୁଁ ନିଶ୍ଚିତ ଭାବେ ଆହ୍ୱାନ କରିବି ଯେ ସେମାନେ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁନ୍ ଏବଂ ସମସ୍ତଙ୍କ ଭିତରେ ବନ୍ୟ ଜଳୁଛି ଖାଇଥାଏ ତେଜାବର କଥା ଅଛି ଏବଂ ସେ ଭାବୁଛି ସମସ୍ତେ ନିଜେ ନିଜେ ଗୋଟେ ୟୁନିଟ୍ ହିସାବରେ ଯଦି ଜଣେ ବ୍ୟକ୍ତି ହିସାବରେ ଗୋଟେ ୟୁନିଟ୍ ହେଲା ଆମେ ନିଜକୁ ଦୁର୍ବଳ ଫିଲ୍ କର୍ମା ସଂଗଠନିକ ହିସାବରେ ଯଦି କଲେ ନିଶ୍ଚିତ ଭାବେ ଆମେ ବହୁତ ମଜବୁତ ହେମା ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କୁ ବାଧ୍ୟ କର୍ମା ଏଇ ଯେନ୍ ଜିନିଷମାନେ ଯେନ୍ଟା କହୁଛି ଏବଂ ଯେନ୍ଟା ଆମର ପଣ୍ଡାବାବୁ କହୁଥିଲେ ଜନମଙ୍ଗଳକାରୀ ରାଷ୍ଟ୍ର ବୋଲିକିରି ମାନେ ବର୍ତ୍ତମାନ ଆପଣମାନେ ସମସ୍ତେ ଫିଲ୍ କରୁଥିବେ ଯେ ଧନମଙ୍ଗଳକାରୀ ରାଷ୍ଟ୍ର ହେ ଧନ କେନ୍ ଜାଗାରୁ ଆସିବା ଏବଂ ଧନ କାହା ଧନିକ ଲୋକମାନଙ୍କୁ ଧନ ଦେବାରେ ଯେନ୍ ରକମର ଯୋଜନା ସେ କରୁଛନ୍ ସେଇଟା ଆମେ ସମସ୍ତେ ଜାଣିଛୁ ତେଣୁ ଆଶା କରିବାରଟା ମାନେ ପୃଥାଏ ଏବଂ ଅନ୍ୟାନ୍ୟ ବହୁତ କଥା କୁହାଯାଇପାରେ ଯେନ୍ ଆମର ଲିଙ୍ଗବାବୁ ଅଛନ୍ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି ସେମାନେ ଅନେକ ସମୟରେ ସଭା ସମିତି କରିକିରି ଆମର ସାମନ୍ତରାୟ ବାବୁ କହୁଥିଲେ ଯେ ଯେନ୍ ଏ ଅଞ୍ଚଳରେ ଯେନ୍ ମାନେ ବର୍ତ୍ତମାନ ଲିଡ଼ରସିପ୍ ନେଉଛନ୍
ସେମାନେ ପାଣି ଆନ୍ଦୋଳନରେ କେନ୍ଦ୍ର ରକମ ସେମାନେ ଧୋକା ଦେଇଥିଲେ ଏବଂ ଯେନ୍ ଝାରସୁଗୁଡ଼ା ବଡ଼ ବଡ଼ ଯେନ୍ କାରଖାନା ଅଛି ସେମାନଙ୍କୁ ପାଣି ଦେବାରେ ଯେନ୍ ରକମର ଅନିୟମିତତା କରିକରି ଚାଷକୁ ପଛେ ପାଣି ନେଇ ଯାଉ କେତେ କ୍ୟୁସେକ୍ ପାଣି ସେମାନେ ନେବେ ଯେନ୍ଟାକି ଗୋଟେ ଅଞ୍ଚଳ ତାମାନେ ଚାଷ ପାଇଁ ଏଇଟା ହେଇପାରିବା ଏବଂ ଆହୁରି ମଧ୍ୟ ସାମନ୍ତରେ ଏବେ କହୁଥିଲେ ଯେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଆମର ପଦ୍ମପୁର ବିଜେପୁର ଅଞ୍ଚଳ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ ମାନେ କରିକି ଲକ୍ଷ ଲକ୍ଷାଧିକ ଲୋକଙ୍କୁ ଶହ ଶହ ଲୋକଙ୍କୁ ହଜାର ହଜାର ଲୋକଙ୍କୁ ବାସଚ୍ୟୁତ କରିବାର ଲାଗି ସରକାରଙ୍କ ଯୋଜନା ହେଇଛି ତେଣୁ ସଂଗ୍ରାମ ଆହୁରି ବହୁତ ଜୋରଦାର ହେବାକୁ ପଡ଼୍ବା ତେଣୁ ବନ୍ଧୁଗଣ ଆପଣମାନେ ଏତିକି ସମୟ ଧୈର୍ଯ୍ୟ ଧରିକି ଶୁଣିଲେ ଏବଂ ଯେନ୍ ବନ୍ଧୁମାନେ ଅନ୍ତତଃ ଆମକୁ ଗୋଟେ ଭାବିଲେ ଯେ ଆମେ ଜୁରି ହେବାର ଲାୟକ ଲୋକ ହଁ ବୋଲିକିରି ଅନ୍ତତଃ ମୁଁ ନିଜକୁ ଭାବୁଛେ ଜଷ୍ଟିସ୍ ମିଶ୍ରଙ୍କୁ ହୁଏତ ରେଷ୍ଟ୍ରିକ୍ସନ୍ ଥାଇପାରେ ଯଦିଓ ସେ ରିଟାୟାର୍ଡ଼ ଜଷ୍ଟିସ୍ ଆନ୍ ତାଙ୍କ କେନ୍ସି ଆମର କେନ୍ସି ରେଷ୍ଟ୍ରିକ୍ସନ୍ ନାଇଁ ୱି ଡୋଣ୍ଟ କେୟାର୍ ଫର୍ ଏନିଥିଙ୍ଗ୍ ୱି ଆର୍ ଲୟର୍ସ ଆମେ କେନ୍ସି ଜିନିଷ ଖାତିର କରିବା ନାଇଁ ନ ତେଣୁ ଯିଏ ମାନେ ଆମେ କୌଣସି ରାଜନୈତିକ ଦଳ ସମର୍ଥନରେ ବା ବିରୋଧରେ କହିବାର ନାଇଁ ନ ଯେନ୍ଟା ଲୋକଙ୍କର ଯେନ୍ଟା ପ୍ରକୃତ ନ୍ୟାଯ୍ୟ ଅଧିକାର ସେ କଥା କହିବାର ଲାଗି ଆମେ ପଛଘୁଞ୍ଚା ଦେବାର ନାହିଁ ଜଷ୍ଟିସ୍ ମିଶ୍ର ବି ଆଉ କୌଣସି ବାଧାବନ୍ଧନ ଭିତରେ ନାଇଁ ନ ସେ ଯେତେବେଳେ ହାଇକୋର୍ଟ ଜଜ୍ ଥିଲେ ସେଟା ନିଶ୍ଚିତ ଭାବେ ତାଙ୍କର ଲିମିଟେସନ୍ସ ଥିଲା କିନ୍ତୁ ବର୍ତ୍ତମାନ ସେ ଏଇ ସଭା ମଞ୍ଚରେ ଆସିକରି ଉପସ୍ଥିତ ତା ପ୍ରମାଣ ଯେ ସେ ସବୁବେଳେ ଆସିକରି ଲୋକଙ୍କ ସାଙ୍ଗରେ ବିଭିନ୍ନ ସମୟରେ ଆଉ ଅତୀତରେ ବି ବରଗଡ଼କୁ ଆସିଥିଲେ ଏବଂ ବିଭିନ୍ନ ଯେନ୍ଟା ଲୋକଙ୍କର ସ୍ୱାର୍ଥଜନିତ କଥା ମାନେ ସେ ସମ୍ପୃକ୍ତ ହୋଇଥିଲେ ଏବଂ ରବିବାବୁଙ୍କର କଥା ତ ଆମେ ଆଉ କାହିଁକି କହିବା ତାଙ୍କର କଥା କହିବାଟା ତାମାନେ ଠିକ୍ ନାଇଁ ହୁଏ ତେଣୁ ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛି ଧନ୍ୟବାଦ ମୁଁ ପ୍ରଥମେ ମୋ ସାଙ୍ଗରେ ଥିବା ସବୁ ଜୁରି ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି ସେମାନେ ଏତେ ସମୟ ଏଠି ରହିକି ମୁଁ ସେମାନଙ୍କର ଯାହା ଇମ୍ପ୍ରେସନ୍ ଆଜିର ହେଲା ବକ୍ତବ୍ୟ ଦେଲେ ରିପୋର୍ଟ ପରେ ଦେବେ ସେମାନେ ମୁଁ ଆଜି ଏଠି ବରଗଡ଼ ଜିଲ୍ଲାର ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କ ପରିବାର ଲୋକ ତାଙ୍କ ସାଙ୍ଗସାଥି ପରିବାର ଲୋକ ଗାଁ ଲୋକମାନେ ଆସି ଏଠି ଉପସ୍ଥିତ ରହି ସେମାନେ କଥା କହିଲେ କିପରି ଭାରି ଯନ୍ତ୍ରଣାଟି ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଛି ତାଙ୍କ ସ୍ୱଜନମାନଙ୍କୁ ଏସବୁ କଥା ଆମେ ସେମାନେ ଯୋଗାଣ ଆସିଛନ୍ତି ମୁଁ ସମସ୍ତଙ୍କୁ ସେମାନଙ୍କୁ ବିଶେଷ ବିଶେଷ ଭାବରେ ତାଙ୍କ ଦୁଃଖ ତ ଆମେ ନେଇପାରିବୁନି କିନ୍ତୁ ସମସ୍ତଙ୍କ ସହିତ ମୋ ସମ୍ବେଦନା ଜ୍ଞାପନ କରୁଛି କଥା ହେଉଛି ଆମେମାନେ ଯେଉଁ ଆଜି ଠିକ ସମୟ ଶୁଣିଲୁ ପୂର୍ବରୁ ଓଡ଼ିଶାରେ ଆଉ କେତେ ଜାଗାରେ ମଧ୍ୟ ଏଇ ଚାଷୀମାନଙ୍କୁ ନେଇକି ଜନଶୁଣାଣି ହେଇଛି ପୁଣିଥରେ ଏବେ ଗୋଟେ ହେଉଥିଲା ପ୍ରଦୀପ ବାବୁ ଏଠି ଅଛନ୍ତି ସାରା ଓଡ଼ିଶାରେ ପାଖାପାଖି ବର୍ତ୍ତମାନ 150 to 160 ଚାଷୀଙ୍କର ଆତ୍ମହତ୍ୟା ଘଟଣା ଘଟିଗଲାଣି ଏବଂ ସେଥିରେ ବରଗଡ଼ ଜିଲ୍ଲା ଯାହାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଛି କୃଷି ଉତ୍ପାଦନରେ 1 ଜିଲ୍ଲା ବୋଲି କୁହାଯାଉଛି ସେଠି ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ଆତ୍ମହତ୍ୟା ଫିଗରରେ କିନ୍ତୁ ଏତେ ଘଟଣା ଗଲା ଦଶହରା ପୂର୍ବରୁ ଏ ଘଟଣା ଘଟିଲାଣି ଆପଣ ଦେଖୁଛନ୍ତି ରାଜ୍ୟରେ ଚାଷୀ ଆତ୍ମହତ୍ୟା କରିବା ଯେଉଁ ପର୍ବ ଇଏ ଦଶହରା ପୂର୍ବରୁ ହେଲାଣି ଅକ୍ଟୋବର ମାସରୁ ଆ ଭିତରେ ବରାବର ଏ ଘଟଣା ଘଟୁଛି କିନ୍ତୁ ଏ ବର୍ଷ ଯେଉଁ ମରୁଡ଼ି ଜନିତ ପରିସ୍ଥିତି ଫସଲ ହାନି ଏ ସମସ୍ୟାକୁ ଉତ୍କଟ କରିଛି ଯେଉଁଥିପାଇଁ ଏ ବର୍ଷ ଅଧିକା ହେଉଛି ଏପରିକି ଫସଲ ହାନି ନ ହୋଇଥିବା ଅଞ୍ଚଳରେ ମଧ୍ୟ ଚାଷୀ ଆତ୍ମହତ୍ୟା ଅନେକ ଘଟଣା ଆସୁଛି ସେଇଟା ବନ୍ଧ ଚଳଉଛି ରାଜ୍ୟରେ କୃଷିର ଅବସ୍ଥା କୃଷକମାନଙ୍କର ଅବସ୍ଥା କୃଷି କ୍ଷେତ୍ରର ସଙ୍କଟର କଥା ଆଜି ଆମେ ଯେଉଁଠି ଶୁଣିଲୁ ଏତେ କଥା କାହିଁକି ରାଜ୍ୟରେ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର 4 to 5 ହେଲା ଗାଲୁପିଲି ଚାଲିଛନ୍ତି ସ୍ୱୀକାର କରୁନାହାନ୍ତି ଏ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟୁଛି ବୋଲି କ'ଣ ଏ କାରଣ କାରଣ ହେଉଛି ଆପଣମାନେ ଜାଣିଥିବେ ମୁଁ ଭାବୁଛି ସମ୍ବିଧାନରେ ଗୋଟାଏ ରାଇଟ୍ ଟୁ ଲାଇଫ୍ ଅଛି ଆମମାନଙ୍କର ସମସ୍ତଙ୍କର ନାଗରିକ ପ୍ରତ୍ୟେକ ନାଗରିକ
ଏବଂ ରାଷ୍ଟ୍ର ସମସ୍ତଙ୍କ ଜୀବନ ସୁରକ୍ଷାର ଦାୟିତ୍ୱ ନେଇଛି। ଏ ସମ୍ବିଧାନ ପ୍ରତି ନିର୍ଦ୍ଦେଶ ଦିଆଯାଇଛି, ରାଷ୍ଟ୍ର ମାନେ ସରକାର, ସେ ରାଜ୍ୟ ହଉ କେନ୍ଦ୍ର ହଉ। ଏବଂ ଏକଥା ମଧ୍ୟ ରାଇଟ୍ ଟୁ ଲାଇଫ୍ରେ ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଦେଇଛନ୍ତି, ମାନ୍ୟବର ଜଜ୍ ଅଛନ୍ତି, ଯେ ରାଇଟ୍ ଟୁ ଲିଭ୍ ମିନ୍ସ ରାଇଟ୍ ଟୁ ଲାଇଫ୍ ମାନେ ଟୁ ଲିଭ୍ ୱିଥ୍ ଡିଗ୍ନିଟି। କିନ୍ତୁ ଆପଣମାନେ ଆଜି ଯେଉଁ ସବୁ କଥା ଶୁଣିଲେ ଏତେ ଆତ୍ମହତ୍ୟା କରୁଛନ୍ତି, କାରଣ କିଛି ଲୋକ ଜୀବନ ହାରୁଛନ୍ତି, ସେମାନଙ୍କ ଜୀବନ ଆମେ ରାଷ୍ଟ୍ର ରକ୍ଷା କରିପାରିଲାନି। ତେଣୁ ଆତ୍ମହତ୍ୟା କଥା, ଚାଷୀ ଫସଲ ହାନି, ଋଣ ବା ରାଷ୍ଟ୍ର ବିଫଳତାର କାରଣ ଗୁଡ଼ିକ ଯୋଗୁଁ ଜଳସେଚନ ଆତ୍ମହତ୍ୟା କରିଛି, ଏଇଟା ସ୍ୱୀକାର କରିଗଲେ ଏ ସରକାର ଭାବୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଗୋଟାଏ ହେଇଯିବ, ଯେ ଇଏ ସମ୍ବିଧାନ ଅନୁସାରେ ସରକାର କାମ କରିପାରୁନି, ସମ୍ବିଧାନ ସୁରକ୍ଷା କରିପାରିଲାନି, ସମ୍ବିଧାନ ବ୍ୟବସ୍ଥାକୁ ଦେଇପାରିଲାନି, ସରକାର ଭାଙ୍ଗିଯିବନି। କିନ୍ତୁ ଯେଉଁ ସରକାର ଏଠି 15 ବର୍ଷ 16 ବର୍ଷ ହେଲା ରହିଛି, ଏବଂ ନବୀନ ପଟ୍ଟନାୟକ ବା ଏ ସରକାର ସବୁକିଛି ସବୁ କଥା ଲୋକଙ୍କ ପାଇଁ କରୁଛି, ଯେଉଁ ଗର୍ବ କରୁଛନ୍ତି, ସେଇଟା ପୁରା ଭୁଶୁଡ଼ି ପଡ଼ିବ। ଏଇ ଆଶଙ୍କାରେ ସେ କେବଳ ଏଇଟାକୁ ସ୍ୱୀକାର କରୁନାହାନ୍ତି ବୋଲି ମୁଁ ଭାବୁଛି, କାରଣ ସମ୍ବିଧାନର ଏହି ବ୍ୟବସ୍ଥା ଜୀବନ ରକ୍ଷା କରିବାର ଦାୟିତ୍ୱ ରାଷ୍ଟ୍ରର, ଏବଂ ପ୍ରତ୍ୟେକ ଲୋକ ବଞ୍ଚିବ ଆତ୍ମସ୍ୱାଭିମାନ ସହିତ, ସ୍ୱାଭିମାନ ସହିତ, ସେଥିପାଇଁ ବ୍ୟବସ୍ଥା କରିବା ଦାୟିତ୍ୱ ମଧ୍ୟ ରାଷ୍ଟ୍ରର। ଗୋଟେ ଚାଷୀ ଆପଣ ଯେତେ ଶୁଣିଲେ ଆଜି, ଗୋଟେ ଚାଷୀ ଏଇ ଭଳିଆ ବ୍ୟବସ୍ଥାରେ କୌଣସି ଚାଷୀ ସ୍ୱାଭିମାନ ସହିତ ବଞ୍ଚିପାରିବ କି? ଏ ରାଜ୍ୟରେ, ଏ ରାଜ୍ୟରେ ବର୍ତ୍ତମାନ କୃଷକର ଯେଉଁ ଅବସ୍ଥା ହେଇଛି, ଆଜି ଆପଣମାନେ ଯାହା ଶୁଣିଲେ, ଯେଉଁଭଳି ଭାବରେ ବିଧବା ମହିଳାମାନେ ସ୍ୱାମୀ ଘରେଲା ପରେ କାନ୍ଦୁଛନ୍ତି, ତା ପିଲାମାନେ କାନ୍ଦୁଛନ୍ତି, କି ଅବସ୍ଥାରେ ପୁଅର ଫିସ୍ ଦେଇପାରୁନାହାନ୍ତି, ସରକାର ଅନେକ ସମୟରେ କହୁଛନ୍ତି ଯେ ଏ ଯାଇକି ଅନ୍ୟ ଆଡ଼େ ମଦ ଖର୍ଚ୍ଚ କରିଦେଉଛନ୍ତି ଋଣ ନେଇକି, ତେଣୁ ହେଇପାରୁନି। କିନ୍ତୁ ପିଲାର ଫିସ୍ ମଧ୍ୟ ଚାଷ ଯେଉଁ ବାପା ମା ଦେଇପାରୁନାହାନ୍ତି, ସେ କି ଅବସ୍ଥାରେ? ସାଧାରଣ ଫିସ୍ 200, 300, 400 ଟଙ୍କା କି 500 ଟଙ୍କା, 1000 ଟଙ୍କା ଫିସ୍ ଦେଇପାରୁନାହାନ୍ତି, ସେ ପରିବାରର ଅବସ୍ଥା କ'ଣ? ତେଣୁ କୌଣସି ଚାଷୀ ପରିବାର ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରୁଛନ୍ତି, ଏବଂ ଯେହେତୁ ଏ ରାଜ୍ୟର ଅଧିକାଂଶ ଚାଷୀ ହେଉଛନ୍ତି 75-80% ଚାଷୀ ହେଉଛନ୍ତି ମାର୍ଜିନାଲ ଫାର୍ମର୍ସ, ସ୍ମଲ୍ ଫାର୍ମର୍ସ, ଯେଉଁମାନଙ୍କ ଜମି 1 ହେକ୍ଟରରୁ କମ୍, 2 ଏକର 2.5 ଏକର, ଆଉ କିଛି ଭାଗ ଚାଷ କରୁଛନ୍ତି, ସେମାନେ ସମସ୍ତେ ଆଜି ଆପଣ ଯାହା ଆମେ ଶୁଣିଲୁ, ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରାଜ୍ୟରେ। ମୋଷ୍ଟ ଯିଏ ଚାଷ କରୁଛି, ଚାଷର ସଙ୍କଟରୁ ରକ୍ଷା ପାଇଁ ଆପଣ ଦେଖନ୍ତୁ, ଚାଷର ସଙ୍କଟରୁ ରକ୍ଷା ପାଇଁ ଲୋକ ଦାଦନ ମଜୁରୀ ଖଟିବାକୁ ଯାଉଛନ୍ତି ଗୁଜୁରାଟ କି ଆଉ କେଉଁ ବାହାର ରାଜ୍ୟକୁ, ତାମିଲନାଡ଼ୁ, ତା ମାନେ ପୁରା ମଜୁରିଆର ଯେତିକି ରୋଜଗାର ଅଛି, ଯେଉଁ ସମ୍ବଳ ଅଛି, ଯେଉଁ ସୁବିଧା ଅଛି, ଗୋଟା ଚାଷୀର ନାହିଁ। ଚାଷୀର ଆର୍ଥିକ ଅବସ୍ଥା ତାଠୁ ଖରାପ। ତ ଏଇଟା ଗୋଟେ ସରକାର ଯଦି ନ ବୁଝିପାରିବ, ରାଷ୍ଟ୍ର ବୁଝି ନ ପାରିବ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଜୀବନ ସୁରକ୍ଷା ଦେବା ପାଇଁ, ପ୍ରତ୍ୟେକ ଲୋକକୁ ଆତ୍ମମର୍ଯ୍ୟାଦା ସହିତ, ସ୍ୱାଭିମାନ ସହିତ ବଞ୍ଚିବା ପାଇଁ, ତାଙ୍କୁ କ'ଣ କୁହାଯିବ? ଏବଂ ତାଙ୍କରି ବିଫଳତା ପାଇଁ ଏ ଅବସ୍ଥା ଅଛି, କାହିଁକି ଯେ ଓଡ଼ିଶା ସାରା ଦେଶରେ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି, ସର୍ଭେ ସବୁ କହୁଛି ଯେ ରାଜ୍ୟର ଜଳ, ବିଶ୍ୱର ଦେଶର ଜଳ ସମ୍ପଦର 11 ଭାଗ ଓଡ଼ିଶାରେ ରହିଛି, କିଛି ଅସୁବିଧା ନାହିଁ, କାହିଁକି ହେଇନି? କାହିଁକି ସ୍ୱାଧୀନତାର 67 ବର୍ଷ ପରେ ହେଇପାରିଲାନି? କ'ଣ ଅସୁବିଧା ଥିଲା? କେଉଁଠି ସରକାରଙ୍କର ରାଷ୍ଟ୍ରର ଫୋକସ୍ ଅଛି, ଯାହା ଉପରେ 60-70 ଭାଗ ଲୋକ ନିର୍ଭର କରୁଛନ୍ତି? ତ ଆଜି ଯେଉଁ ଜନଶୁଣାଣି ହେଲା, ବର୍ତ୍ତମାନ ଆମେ ସମସ୍ତେ ଗୋଟାଏ ଜିନିଷ ଅଛନ୍ତି, କୃଷି କ୍ଷେତ୍ରରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, କୃଷି ଅର୍ଥନୀତି କ୍ଷେତ୍ରରେ, କୃଷକର ଜୀବନରେ, ଏସବୁ କଥା ଆଜି ଜନଶୁଣା ପଦାକୁ ଆସିଛି। ଏବଂ ମୁଁ ବିଶେଷ ପଣ୍ଡା କହିଲା ବେଳେ ଯାହା କହିଲେ, ଗୋଟେ ସରକାରଟା ଯଦି ମିଥ୍ୟାଚାରୀ ହେବ,
ଅତ୍ୟାଚାରୀ ହେବ, ହତ୍ୟାକାରୀ ହେବ, ଆପଣ କ'ଣ କରିବେ? କିଏ ଜୀବନ ମାନଙ୍କୁ ସୁରକ୍ଷା ଦେବ? କିଏ ରାଷ୍ଟ୍ର ଲୋକମାନଙ୍କୁ, ନାଗରିକଙ୍କୁ ସୁରକ୍ଷା ଦେବ କିଏ? ତେଣୁ ଏମାନେଙ୍କ ବିରୁଦ୍ଧରେ ମୁଁ ଯାହା ଆମେ ଭାବୁଛୁ ସମ୍ବିଧାନ ବ୍ୟବସ୍ଥାରେ, ମୁଁ ଜଜ୍ ସାର୍ ମୁଁ କହିବି, ଯେଉଁ ବ୍ୟବସ୍ଥା ଅଛି ସମ୍ବିଧାନରେ, ଆଜି ଲୋକମାନଙ୍କ ଠୁ ଆମେ ଯାହା ଶୁଣିଲୁ, କେତେଟା ମାମଲା ଏ ରାଜ୍ୟ ସରକାର ସରକାରଙ୍କ ବିରୁଦ୍ଧରେ ହେଇପାରିବ? ବିଭିନ୍ନ ଅଦାଲତ ହେବା ଦରକାର, ବିଭିନ୍ନ ସ୍ଥାନ, ଯେମିତି ମୁଁ କହିଲି ଜିଲ୍ଲାପାଳ ମାନେ ଯେଉଁମାନେ ମିଛ ରିପୋର୍ଟ ଦେଇଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ ମଦ୍ୟପ ବା ପାରିବାରିକ ଝଗଡ଼ା ଯୋଗୁଁ ସ୍ତ୍ରୀ ସାଥିରେ ପଡ଼ୁନି ବୋଲି ବା ଆମକ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବୋଲି ରିପୋର୍ଟ ଦେଇଛନ୍ତି, ସେ ସମସ୍ତଙ୍କ ବିରୁଦ୍ଧରେ ମାମଲା ଦାୟର ହେବା ଦରକାର, ସେ ପରିବାର ମାନେ ମାନହାନି ମକଦ୍ଦମା ଦାୟର କରିବା ଦରକାର, ଏବଂ ଜାତୀୟ ସ୍ତରରେ ଏମାନେ ପ୍ରଦୀପ ଅଛନ୍ତି, ଜାତୀୟ ମାନବାଧିକାର କମିଶନରେ ମଧ୍ୟ ମାମଲା ଯାଉଛି ଯିବ, କିନ୍ତୁ ରାଷ୍ଟ୍ର ତା ଦାୟିତ୍ୱରେ ବିଫଳ ହେଇଛି, ଯେଉଁଟା ସମ୍ବିଧାନଙ୍କ ନିର୍ଦ୍ଦେଶ, ସେ କଥା ମଧ୍ୟ ବି ମୁଁ ଭାବୁଛି ଆମର ଆନ୍ଦୋଳନ ସହିତ ଏ କଥା ମଧ୍ୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଏଥିପାଇଁ ଆସି ହେବ କି ନାହିଁ, ଆସିଲେ କ'ଣ ହେବ, ମୁଁ ଭାବୁଛି ଜଜ୍ ସାହେବ ଆମକୁ ସେ ସଂକ୍ରାନ୍ତରେ ମଧ୍ୟ ପରାମର୍ଶ ଦେବେ, ଯେଉଁ ରାଷ୍ଟ୍ରର ଏଇ ଯେଉଁ ବିଫଳତା, ରାଷ୍ଟ୍ରର ଗୋଟେ ନିର୍ଦ୍ଦେଶ ରହିବା ଦରକାର, ରାଷ୍ଟ୍ରମାନେ ଆମେ କେବଳ କହୁନୁ ରାଜ୍ୟ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଉଭୟ ଲାଗି ପଟିକି ଏ ଦେଶର କୃଷି ଅର୍ଥନୀତିକୁ ଧ୍ୱଂସ କରିଦେଇଛନ୍ତି, କୃଷକମାନଙ୍କ ବିରୁଦ୍ଧରେ ଇତିମଧ୍ୟରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏବଂ ଏଇ କଥା ଆଜି ଆମେ ଶୁଣାଣି ବେଳେ ବହୁତ କଥା ପରିଷ୍କାର ହେଇଯାଇଛି, ବହୁତ କଥା ଯେ ଯଦି ସବୁଠୁ ଭଲ ଉତ୍ପାଦନ ହେଉଥିବା ଜିଲ୍ଲାରେ ତାକୁ ଭାରତ ଓଡ଼ିଶା ଯଦି ଏଇ ଅବସ୍ଥା ହୁଏ, ତାହେଲେ ଓଡ଼ିଶାର ଅନାଡ଼େ କୃଷକମାନଙ୍କର ଅବସ୍ଥା ବି, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 10 ଜଣ 12 ଜଣ ଚାଷୀ ସେଠି ବି ଆତ୍ମହତ୍ୟା କଲେଣି, କେମିତି ଭାବରେ ୟାକୁ ଏମାନେ ସହି ଯାଉଛନ୍ତି, ଗାଲୁ ମାରୁଛନ୍ତି, କ'ଣ ହୁଅନ୍ତା ଆପଣଙ୍କର ଏଇଠି ଆସି କରିଥିଲେ କୃଷି ସମାବେଶ, ସେଥିରେ ଯେଉଁ 10 କୋଟି ଟଙ୍କା ଖର୍ଚ୍ଚ କଲେ, ସେ ବି ଲିଙ୍ଗରାଜ ସେଦିନ ବି କହିଛନ୍ତି 10 କୋଟି ଟଙ୍କା ଖାଲି ଯଦି ଦେଇଥାନ୍ତେ ଏଇ ମୃତ ପରିବାରମାନଙ୍କୁ, କାହାର ଗୋଟିଏ ଆଉ ଋଣ ନଥାନ୍ତା, କାହାର ଜଣଙ୍କର ଋଣ ନଥାନ୍ତା, ସେ ପିଲାମାନଙ୍କର ପଢ଼ା କଥା ବନ୍ଦ ହେଇଯାଇଥାନ୍ତା, କିନ୍ତୁ ଆସି ଗୋଟାଏ ବଳ ଦେଖେଇ ହଁ ଆମର ଏତେ ଅଛନ୍ତି କୃଷକମାନେ, ମୋ ସାଥ ଅଛି ଓଡ଼ିଶାର ଚାଷୀମାନେ ଅଛନ୍ତି, ନବୀନ ପଟ୍ଟନାୟକ ପରିବାର ଲୋକ ସେମାନେ, ଏଗୁଡ଼ା ଗୁଡ଼ା ଗପି କ'ଣ ଲାଭ ହେଉଛି? ଏକଥା ନ କରିକି ଆମେ ଆଜି ଯେଉଁ ଜନଶୁଣାଣିଟି ହେଲା, ଆର ସବୁ ରିପୋର୍ଟ ଆମେ ନିଶ୍ଚିନ୍ତ ଦେବୁ ଯେ ଯାହା ଯାହା ଯେଉଁ ଯେଉଁ କେତେ ରାଷ୍ଟ୍ରର, କିନ୍ତୁ ଆପଣମାନେ ସମସ୍ତେ ଯାହା କହିଲେ, ପ୍ରଫେସର ସାହେବ କହିଲେ, ଇଏ ଗୋଟାଏ ଲାର୍ଜର ଲଢ଼େଇ, ବଡ଼ ଧରଣର ଲଢ଼େଇ, ଏଠି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଯେଉଁ ନେତୃତ୍ୱ ନେଇଛି, ଜୟ କିଷାନ ଆନ୍ଦୋଳନ ଯେଉଁ ନେତୃତ୍ୱ ନେଇଛି, ସାରା ଓଡ଼ିଶାରେ ଅନ୍ୟାନ୍ୟ କିଛି କୃଷକ ଆନ୍ଦୋଳନ କୃଷକ ସଂଗଠନ ମଧ୍ୟ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାରେ ସବୁ, ମୁଁ ଗୋଟେ ଆହ୍ୱାନ କରିକି ଏଠି ଯିବି, ନିବେଦନ କରିକି ଯିବି, ସାରା ଓଡ଼ିଶାର ସବୁ କୃଷକ ସଂଗଠନ ବର୍ତ୍ତମାନ ଏକଜୁଟ ହେବାର ସମୟ ଆସୁଛି, ସମସ୍ତେ ଏକଜୁଟ ହେବା, ଏ ରାଜ୍ୟକୁ ବେଶୀ ନହେଲେ ମଧ୍ୟ 3 ଦିନ ପାଇଁ ଅଚଳ ହେବ, ଏବଂ ଜଣାଇଦେବା ଯେ କୃଷକମାନଙ୍କର ଏହି ପ୍ରତି ତମେ ଯେତେପର୍ଯ୍ୟନ୍ତ ଯେଭଳି ଭାବରେ ଅବହେଳା କରୁଛ, ଯେଭଳି ଭାବରେ ବେଖାତିର କରୁଛ, କୃଷକ ମରନ୍ତୁ କିଛି ଯାଆସ ନାହିଁ, ହରିଶ୍ଚନ୍ଦ୍ରରେ ତାଙ୍କୁ 2000 ଟଙ୍କା ଦେଇଦିଅ, ତାଙ୍କର ସ୍ୱାଦ କରିଦିଅନ୍ତୁ, ଯାଆନ୍ତୁ ସେ, ଏ ଅପମାନ ଆଉ ଆମେ ସହିବୁନି, ତେଣୁ ମୁଁ ନିବେଦନ କରିବି ଲିଙ୍ଗରାଜଙ୍କୁ ଏବଂ ଏଠିକାର କୃଷକ ଆନ୍ଦୋଳନ ନେତାମାନଙ୍କୁ ସାରା ରାଜ୍ୟରେ ଗୋଟାଏ ବଳିଷ୍ଠ କୃଷକ ଆନ୍ଦୋଳନ ପାଇଁ ଆଟଲିଷ୍ଟ 3 ଦିନ ଓଡ଼ିଶାକୁ ଅଚଳ କରିବା ପରି ସବୁ କୃଷକ ସଂଗଠନ ନେଇ ଆମେ ଏଇଟା କରି ଦେଖାଇବାକୁ ପଡ଼ିବ, ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି, ଜୟ ହିନ୍ଦ ବନ୍ଦେ ଉତ୍କଳ ଜନନୀ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମର ବରେଣ୍ୟ ବିଚାରକ ମଣ୍ଡଳୀ, ସଦସ୍ୟବୃନ୍ଦ ଏବଂ ଉପସ୍ଥିତ ଚାଷୀ ଭାଇ ଭଉଣୀମାନେ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ବରଗଡ଼ ଠାରେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ ହେଲା, ଆମେମାନେ ଆମ ଯେଉଁ ବିଚାରକ ମଣ୍ଡଳୀ ସଦସ୍ୟମାନଙ୍କ ଭାଷାରେ ଓଡ଼ିଶା ସରକାର ଯେପରି ଭାବରେ
ସତ୍ୟତାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ। ସରକାରର ବିଫଳତାକୁ ନିଜେ ସ୍ୱୀକାର କରିଦେଲେ ଗୋଟେ ବହୁତ ବଡ଼ ପାପ ହୋଇଯିବ ବୋଧେ। ଏହି ପ୍ରକାର ଗୋଟେ ଭାବନା ନେଇକି ସେଇ ସତ୍ୟାସତ୍ୟକୁ କେମିତି ଆମେ ଲୋକଲୋଚନକୁ ଆଣିବା ଏବଂ ସରକାର ଉପରେ ଚାପ ସୃଷ୍ଟି କରିବା, ସେଇ ଘୋଷିତ ଉଦ୍ଦେଶ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ଗଣତାନ୍ତ୍ରିକ ଦେଶରେ ସମାଜରେ ଗୋଟାଏ ଗ୍ରହଣୀୟ କାର୍ଯ୍ୟକ୍ରମ ହୋଇଯାଇଛି। ଆମମାନଙ୍କ ସଂଗଠନ ଯଦିଓ ପ୍ରଥମ ଥର ପାଇଁ ଏହି ରକମର ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କଲା, ଓଡ଼ିଶାରେ ୟା ପୂର୍ବରୁ ଓଡ଼ିଶା ସୂଚନା ଅଧିକାର ମଞ୍ଚ ବି ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିଛି, କିନ୍ତୁ ଆମ ଯେଉଁ ବିଚାରକ ମଣ୍ଡଳୀ ସଦସ୍ୟମାନେ ତାଙ୍କ ବକ୍ତବ୍ୟରେ ଆମମାନଙ୍କଠୁ ଯେଉଁ ଅପେକ୍ଷା କରୁଛନ୍ତି ସେଇଠୁ ପ୍ରମାଣିତ ହେଉଛି ଯେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଏଇ ଯେଉଁ ଜନଶୁଣାଣି, ୟାର ଗୋଟେ ଐତିହାସିକ ମହତ୍ତ୍ୱ ଅଛି। ଓଡ଼ିଶାରେ 60-70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିବା ସମୟରେ କୃଷି କ୍ଷେତ୍ର ଭୟଙ୍କର ସଙ୍କଟ ଦେଇ ଗତି କରୁଥିବା ସମୟରେ ଆଉ ତାର ସବୁଠୁ ବେଦନାଦାୟକ ଲକ୍ଷଣ ଚାଷୀମାନଙ୍କର ଆତ୍ମହତ୍ୟା, ଚାଷକୁ ଛାଡ଼ିଦେବା ପାଇଁ ଯୁବକମାନଙ୍କ ଭିତରେ ପ୍ରବଣତା, ଏହି ପ୍ରକାର ସଙ୍କଟ ଭିତରେ ସରକାରର ଯେଉଁ ସମ୍ବେଦନହୀନ ଆଭିମୁଖ୍ୟ ତାକୁ ସାମ୍ନା କରିବା ପାଇଁ ତାର ଜବାବ ଦେବା ପାଇଁ ଏହି ଜନଶୁଣାଣି କାର୍ଯ୍ୟକ୍ରମର ପ୍ରକ୍ରିୟାକୁ ଆମ ସମନ୍ୱୟ ସମିତି ଆରମ୍ଭ କରିଛି। ଆଜି ବରଗଡ଼ରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଲା। ଆଜି ଆମ ଏହି କାର୍ଯ୍ୟକ୍ରମକୁ ନୂଆପଡ଼ା ଜିଲ୍ଲାରୁ ସାଥୀମାନେ ଆସିଛନ୍ତି ଏବଂ ସେମାନେ ଏହି ପ୍ରସ୍ତାବ ନେଇକରି ଯାଉଛନ୍ତି ଯେ ଜାନୁଆରୀ 2 ସପ୍ତାହରେ ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଆତ୍ମହତ୍ୟା କରିଥିବା ପରିବାରମାନଙ୍କର ପ୍ରତିନିଧିମାନଙ୍କୁ ନେଇ ସେମାନେ ପୁଣି ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିବେ ଏବଂ ଏହି ଜନଶୁଣାଣି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆୟୋଜନ କରିବା ପାଇଁ ସମନ୍ୱୟ ସମିତି ନିଷ୍ପତ୍ତି ନେଇଛି ଏବଂ ଆମେ ଆଶା କରୁଛୁ ଯେ ଏହି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ ପ୍ରକ୍ରିୟାରେ ସାଧାରଣ ଲୋକମାନଙ୍କ ନିକଟରେ ସତ୍ୟ ଯେମିତି ପ୍ରଘଟ ହେଉଛି, ଆମେ ବି ଚାଷୀମାନଙ୍କ ସାଙ୍ଗରେ ଲଗାତାର ମିଶି ଆସୁଛୁ, କିନ୍ତୁ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯେଉଁ ସବୁ ସତ୍ୟ ଏବଂ ତଥ୍ୟ ଆସିଲା ସମସ୍ତଙ୍କ ଆମ ସମସ୍ତଙ୍କ ସାମ୍ନାରେ ସାମୂହିକ ଭାବରେ ଆମ ସମସ୍ତଙ୍କ ପାଇଁ ଆଖି ଖୋଲିଦେବା ଭଳିଆ। ପ୍ରଫେସର ଦିଲ୍ଲୀପ ପଣ୍ଡା ଯେମିତି କହିଲେ ଯେ ଆମେ ବି ଏଇ ଡକ୍ୟୁମେଣ୍ଟ ମାନଙ୍କୁ ଅଧ୍ୟୟନ କରିନଥିଲୁ, ଯେଉଁଟା ରେକର୍ଡଭୁକ୍ତ ତଥ୍ୟ ସେଇ ତଥ୍ୟକୁ ବି ଜିଲ୍ଲାପାଳ ମାନେ ଆଉ ଓଡ଼ିଶା ସରକାର ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହାଠାରୁ ବୋଲି ମିଥ୍ୟା ଚାରିର ଉଦାହରଣ କଣ ହୋଇପାରେ? ସରକାର ନିଜେ ଏଇଥିରେ କହୁଛନ୍ତି ଫସଲ ହାନି ହୋଇଛି, ଚାଷୀମାନଙ୍କ ଋଣ ଅଛି, ଋଣ ବୋଝର ଶିକାର ହୋଇଛନ୍ତି, କିନ୍ତୁ ରିପୋର୍ଟ ଦଉଛନ୍ତି ଋଣ ବୋଝ କାରଣ ନୁହେଁ, ଫସଲ ହାନି କାରଣ ନୁହେଁ। ହେଲେ ଏହି ପ୍ରକାର ଗୋଟେ ସମ୍ବେଦନହୀନ ଶାସନ ଚାଲିଥିବା ସମୟରେ ଆମେ ଜନମତକୁ କେମିତି ଜାଗ୍ରତ କରିବା, ସତ୍ୟକୁ କେମିତି ସାମ୍ନାକୁ ଆଣିବା, ଏଇଟା ଗୋଟେ ବଡ଼ ଆହ୍ୱାନ। କାରଣ ଆମ ଦେଶରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଯଦି ଦୁର୍ଭିକ୍ଷ ପଡ଼ୁଥିଲା, ଲୋକେ ଯଦି ଅନାହାରରେ ମରୁଥିଲେ, ସେଇମାନେ ଏମିତି ଅଫିସରମାନଙ୍କୁ ନିଯୁକ୍ତି କରିଥିଲେ ଯେ ସେମାନେ ବହୁତ ମିଠା ମିଠା ଭାଷାରେ ରିପୋର୍ଟ ଦଉଥିଲେ ଯେ କେଉଁଠି ଲୋକମାନେ କ୍ଷୁଧାରେ ମରୁନାହାନ୍ତି। ଏହି ପ୍ରକାର ଇତିହାସରେ ଆମେ ଅନେକ ଦୃଷ୍ଟାନ୍ତ ପାଉ। ବୋଧ ହୁଏ ବରଗଡ଼ ମାଟିରେ ଆମେମାନେ ଇତିହାସରେ ଏଇଟା ପଢ଼ିଛୁ ଯେ ଆମ ଯେ ଗୋପବନ୍ଧୁ ଚୌଧୁରୀ ଥିଲେ, ଜଣେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଗାନ୍ଧୀବାଦୀ, ସେଇ ବରଗଡ଼ରେ ଯେତେବେଳେ ଜଣେ ଅଫିସର ଥିଲେ,
ইংরেজ মানক চাপরে কেন ছ সে মিথ্যা রিপোর্ট দেবা পাই প্রতিবাদ কলি আউ সত্তা নেই আর পাইটা সরকার খাতি এইটা হচ্ছে বরগড় মাটি রে কটক অঞ্চলৰ জনে পাইটা সংগ্রামী কৰতে ইতিহাস কৰিছে বরগড় অঞ্চলৰ বহুত হে এই চেতনা প্রবাহী পক্ষী আৰু আমি মানে এই যে জনসংগ্ৰামী কাৰ্যক্ৰম আয়োজন কৰো এবং এই কাৰ্যক্ৰমটো সফল কৰিবা পাই আমাৰ যে সংগঠনৰ সাথী মানে গলা কিছু দিন হেলা দিন ৰাতি পৰিশ্ৰম কৰি ঠিক আছে চাষী পরিবার মানুষ ঘরক যা প্রস্তুত করা এই কামরে লাগিলে সেই মানুষ ভিতরে আমার সাথী যেটি জন জয় কিষান আন্দোলন সাধারণ সম্পাদক রমেশ মহাপাত্র সাথী হরবণিয়া সাথী উমেশ বিশ্বাল সাথী অমিতাভ পাত্র আমার যে গাঁ মাটি সাংস্কৃতিক আন্দোলন যে গায়ক সাথী মানে ସେମାନେ ଯେଉଁ ପରିଶ୍ରମ କଲେ ସେଇ ପରିଶ୍ରମ ଫଳରେ ଆତ୍ମହତ୍ୟା କରିଥିବା ଚାଷୀ ପରିବାର ସଦସ୍ୟମାନେ ଆମମାନଙ୍କ ସାଥୀମାନଙ୍କୁ ବିଶ୍ୱାସ କରି 8 ପରିବାର ଏଠିକୁ ଯେଉଁ ଆସିଲେ ଏଇଟା ଗୋଟେ ବହୁତ ବଡ଼ ସଫଳତା ସେମାନେ ତାଙ୍କର ଯେଉଁ ମନର କଥା କହିପାରିଲେ ଆଉ ତାଙ୍କର କଥା ଶୁଣିଲା ପରେ ଆମର ଯେଉଁ ବିଚାରକ ମଣ୍ଡଳୀର ସଦସ୍ୟମାନଙ୍କ ଭିତରେ ହୃଦବୋଧ ହୋଇଛି ଯେ ସତ୍ୟକୁ ସାମ୍ନା କରିବା ପାଇଁ ସତ୍ୟକୁ ପ୍ରଘଟ କରିବା ପାଇଁ ଏହି କାର୍ଯ୍ୟକ୍ରମର ଯଥେଷ୍ଟ ମହତ୍ତ୍ୱ ରହିଛି ତେଣୁ ଯେଉଁ ବିଚାରକ ମଣ୍ଡଳୀ ସଦସ୍ୟମାନେ ବିଶେଷ କରି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର ମୋର ମନେ ପଡ଼ୁଛି ଏହି ବର୍ଷ ତ 150 ଉପରେ ଚାଷୀଙ୍କର ଆତ୍ମହତ୍ୟା କଥା ଖବରକାଗଜ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି 2010-11 ମସିହାରେ ଯେଉଁ ସମୟରେ ଆମ ଓଡ଼ିଶାରେ ଗୋଟେ ଅଦିନିଆ ବର୍ଷା ହେଲା ଆଉ ବହୁତ ଅଞ୍ଚଳରେ ଚାଷ ବହୁତ ନଷ୍ଟ ହେଲା ସେଇ ବର୍ଷ ବି 50-60 ଜଣ ଚାଷୀଙ୍କର ଆତ୍ମହତ୍ୟା ଘଟଣା ପ୍ରଥମ ଥର ପାଇଁ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା ସେହି ସମୟରେ ଚୌଧୁରୀ ମିଶ୍ରଙ୍କର ନେତୃତ୍ୱରେ ଆମ ଜଣେ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ କଟକର ଜଣେ ଆଡଭୋକେଟ୍ ଚିତ ମହାନ୍ତି ପ୍ରଶାନ୍ତ ମିଶ୍ର ଏମିତି ଅନେକ ସାଥୀ ଓଡ଼ିଶାର ପ୍ରାୟ ସବୁ ଚାଷୀ ପରିବାରକୁ ବୁଲିଥିଲେ ସେମାନେ ଗୋଟେ ରିପୋର୍ଟ ବି ତିଆରି କରିଥିଲେ ସେଇ ରିପୋର୍ଟକୁ ନେଇ ବହୁତ ଚର୍ଚ୍ଚା ବି ହୋଇଥିଲା କିନ୍ତୁ ତାର 4 ପରେ ଯେତେବେଳେ ଉତ୍କଟ ମରୁଡ଼ି ପରିସ୍ଥିତି ସେ ଆତ୍ମହତ୍ୟାର ସଂଖ୍ୟା 3 ବଢ଼ିଗଲାଣି ଏଇ କିଛି ମାସ ଭିତରେ ଚାଷୀମାନେ କୃଷି କ୍ଷେତ୍ର ଭୟଙ୍କର ସଙ୍କଟରେ ଗତି କରୁଛି ଏଇଟା ହୃଦବୋଧ କରି ତାଙ୍କର ଶାରୀରିକ ଅବସ୍ଥା ସତ୍ତ୍ୱେ ବୟସାଧିକ୍ୟ ସତ୍ତ୍ୱେ ଚୌଧୁରୀ ପ୍ରତାପ କେଶରୀ ମିଶ୍ର ଆମ ଯେଉଁ ଏଇ ଜନଶୁଣାଣି କାର୍ଯ୍ୟକ୍ରମକୁ ଆସିବା ପାଇଁ ସହମତି ଦେଲେ ଏବଂ ଆସିଲେ ସେଇଥିପାଇଁ ଆମ ସଂଗଠନ ତରଫରୁ ବରଗଡ଼ ମାଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ତାଙ୍କର ଏହି ପ୍ରୟାସ ଆମ ସମସ୍ତଙ୍କୁ ଶକ୍ତି ଯୋଗାଇବ ଠିକ୍ ସେମିତି ପ୍ରଫେସର ମନୋରଞ୍ଜନ ମହାନ୍ତି ସେ ଦିଲ୍ଲୀରେ ରହୁଛନ୍ତି କିନ୍ତୁ ଓଡ଼ିଶା ସହିତ ତାଙ୍କର ଲଗାତାର ସମ୍ପର୍କ ଓଡ଼ିଶା ଗବେଷଣା ଚକ୍ର ମାଧ୍ୟମରେ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ବରଗଡ଼ରେ ଆମେ ଗୋଟେ ଏମିତି ଜନଶୁଣାଣି କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ନେଇଛୁ ଆପଣଙ୍କୁ ଆସିବାକୁ ପଡ଼ିବ ତାଙ୍କର ବିଭିନ୍ନ ବ୍ୟସ୍ତତା ପାରିବାରିକ ବ୍ୟସ୍ତତା ସତ୍ତ୍ୱେ ସେ ଯେମିତି ଆମ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି କଷ୍ଟ ସ୍ୱୀକାର କରି ଅବଶ୍ୟ କଷ୍ଟ ଶବ୍ଦ ତାଙ୍କୁ ଠିକ୍ ଲାଗିବ ନାହିଁ ଆମ ଏଇ କାର୍ଯ୍ୟକ୍ରମକୁ ସାର୍ଥକ କରିବା ପାଇଁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା ମୁଁ ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ତାଙ୍କର ଯେଉଁ ବୌଦ୍ଧିକ ଖ୍ୟାତି ରହିଛି ତାଙ୍କ ପ୍ରତି ଗୋଟେ ବିଶ୍ୱସନୀୟତା ରହିଛି ଆମେ ଆନ୍ଦୋଳନକୁ ମଜବୁତ କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବ ଠିକ୍ ସେମିତି ଶ୍ରୀଯୁକ୍ତ ରବି ଦାସ ସାରା ଓଡ଼ିଶାରେ ଜଣେ ଜନବାଦୀ ସାମ୍ବାଦିକ ହିସାବରେ ପରିଚିତ ଓଡ଼ିଶାରେ ଯେଉଁଠି ବି ଜନ ଆନ୍ଦୋଳନ ଯେଉଁଠି ଲୋକମାନଙ୍କ ସମସ୍ୟା ସେଇଠିକୁ ସେ ପହଞ୍ଚୁଛନ୍ତି ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେବା ମାତ୍ରେ ସେ ସହମତ ହେଲେ ସେ ନିଜେ ଆସିବା ପାଇଁ ଏବଂ ଚୌଧୁରୀ ମିଶ୍ରଙ୍କୁ ବି ସାଥିରେ ଆଣିବା ପାଇଁ ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ତାଙ୍କର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପ୍ରଫେସର ଦିଲୀପ ପଣ୍ଡା ମୁଁ କଲେଜ ପଢ଼ୁଥିଲା ବେଳେ ମୋ ନିଜର ଶିକ୍ଷକ ଥିଲେ
ଆଉ ମୁଁ ଯେତେବେଳେ ପ୍ରସ୍ତାବ ଦେଲି ଦୁଇ ଦିନ ଆଗରୁ ଯେ ଆମେ ଏମିତି ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଆପଣ ଆସନ୍ତୁ, ମୁଁ ନିର୍ଦ୍ଦେଶ ଦେଲା ଭାଷାରେ କହିଲି। ସେ କହିଲେ ଜନଶୁଣାଣି କାର୍ଯ୍ୟକ୍ରମ କ'ଣ, ତମର ଆନ୍ଦୋଳନରେ ବି ଯଦି କହିବ ମୁଁ ସାମିଲ ହେବି। ଆଉ ଯେଉଁ ଭାଷାରେ ସେ ଆମକୁ କହିଲେ, ଗୋଟେ ପ୍ରକାର ଆମକୁ ଆହ୍ୱାନ ଦେଲେ ଯେ କେବଳ ଏମିତି ସଭା ସମିତି କଲେ ହବ ନାହିଁ, ସେ ତ ପ୍ରଥମରେ ଆସିକି କହିଲେ ଯେ ଏଠି କ'ଣ ତମେ ଗୋଟେ ବାହା ମଣ୍ଡପରେ ଜନଶୁଣାଣି କରି ତାକୁ ସେଲିବ୍ରେଟ କ'ଣ କରୁଛ, ପୁରା ରାଜରାସ୍ତାରେ ଏମିତି ଜନଶୁଣାଣି ହେବା କଥା। ପ୍ରଫେସର ଦିଲୀପ ପଣ୍ଡାଙ୍କର ଏଇ ଯେଉଁ ସ୍ପିରିଟ୍ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିକୁ ଆଗାମୀ ଦିନରେ ନିଶ୍ଚୟ ତାର ଲଢ଼େଇକୁ ଆଗକୁ ନେବା ପାଇଁ ସହାୟକ ହବ। ଆମ ବରଗଡ଼ର ବରିଷ୍ଠ ଆଡଭୋକେଟ୍ ଶିରିଶ ବାବୁ, ତାଙ୍କୁ ଧନ୍ୟବାଦ କ'ଣ ଦେବା, ସେ ତ ଆୟୋଜକମାନଙ୍କ ଭିତରୁ, ଆଉ ତାଙ୍କୁ ବି ପ୍ରସ୍ତାବ ଦେବା ମାତ୍ରେ ସେ ସହମତ ହେଲେ। ଆଉ ଗୋଟେ ସମୟରେ ଯେମିତି ଓକିଲମାନଙ୍କର ଆନ୍ଦୋଳନକୁ ସେ ପଶ୍ଚିମ ଓଡ଼ିଶା ସ୍ତରରେ ନେତୃତ୍ୱ ଦେଇ ଆସିଛନ୍ତି, ଏବଂ କୃଷକ ଆନ୍ଦୋଳନ ସାଙ୍ଗେ ଓକିଲ ଆନ୍ଦୋଳନକୁ ବି ଯୋଡ଼ିବାର ସେ ନିରନ୍ତର ଚେଷ୍ଟା କରି ଆସିଛନ୍ତି। ଏଇ ଯେଉଁ ବିଚାରକ ମଣ୍ଡଳୀ ତାଙ୍କର ଉପସ୍ଥିତିରେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ, ନିଶ୍ଚିତ ଭାବରେ ଓଡ଼ିଶା ସରକାରର ଯେଉଁ ଗୋଟେ ସମ୍ବେଦନହୀନ ଅପଚେଷ୍ଟା ଯେ ଚାଷୀ ଆତ୍ମହତ୍ୟାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିବା, ଚାଷ ସହିତ ଏହାର କିଛି ସମ୍ପର୍କ ନାହିଁ, ଏଇ ଯେଉଁ ବାତାବରଣ ଓଡ଼ିଶାରେ ରାଜନୈତିକ ବାତାବରଣ, ଏଇଟା ଗୋଟେ ରାଜନୈତିକ ଅହଙ୍କାରର ବି ପ୍ରତୀକ। ଏଇ ରାଜନୈତିକ ଅହଙ୍କାରକୁ ଭାଙ୍ଗିବା ପାଇଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଓଡ଼ିଶାରେ ଆଉ ବି ଯେଉଁ ବିଭିନ୍ନ କୃଷକ ସଂଗଠନ ମାନେ କାମ କରୁଛନ୍ତି, ରବି ବାବୁ ଯେଉଁ ସୂଚନା ଦେଲେ ଯେ କିଛି ଦିନ ତଳେ ଆମ ବିଶେଷ କରି ଉପକୂଳ ଜିଲ୍ଲାରେ କାମ କରୁଥିବାର ଗୋଟେ କୃଷକ ସଂଗଠନ ନବନିର୍ମାଣ କୃଷକ ସଂଗଠନ, ସେମାନେ ତିନି ଦିନ ଧରି ଗୋଟେ ଉପବାସ ବି କରିଥିଲେ ଯେ ସରକାର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁ, ସରକାରର ଏଇ ଆଭିମୁଖ୍ୟର ଆହ୍ୱାନକୁ ସ୍ୱୀକାର କରି ଓଡ଼ିଶାରେ ଯେଉଁ ଚାଷୀ ସଂଗଠନ ମାନେ ଏମିତି କାର୍ଯ୍ୟକ୍ରମ କରିଆସୁଛୁ, ତାଙ୍କର ଆହ୍ୱାନକୁ ମୁଁ ସମ୍ମାନ ଜଣାଉଛି, ସ୍ୱୀକାର କରୁଛି, ଏବଂ ଆଗାମୀ ଦିନରେ ଓଡ଼ିଶା ସ୍ତରରେ, କେବଳ ପଶ୍ଚିମ ଓଡ଼ିଶା ସ୍ତରରେ ନୁହେଁ, ଗୋଟେ ମଜବୁତ କୃଷକ ଆନ୍ଦୋଳନକୁ ଗଢ଼ି ତୋଳିବା ପାଇଁ ଆମ ଏ ପ୍ରୟାସ ଆଗକୁ ଆଗକୁ ବଢ଼ିବ, ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଆଶା ବିଶ୍ୱାସ ସହିତ ପୁଣି ଥରେ ବିଚାରକ ମଣ୍ଡଳୀର ବରେଣ୍ୟ ସଦସ୍ୟମାନଙ୍କୁ, ଯେଉଁ ଚାଷୀ ଆତ୍ମହତ୍ୟା କରିଥିବାର ଶୋକ ସନ୍ତପ୍ତ ପରିବାରର ସଦସ୍ୟମାନଙ୍କୁ, ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟ ବନ୍ଧୁମାନେ ଯେଉଁ ଆସିଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଶେଷରେ ଏହି ପ୍ରକାର ଯେଉଁ ଗୋଟେ ବିବାହ ମଣ୍ଡପ ଆମକୁ ମିଳିଲା, ଅନେକଙ୍କୁ ଲାଗୁଥିବ ଯେ ଏହି ପ୍ରକାର ଗୋଟେ କାର୍ଯ୍ୟକ୍ରମ ତମେ ବିବାହ ମଣ୍ଡପର ଏତେ ସୁନ୍ଦର ବାତାବରଣରେ କେମିତି କରୁଛ, କେତେକଙ୍କୁ ଲାଗୁଥିବ ଯେ ବିବାହ ମଣ୍ଡପ ପାଇଁ ବହୁତ ଖର୍ଚ୍ଚ ଲାଗେ, ଏତେ ଖର୍ଚ୍ଚ କରିକି କାହିଁକି ଏଇଟା କଲ, କିନ୍ତୁ ବାସ୍ତବରେ ଯିଏ ଏଇ ବିବାହ ମିଳନ ମଣ୍ଡପର ପରିଚାଳକ ତାଙ୍କୁ ଯେତେବେଳେ ଆମେ ଅନୁରୋଧ କଲୁ ଯେ ଆମେ ଗୋଟେ ଏମିତି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଚାହୁଁଛୁ, ଆମ ସୁଶୀଲ ଭାଇ ବୋଧେ ଏଠି ଉପସ୍ଥିତ ଅଛନ୍ତି କି ନାହିଁ ମୁଁ ଜାଣିନି, ଏହାର ଯିଏ ପରିଚାଳକ ସେ ସାଙ୍ଗେ ସାଙ୍ଗେ କହିଲେ ଯଦି ଏମିତି କାର୍ଯ୍ୟକ୍ରମ ତମେ ଏଇଠି ଆୟୋଜନ କର, କ'ଣ ଖର୍ଚ୍ଚ ବାର୍ଚ୍ଚ ଦେବାକୁ ପଡ଼ିବ ମୋତେ କୁହ ନାହିଁ, ଯାହା ତମେ ଚାହୁଁଛ ଦେବ, ନଦେଲେ ବି ତାହାକୁ ଆମେ ସ୍ୱୀକାର କରୁଛୁ। ହେଲେ ମିଳନ ମଣ୍ଡପର ଯିଏ ପରିଚାଳକ ଏଇ କଥା କହିଲା ପରେ ଆର୍ଥିକ ଦୃଷ୍ଟିରୁ ବି ଆମକୁ ଗୋଟେ ବହୁତ ସହଯୋଗ ମିଳିଲା, ଆଉ ଆମର ଯେଉଁ ପରମ୍ପରା ଏଇ କାର୍ଯ୍ୟକ୍ରମ ପାଇଁ ଚାଷୀମାନଙ୍କଠୁ ସାଧାରଣ ଲୋକମାନଙ୍କଠୁ ସହଯୋଗ ଦେଇ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏବଂ ଏଇ କାର୍ଯ୍ୟକ୍ରମର ଆୟୋଜନ ଗୋଟେ ଇଭେଣ୍ଟ ହିସାବରେ ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ସାହ ଦେଇଛି, ଏବଂ ଆଗାମୀ ଦିନରେ ଆମର ଏଇ କୃଷକ ଆନ୍ଦୋଳନକୁ ଆଗେଇ ନେବାରେ ଏଇ କାର୍ଯ୍ୟକ୍ରମର ସଫଳତା ଆମକୁ ନିଶ୍ଚୟ ମନୋବଳ ଯୋଗାଇବ। ଏହି ଆଶା ବିଶ୍ୱାସ ସହିତ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ମୁଁ ସମାପନ ହେବାର ଘୋଷଣା କରୁଛି, ଏବଂ ଆପଣ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ମୋତେ ଅନୁରୋଧ କରିଥିଲେ ଯେ ବିଚାରକ ମଣ୍ଡଳୀର ସଦସ୍ୟମାନଙ୍କର ବି ସେମାନେ କିଛି ବାଇଟ୍ ନେବା ପାଇଁ ଚାହିଁବେ, ହେଲେ ସେମାନଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ସେମାନେ ଏଇ ମଞ୍ଚରୁ ହିଁ ତାଙ୍କ ବାଇଟ୍ ନେଇଯାଆନ୍ତୁ, ସେଟା ସୁବିଧା ବୋଧେ ହେବ। ଆଉ ବର୍ତ୍ତମାନ ଆମର ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଉଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ କିଷାନ।